यस्य कृपा सिन्धुभ्यैव च पतितानं पावनेभ्यो वैष्णवेभ्यो नमो नमः। नमो महाबुदान्याय कृष्ण प्रेमा प्रदायते कृष्णाय कृष्ण चैतन्य नाम्ने गौरत्वसे नमः। श्री कृष्ण चैतन्य प्रभो नित्यानंद श्री अद्वैत गदाधर शिवासादि गौर भक्त वृंद। हरे कृष्ण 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 हरे हरे, हरे राम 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 हरे हरे। ओम नमो भगवते वासुदेवाय, ओम नमो भगवते वासुदेवाय, ओम नमो भगवते वासुदेवाय। सर्वप्रथम मन परमाराध्य गुरुदेव श्रेष्ठ मत गौर गोविंद स्वामी श्रील गुरुदेव अभय चरण कमल प्रणति निवेदन करी कृपा भिक्षा कर समर्पित हो परम पूज्य श्री श्रीमद राधा गोविंद दास गोस्वामी महाराज के चरण कमल प्रणति निवेदन करी कृपा भिक्षा कर समर्पित हो संस्थार संस्थापक आचार्य कृष्ण कृपा श्रीमूर्ति श्री श्रीमद अभय चरण अरविंद भक्ति वेदांत स्वामी श्रील प्रभुपाजी महाराज के चरण कमल प्रणति निवेदन पूर्वक कृपा भिक्षा पूर्वक समर्पित हो समस्त साधु गुरु वैष्णव आचार्य चरण कमल प्रणति निवेदन करी कृपा भिक्षा कर उपस्थित श्रोता वैष्णव मान प्रणति निवेदन पूर्वक प्रभु श्री श्री गौर नित्यानंद महत् कृपार मान श्रीमद भागवतम जहा आम कथा आकार श्रवण करुच्छे सात दिन धरी गोटे प्रसंग को जहाँ महाराज अवदान से समुद्र मंथन प्रसंग मान श्रवण करुच्छे कि भगवान भक्तर पक्षपाती भक्त को सब शिखे प्रातः काल शुणुले जमी समुद्र को मंथन करा जाउतला देवता असुर मान मिसिक मंथन करुथिले ए संसार आम को बंचिया को हेले जे कोनसी कर्म भी गुण हिसाब से देवगुण संपन्न व्यक्ति मान लोक माने रहिबे गुण हिसाब से आसुरिक संपन्न गुण माने भक्त माने भी रहिबे लोक ए गुण र क्रिया गुण हिसाब से जणको देवता को आउछ गुण हिसाब से जणको असुर को आउछ किंतु समस्ती को लेकिन भगवान संसार को चलैछन्ति प्रमुख सृष्टि भि ये देवता मनुष्य गंधर्व जक्ष राक्षस पशु पक्षी समस्ते गोटे बण भितर देखते कत प्रकार जीव रही सर्प भी सही रोचे मूषा भी सही रोचे कौन कह श्रृगा भी सही रोचे व्याघ्र भी सही रोचे भगवान प्रभु सृष्टि विचित्र केशव तया जगत विचित्र केशवं जगत हूँ बड़ा विचित्र ता भीतर आम रही आम देवता हवा दरकार प्रभुपाजी महाराज तत्पर्य देखुले प्रभुपाद बारंबार गोटे कथा बार बार दोहरुं के देवता ये व्यक्ति विशेष नि देवता केवल गोटे डेमिगड्स मान डेमिगड्स प्रभुपाद देवता डेफिनेशन दौरान जो मान संपूर्ण भगवान पर विश्वास है जो मान भगवान को फॉलो कर वन हिज फॉलोइंग लॉर्ड इज डेमिगड देवता मान जो विजय हम केवल भगवान को आम व्यक्तिगतर व्यक्तिगत विचार भल नुहे व्यक्तिगत के लाइकिंग अच्छे डिसलाइकिंग अच्छे क्यों जगह भल लगे ना क्यों प्रसाद भल लगे ना कि कार कथा भल लगे ना लाइकिंग डिसलाइकिंग ये जगत प्रत्येक व्यक्तिर स्वभाव अलग तार बचार शैली अलग तार जन्मगत संस्कार अलग आम परिवर्तन करें विमोशन संस्कार रही है कि मानुले भगवान को ना आम भगवान को मानवा द्वारा आम संस्कार जो परिवर्तन आसे केवल यद्वारा संभव दीक्षा सहित कि संपर्क ना जन दीक्षित हो अदीक्षित हो संपर्क ना दीक्षार विशेषत्व हूँ ये संप्रदाय सांप्रदायिक दीक्षार विशेषत्व हूँ नमा महे देव बर बरम बरण्य
ଆଜିଠାରୁ ମୁଁ ସଂକଳ୍ପ ନେଲି ଭଗବାନଙ୍କର କଥାକୁ ମୁଁ ମାନିବି, କାରଣ ସଂସାରର ମୋର ବିଚାରଧାରାକୁ ନେଇକି ମୁଁ ବଞ୍ଚି ବଞ୍ଚି ଆଜି ବହୁତ କଷ୍ଟ ପାଇଛି, ମୁଁ ଭଗବାନଙ୍କର ବାଣୀକି ମାନିବି। ଗୁରୁ ଆଉ କିଛି କରନ୍ତିନି, ଗୁରୁଙ୍କର କେବଳ ଏତିକି ଗୋଟିଏ ଅବଦାନ, ସେ କେବଳ ଶିଷ୍ୟକୁ ଭଗବାନଙ୍କର କଥାଟିକି କହିଦିଅନ୍ତି। ଗୁରୁଦେବ କୁହନ୍ତି, ଗୁରୁ କୌଣସି ବାହ୍ୟ ଧନରେ ଧନୀ ନୁହନ୍ତି, ତାଙ୍କ ପାଖରେ ଗୋଟିଏ ଧନ ଅଛି, ସେ କୃଷ୍ଣ ଯାହା କହିଛନ୍ତି ସେ ତାକୁ ଯେଉଁ ବିଶ୍ୱାସ କରି ତାଙ୍କ ହୃଦୟରେ ଯେଉଁ ରଖିଛନ୍ତି ସେ ଧନଟାକୁ ସେ ଶିଷ୍ୟକୁ ଦିଅନ୍ତି, ବାପା ଏଥିରେ ତୋର କଲ୍ୟାଣ। ଏଇଟା ହିଁ କୃପା, ଗୁରୁଙ୍କର କୃପା ହେଉଛି ଗୁରୁ ସେବାରେ ନିଯୁକ୍ତି କରିବେ ଆଉ ଗୁରୁଦେବ ଉପଦେଶ ଦେବେ, ସେମାନେ ହେଲେ ଦେବତା। ଯେଉଁମାନେ ଫଲୋ କରନ୍ତି, ପ୍ରଭୁପାଦ ବାରମ୍ବାର କହୁଛନ୍ତି, ସେମାନେ ହେଉଛନ୍ତି ଡେମିଗଡ୍। ଦେବତାମାନଙ୍କୁ କେବଳ ଅନୁସରଣ କରିବାକୁ ପଡ଼େ, ଆଉ କାର୍ଯ୍ୟ ସବୁ ଭଗବାନ କରାଇ ଦିଅନ୍ତି। ଦେବଗୁଣ ସମ୍ପନ୍ନ ବ୍ୟକ୍ତିକୁ ଆପଣ ଦେଖନ୍ତୁ, ଏତେ ବଡ଼ ସୋସାଇଟି ଚାଲିଛି, ଆଜି ପ୍ରଭୁପାଦ ଏକୁଟିଆ ଥିଲେ, ବିଦେଶ ଯାଇଥିଲେ, କେଉଁଠି କେଉଁଠି ଭଗବାନ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କଲେ, ରିପୋର୍ଟର ଆମର କ'ଣ କହୁଛନ୍ତି, ଏଡିଟର, ପେଣ୍ଟିଂ କରିବା ଲୋକ, ସମସ୍ତଙ୍କୁ, କାରଣ ସେ ଚାହୁଁଛନ୍ତି ମୁଁ ଗୁରୁଙ୍କର ଆଦେଶ ପାଳନ କରିବି। ଆମର ଜୀବନଟା ଆମେ ବହୁତ କମ୍ ସମସ୍ୟା ରହିଛେ, ଆପଣ ପରିବାର ବହୁତ ଛୋଟ, କିନ୍ତୁ ଆମର ଗୋଟିଏ ଜିନିଷ ପାଇଁ ଜୀବନରେ ଭୁଲ ହେଇଯାଉଛି, ଆମ ବିଚାରଟାକୁ ଆମେ ଛାଡ଼ୁନି, ଆମେ ଗୁରୁ ଭଗବାନଙ୍କର କଥା କାହିଁ ଶାସ୍ତ୍ରକୁ ଶ୍ରବଣ କରାଯାଏ, କାହିଁ ଗୁରୁଙ୍କ କଥା ଶୁଣାଯାଏ, କେମିତି ମୋର ପ୍ରଭୁଙ୍କ କଥାରେ ମୁଁ ଚାଲିବି। ଜଣେ ଚାଲିପାରୁନି ତା ପାଇଁ ଦୁଃଖ କରିବା ଦରକାର, ପ୍ରଭୁ ମୁଁ ଆପଣଙ୍କ କଥା ଚାଲିପାରୁନି, ମୁଁ ଆପଣଙ୍କ କଥା। ଆମେ ଲୋକମାନେ ଆମର ଏଠି ନାହିଁ ବେଶୀ, ଆମର ସାଉଥ୍ ଇଣ୍ଡିଆରେ ବେଶୀ ଭେଦ ଅଛି ନା କ'ଣ, କାନ ଧରି ଯେଉଁ ଚାପୁଡ଼ ମାରନ୍ତି, ନର୍ଥ ଇଣ୍ଡିଆ ସାଉଥ୍ ଇଣ୍ଡିଆରେ ଦେଖି କାନ ଧରି ଠାକୁରଙ୍କର ଚାପୁଡ଼ ମାରିବେ, ବେଶୀ ଶିବଙ୍କ ଆଗରେ ହେ କ'ଣ କି ଆଣି ଶିବଙ୍କ ପାଖରେ ସେ ମାଗିଥାନ୍ତି କି କ'ଣ ଶିବ ଦେଇନାହାନ୍ତି କି ତାଙ୍କର ଭୁଲ ଅଛି, ସେ କାନ ଧରି କାଳେ ଚାପୁଡ଼ ମାରିଦେବେ, ମାନେ ସେ ଜାଣୁଛନ୍ତି ମୁଁ ଭୁଲ କରୁଛି, ଭଗବାନ ଆଗରେ ମାନୁଛନ୍ତି, କିନ୍ତୁ ଆମେ ଭକ୍ତ ହେଇଗଲା ପରେ ଆମେ କେବେ ବି ଏଇଟା ଭଗବାନଙ୍କୁ କହିପାରୁନି। ଆଉ ଆମ ଭକ୍ତ ଜୀବନରେ ବହୁତ ଏ ମୋର ଅନୁଭବ ମୁଁ ଆପଣଙ୍କୁ କହୁଛି, ଆପଣ ଭାବିବେ ମୁଁ ଆପଣମାନଙ୍କୁ କହୁଛି, ଏ ଜୀବନଟା ଏମିତିକା ଜୀବନ ନା, ଆମେ ବହୁତ କାର୍ଯ୍ୟ ବ୍ୟସ୍ତ ରହୁଛେ, ସବୁ ସେବା କରୁଛେ, କିନ୍ତୁ ଗୋଟେ ଜିନିଷ, ଭଗବାନ ମୁଁ ଆପଣଙ୍କ କଥା ମାନିପାରୁନି, ଗୁରୁଦେବ ମୁଁ ଆପଣଙ୍କ କଥା ମାନିପାରୁନି, ସେଥିପାଇଁ ମୋ ମନରେ ଦୁଃଖ ହେଉନି, ମୁଁ ଯେଉଁ କାର୍ଯ୍ୟଟା କରିପାରୁନି ତା ପାଇଁ ମୋତେ ମନରେ ଦୁଃଖ ହେଉନି, ଆପଣ ମୋତେ ଦୟା କରନ୍ତୁ, ଏଥିପାଇଁ ବି ଆମର ଜୀବନର ସମୟ ନାହିଁ। ଦେବତା ଏଇମାନେ ହିଁ ଦେବତା, ଯେଉଁମାନେ ଭଗବାନଙ୍କର କଥା ହିସାବରେ ଚାଲନ୍ତି, ଭଗବାନ କହିଦେଲେ ନା ତୁମେ ଯିବ, କେତେ ବଡ଼ କାର୍ଯ୍ୟ ଜାଣୁଛନ୍ତି ଦେବ, ଅସୁରମାନଙ୍କ ସାଙ୍ଗରେ ସନ୍ଧି କରିବା ସମ୍ଭବ, ଯେଉଁମାନଙ୍କର କ'ଣ କହନ୍ତି କୁଳ ବୈରୀ ନା, ଅହି ନକୁଳ, ଓଡ଼ିଆରେ ନାହିଁ ଗୋଟେ ଅହି ନକୁଳ ସମ୍ପର୍କ, ଆମର ଗାଉଁଲି ମା ମାନେ କହୁଥିଲେ, ଏଇ ତା କଥା କୁହନି, ତାର ଅହି ନକୁଳ ସମ୍ପର୍କ, ନକୁଳ କିଏ, ନେଉଳ ଆଉ ସର୍ପ, ସେଥିପାଇଁ ଯେଉଁମାନେ ବିଲବାଡ଼ିରେ ରୁହନ୍ତି ସେମାନେ ନେଉଳ ରଖନ୍ତି, ଆଉ ନେଉଳକୁ ଅଫିମ ଖାଇବାକୁ ଦିଅନ୍ତି, ନେଉଳକୁ ଅଫିମ ଖାଇବାକୁ ଦେଲେ ସେ ଏମିତି ନିଶାଖର ହେଇଯିବ, ସେ ମାଲିକ ପାଖରେ ରହିବ, ଆଉ ଯେକୌଣସି ସର୍ପ ଆସିବ ତ ଖାଇବ, ଅହିନକୁଳ ସମ୍ପର୍କ ସେଥିପାଇଁ କୁହାଯାଏ, କିନ୍ତୁ ଭଗବାନ କହୁଛନ୍ତି ନା ମୋତେ ମାନିବାକୁ ପଡ଼ିବ, ଯିବେ ବର୍ତ୍ତମାନ ବଳିଙ୍କ ସ୍ୱଭାବ, ଆଉ ଭଗବାନ ଗୋଟିଏ ଗୋଟିଏ କରି ବୁଝେଇ ଦେଉଛନ୍ତି, ସମୁଦ୍ରକୁ ଯିବ, କ୍ଷୀରସାଗର ତଟକୁ ଯିବ, ମନ୍ଦରକୁ ଆଣିବ, ମନ୍ଦରକୁ ନେତ୍ର କୃତ୍ୱା ତ ମନ୍ଦର, ମୁଁ ଯେଉଁ କହୁଥିଲି ମହାପ୍ରଭୁଙ୍କ କଥା ଟିକେ ଭଲ ପାଏ ତ ସେ ନେଇ କହିଦେଲି, କେହି କହିପାରିବେ ମନ୍ଦର ସ୍ୱର୍ଗରେ ସମୁଦ୍ର ମନ୍ଥନ ହେଉଥିଲା ନା, ସେ କ'ଣ ଭୁଲ କରି ନେଇଥିଲେ ମନ୍ଦର, ବିଭିନ୍ନ କଳ୍ପରେ ବିଭିନ୍ନ ଲୀଳା ହେଇଛନ୍ତି, ମହାପ୍ରଭୁ ଯେତେବେଳେ ଯାଇଛନ୍ତି ମନ୍ଦରକୁ ସେଠି ମଧୁସୂଦନ ଅଛନ୍ତି, ମନ୍ଦର ଉପରେ ବିଷ୍ଣୁଙ୍କର ପାଦଚିହ୍ନ ଅଛି, କେଉଁ କଳ୍ପରେ ହେଇଥିବ ମୁଁ କେମିତି କହିପାରିବି, କିନ୍ତୁ ମୁଁ ମହାପ୍ରଭୁଙ୍କ କଥା ଯେଉଁଠି ଲିଙ୍କ ଅଛି ସେଇଟାକୁ କହିବାକୁ ପଡ଼ିବ ମୋତେ, କିନ୍ତୁ ମେରୁ ମନ୍ଦର ଯେଉଁ ଅଛନ୍ତି ତାର କେତେ କେତେ ଯୋଜନା 10 ଲକ୍ଷ କେତେ କେତେ 88 ହଜାର ଆମର ଯେଉଁ ମନ୍ଦିର ଆସୁଛନ୍ତି କେତେ ସିଏ ଦେଖୁଥିଲି ତ ଏବେ ପଞ୍ଚମ ସ୍କନ୍ଦରେ ସବୁ ବ୍ୟାଖ୍ୟା କରା 4ଟା ଯାକ ଯେଉଁ ଅଛନ୍ତି ହଁ ଅନ୍ ଦି ଫୋର୍ ସାଇଡ୍ ଅଫ୍ ଦି ଗ୍ରେଟ୍ ମାଉଣ୍ଟେନ୍ ନୋନ୍ ଆଜ୍ ସୁମେରୁ ଆର୍ ଫୋର୍ ମାଉଣ୍ଟେନ୍ ସୁମେରୁ ପର୍ବତରେ 4ଟା ପର୍ବତ ଲାଗିକି ରହିଛନ୍ତି କିଏ କିଏ ମନ୍ଦର ମେରୁ ମନ୍ଦର ସୁପ୍ରଭା ସୁପ୍ରସ୍ୱ ଏବଂ କୁମୁଦ ହ୍ୱିଚ୍ ଆର୍ ଲାଇକ୍ ଦି ବେଲ୍ଟସ୍ ଗୋଟେ ବେଲ୍ଟ ଭଳିଆ ରହିଛନ୍ତି ମେରୁ ମନ୍ଦର ଦି ଲେଂଥ ଆଣ୍ଡ ହାଇଟ୍ ଅଫ୍ ଦିସ୍ ମାଉଣ୍ଟେନ୍ସ ଆର୍ କାଲକୁଲେଟ୍ ଟୁ ବି 10,000 ଯୋଜନ 80,000 ମାଇଲ୍ 10,000 ଯୋଜନ 80,000 ମାଇଲ୍ ତାହେଲେ 80 ଗୋଟେ ମାଇଲ୍ ହେଉଛି କେତେ 3 କିଲୋମିଟର 80 ରେ 3 ଗୁଣନ୍ତୁ 200
210,000 କେତେ ବେଶୀ ହଉ ଦେ 80,000 ନା ହଁ ସେତିକି କିଲୋମିଟର ଜଣେ ପ୍ରଶ୍ନ କରିବେ ଏଠି କେମିତି ଏଇ ମନ୍ଦିର ହେଇଥିବ ମୁଁ କହିପାରିବିନି ଯେହେତୁ ଚୈତନ୍ୟ ଭାଗବତରେ ଅଛନ୍ତି ଭକ୍ତମାନେ ପରମ୍ପରାରେ କୁହନ୍ତି ଏଇ ମନ୍ଦିର କିନ୍ତୁ ମେରୁ ମନ୍ଦିର ସ୍ୱର୍ଗରେ ଅଛନ୍ତି ଆଉ ଦେବତାମାନେ ବିଶେଷ କରି ଅପ୍ସରାମାନେ ସେଠିକି ଯାଆନ୍ତି ସେ ମେରୁ ମନ୍ଦିରରେ ପଞ୍ଚମ ସ୍କନ୍ଦର ଭାଗବତ ବର୍ଣ୍ଣନା ହିସାବରେ ମେରୁ ମନ୍ଦିର ବହୁତ ସୁନ୍ଦର ପୁଷ୍ପ ହୁଏ ଏଠି ଆମେ ଗଛ ଗୋଟେ ଗଛ ଲଗାଉଛେ ପାଣି ଦେଉଛେ ସେଠି ଭଗବାନ ସୃଷ୍ଟି କରିଛନ୍ତି ନା ଦେବତାମାନଙ୍କର ଏତିକି ଲାଭ ଅଛି ଭଗବାନ ତା ପାଇଁ ସବୁ ବ୍ୟବସ୍ଥା କରିଦେଇଛନ୍ତି ସ୍ୱର୍ଗ ଲୋକ ଗଲେ ବି ଏତେ ପରିଶ୍ରମ କରିବାକୁ ପଡ଼ିବନି ବହୁତ କିଛି ଏ ଭୁଲ ଲୋକଟା ଗୋଟେ ଗୋଟେ କର୍ମାର୍ଜିତ ନା ଏଠି ସବୁ କର୍ମ କଲେ ହିଁ ମିଳିବ ଏଠି କର୍ମାର୍ଜିତ ହେଇ ଯେହେତୁ ଖଟିଲେ ତୁମକୁ ଖାଇବାକୁ ମିଳିବ ସବୁ କର୍ମାର୍ଜିତ କିନ୍ତୁ ଏଠି ଗୋଟିଏ ଲାଭ ହେଉଛି ଏଠି ଭକ୍ତି ବି ଅର୍ଜନ କରିପାରିବା କି ସ୍ୱର୍ଗରେ ଭକ୍ତି ଅର୍ଜନ କରିବା ବହୁତ କଷ୍ଟ ସ୍ୱର୍ଗରେ ସବୁ ବ୍ୟବସ୍ଥା ରହିଛି କେବଳ ଅମୃତ ପାନ କରନ୍ତି ଅପ୍ସରାମାନଙ୍କ ସହିତ ବୁଲନ୍ତି ସେଠୁ ଯେଉଁ ବିମାନ ଅଛନ୍ତି ସେଥିରେ କିଛି ଯେଉଁ କ'ଣ ସୋଲାର ସିଷ୍ଟମ୍ ଦରକାର ନାହିଁ କି କ'ଣ ତୁମେ କହୁଛ ଇଲେକ୍ଟ୍ରିକ୍ ସିଷ୍ଟମ୍ କି ପେଟ୍ରୋଲ ସିଷ୍ଟମ୍ ଦରକାର ନାହିଁ କେବଳ କହିବା ଆମେ ଏଠିକି ଯିବା ସେଠି ଚାଲିବେ ବହୁତ ଭୋଗରେ ରହିଛନ୍ତି କିଛି ମାନେ ନିନ୍ଦା କରନ୍ତି ଭୋଗେଇ ସୂର୍ଯ୍ୟ ପ୍ରସକ୍ତାନନ୍ତ ଅପହୃତ ଚିତ ସୁନ୍ଦରୀ ସୁନ୍ଦରୀ ଅପ୍ସରାମାନେ ସବୁବେଳେ ରହିଛନ୍ତି ସବୁବେଳେ ବିକ୍ଷେପ ଯଦିଓ ସେମାନେ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି ଦୋଷ ଅପ୍ସରାମାନଙ୍କର ନାହିଁ ଯଦି ଅପ୍ସରାମାନଙ୍କର ଦୋଷ ଅଛି ଦେଖ ଯେଉଁଠି ଦେବା ଉଚ୍ଚ ଥିବ ସେଠି ଅପ୍ସରା ବହୁ ସମୟରେ ଦେବା ଉଚ୍ଚ ଭିତରେ ଅପ୍ସରାମାନେ ବି ଅଛନ୍ତି ତା ଦେହରେ ଭଗବାନ ଯେତେବେଳେ ଆସନ୍ତି ଅପ୍ସରାମାନେ ନୃତ୍ୟ କରନ୍ତି କଲଗୀତ ମଙ୍ଗଲମ୍ ସବୁବେଳେ ସୁନ୍ଦର ଗୀତ କରୁଛନ୍ତି କିନ୍ତୁ କ'ଣ କରିବେ ଇଏ ତ ଶରୀର ଗୋଟେ ନା ଦେବଲୋକ ପର୍ଯ୍ୟନ୍ତ ପରସ୍ପର ଭିତରେ ବିରୁଦ୍ଧ ଆକର୍ଷଣ ରହିଛି ଗୋଟେ ପୁରୁଷର ନାରୀ ପ୍ରତି ଆକର୍ଷଣ ନାରୀର ଗୋଟେ ଶରୀର ଆକର୍ଷଣ ଏଟାକୁ ଲିଙ୍ଗ ଶରୀର କୁହାଯାଏ ଏଥିପାଇଁ ଆମକୁ ଏତେ କଷ୍ଟ ଭୋଗିବାକୁ ପଡ଼ୁଛି ଦେବଲୋକର ଏଇଟା କଷ୍ଟ ତେଣୁ ଏଇ ମେରୁ ଯେଉଁ ମନ୍ଦର ଅଛନ୍ତି ଭଗବାନ କହିଲେ ତୁମେ ମନ୍ଦରକୁ ଆଣିବ ଆଉ ତାଙ୍କୁ ନେତ୍ର କରିବ ରୁଜୁ କରିବ ଏ ସରି ବାସୁକୀକୁ ରୁଜୁ କରିବ ମନ୍ଦରକୁ ଆଣିବ ତାଙ୍କୁ ମନ୍ଥନ ଦଣ୍ଡ କରିବ କିନ୍ତୁ ଗୋଟିଏ କଥା ମୋ ପଢ଼ିଲା ବେଳେ ମୋ ମନକୁ ଆସିଲା ଦେଖନ୍ତୁ କୌଣସି ଦେବତା ଭଗବାନଙ୍କୁ ପଚାରୁନାହାନ୍ତି ଆଜ୍ଞା ଏଇଟା ବୁଡ଼ିଯିବନି କେଉଁଟା ଆଧାରଟା କେଉଁଟା ରହିବ ଯେମିତି ମନ୍ଥନ ଦଣ୍ଡଟାକୁ ବନ୍ଧାଯାଏ ଦେଖନ୍ତୁ କେହି ଦେବତା ପଚାରୁନାହାନ୍ତି ଏଇଠି ଗୋଟିଏ ଜିନିଷ ଦେଖିବେ ଦେବତାମାନଙ୍କର କେତେ ବିଶ୍ୱାସ ଭଗବାନଙ୍କ ଉପରେ କିଛି ପ୍ରଶ୍ନ କରୁନାହାନ୍ତି ଭଗବାନ କହିଲେ ମାୟା ସହ ତୁମେ ସମୁଦ୍ର ମନ୍ଥନ କରିପାରିବନି ମୁଁ ତୁମ ପାଖରେ ରହିବି ଆପଣ ଭାବୁଛନ୍ତି ଆମେ ଭଜନ କରିପାରିବା ନା ଭଜନ ଗୁରୁଦେବ ସେ ମନା କରନ୍ତି ଆମ ଗୁରୁଦେବଙ୍କ କଥାଟା ବୁଝିପାରନ୍ତିନି ସବୁ ଡିଭୋଟିମାନେ କି ବୁଝିପାରନ୍ତି ଆଜି ମଧ୍ୟ ବି ଡାଇଜେଷ୍ଟ କରିପାରୁନାହାନ୍ତି କ'ଣ କିଛି ଗୁରୁମାନେ ଏମିତି କ'ଣ କହୁଛନ୍ତି ଆରେ ଗୁରୁଦେବ ଯାହା କହୁଛନ୍ତି ସେଟା ତୁମେ ଜାଣିପାରିବନି କାହିଁକି ଏଇଟା ସେଇ ସ୍ଥିତିର କଥାଟା ଭଜନଟା ଗୋଟେ ଅପ୍ରାକୃତ ଜିନିଷ ଏ ଜଗତର ପ୍ରଭୁପାଦ ଲାଗିଲେ କ'ଣ ଭକ୍ତ ଭକ୍ତି ଭଗବାନ ଏ ଜଗତର ନୁହନ୍ତି ଏଇଟା ମାୟା ଜଗତଟା ସେଠି ସବୁ ଆସନ୍ତି ନା ଡିସେଣ୍ଟ ହୁଅନ୍ତି ନା ଆମେ କ'ଣ ଏମିତି ଝାଡ଼ୁ ମାରୁ ମାରୁ ଯଦି ମାଲିକ ଗୋଟେ ଝାଡ଼ୁ ମାରି ମାରିବାର ଲୋକ ସେ ତ କୋଟିପତି ହେଇଗଲା କାହା ଦୟାରେ କୋଟିପତି ହେବ ଝାଡ଼ୁ ମାରିକି ସେ କୋଟିପତି ହେଇପାରିବ କୋଟିପତି ଦୟାରୁ କୋଟିପତି ହେବ ଆମର ସାଧନ ଭୋଜନ ରହିବ କିନ୍ତୁ ଆମ ସାଧନ ଭୋଜନର ବଳ ନାହିଁ ବଳ ହେଉଛି ଭଗବାନଙ୍କର ଗୁରୁ ଗୁରୁଙ୍କର କୃପାର ବଳ ସେଥିପାଇଁ ଗୁରୁ ଦେଖନ୍ତୁ କ'ଣ ଭୋଜନଟା କରିବ ତୁମର ସବୁ ମାୟା ଗୁଡ଼ାକ ତୁମେ କ'ଣ ପ୍ରଚାର କରିବ ଗୁରୁଦେବ କେବେ ଆମକୁ କୁହନ୍ତି ତୁମେ ପ୍ରଚାର କରିବ ତୁମ ମୁଣ୍ଡ ଭିତରେ ମାୟା ଗୁଡ଼ାକ ରହିଥିବ କ'ଣ ପ୍ରଚାର କରିବ କାହିଁକିନା ଆମେ ଭୁଲିଯିବା ପ୍ରଚାର କରିବା ମନା କରୁନାହାନ୍ତି ଏ ସମୟ ମହାରାଜ ପଠାନ୍ତି କିଛି କୁହନ୍ତୁ ଭୁଲନି ଗୁରୁକୃଷ୍ଣଙ୍କୁ ବଳଟା ରହିବନି ବଳ ନ ରହିଲେ ଆମେ ଦୁର୍ବଳ ହେଇଯିବା ଶ୍ରୀକୃଷ୍ଣ ସେ କାମ ନଥିଲେ ଶ୍ରୀକୃଷ୍ଣ ଭଜିତେ ନାହିଁ ଚାହେ ମତି ବିଷୟ ଭୋଗତେ ପ୍ରବଳ ଆସକ୍ତି ବିଷୟର ଆଶା ନାହିଁ ଛାଡ଼େ ମନ ବିଷୟ ଏତେ ସଦା ଧା ଏ ଶରୀର ଗୋଟେ ବହୁତ ବଡ଼ ବାଧକ ଶରୀର ବିଦ୍ୟା ଯାହା ଗୋସ୍ୱାମୀମାନେ ଯେଉଁ ଶିକ୍ଷା ଦେଇଛନ୍ତି ନା ମୁଣ୍ଡ ବେଳେବେଳେ ମତଲବ ଚିନ୍ତା କର ମୁଣ୍ଡ ବାଡ଼େଇ ଦେବାକୁ ଇଚ୍ଛା ହେବ କ'ଣ ସେ ଆମ ପାଇଁ ଦେଇଦେଇଛନ୍ତି ଗୋଟେ ପ୍ରସାଦ ପାଇଲା ବେଳକୁ ଆମକୁ କହିଦେଉଛନ୍ତି ତୁମେ କିଏ ଚିନ୍ତା କର ଭଗବାନଙ୍କୁ ପ୍ରସାଦ ଖାଉଛ ତୁମେ କିଏ ଚିନ୍ତା କର ଶରୀର ଅବିଦ୍ୟା ଯା ଶରୀର ଅବିଦ୍ୟା କେତେବେଳେ ପଳେଇ ଆସିବ ମୟା ଆଶା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ ସମୁଦ୍ର ମନ୍ଥନ ଯେଭଳି ଆମେ କର୍ମ କରୁଛେ ନା ଗୋଟେ ମନ୍ଥନ ଭଳି ସାଧାରଣ ଗୋଟେ ମନ୍ଥନ ଭଳି ଗୁରୁଙ୍କର ଉପଦେଶକୁ ମନରେ ମନ ଭିତରେ ମନ୍ଥନ କରିବ ଚକ୍ରପାତ କହିଲେ ଗୋଟେ ମନ୍ଥନ ଚାଲିଛି ଆମେ ୟା ଭିତରେ ଅମୃତ ବାହାରିବ କିନ୍ତୁ ଭଗବାନ ରହିଲା ହଉ ଆମେ କହୁଛେ ନା ମୁଁ ଏଇଟା ନାଇଁ ନାଇଁ ମନ ଇନ୍ଦ୍ରିୟ ମୁଁ ବାରମ୍ବାର ଆଗରୁ କହିଛି ପୁଣି ବି ଆପଣମାନଙ୍କୁ ବୁଝେଇ ଦେଉଛି ମୁଁ କ'ଣ ବୁଝେଇବି ଭଗବାନଙ୍କର କଥାଗୁଡ଼ା ମୋତେ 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 ଜୀବନ ଭଳିଆ ଲାଗେ ଏଠି ସବୁ କଲାପରେ ବି ଏଇ ଇନ୍ଦ୍ରିୟ ଗୁଡ଼ିକର ଏମିତି ସ୍ୱଭାବ ଅଛି ନା ଏମାନଙ୍କୁ କ'ଣ କୁହାଯାଏ ଭଗବାନଙ୍କର ଗୋଟେ ନାମ ହେଉଛି ଅଧୁକ୍ଷ୍ୟ ସବୁବେଳେ ଭଗବାନ ଇନ୍ଦ୍ରିୟ ମାନେ ଭଗବାନଙ୍କର
ରୂପ ଗୁଣ ଲୀଳା ରସ ଆସ୍ୱାଦନ କରିବାର ତଳେ ରହିଯିବେ, କେବେ ଭଗବାନଙ୍କୁ ଆସ୍ୱାଦନ କରିପାରିବେ ନାହିଁ। ଆପଣ ଦେଖୁନାହାନ୍ତି ଗୋଟେ ଜଡ଼ ଜିନିଷଟା ମୋବାଇଲଟା ଯେତେ ସମୟ ଘଣ୍ଟେ ଦେଖିପାରୁଛନ୍ତି, ଜଗନ୍ନାଥ ମୁଁ କହିବି ଜଗନ୍ନାଥ ସେତିକି ସମୟ ନା, ସେ ଅନ୍ୟ ଅନ୍ୟ ସ୍କ୍ରିନ୍ ଆଡ଼କୁ ପଳାଇବ, ଫୁଲା ଆଡ଼କୁ ପଳାଇବ, ଏମିତି ସେମିତି କେବେ ବି ତୁମେ ଅନେଇପାରିବନି କଣ୍ଟିନ୍ୟୁଅସ୍। ଚିନ୍ମୟ ଜିନିଷକୁ କେବେ ଆମେ ଦେଖିପାରିବାନି, କାରଣ ଏସବୁ ଏଇ ଶରୀର ଅବିଦ୍ୟା ଯା। ସେଥିପାଇଁ ଆମକୁ କେତେ ତିଳକ ନିଅ, ମାଳ ପିନ୍ଧ, ପ୍ରସାଦ ପାଅ, କୃଷ୍ଣଙ୍କ ନାମ କର, ସବୁବେଳେ କୃଷ୍ଣଙ୍କୁ ସ୍ମରଣ କର, ଏତିକି କଲା ପରେ ପୁଣି କନଷ୍ଟାଣ୍ଟ ଟଚ୍ରେ ରହିଲା ପରେ ସେ ଯେଉଁ ଭଗବାନଙ୍କ ଯେଉଁ ଶକ୍ତି ଅଛି ସେ ଶକ୍ତିରେ, ଯେମିତି ଅଗ୍ନି ଭିତରେ ଲୁହାଟା ରହିଲା ପରେ ଅଗ୍ନିଶକ୍ତିଟାକୁ ପ୍ରାପ୍ତ ହେଉଛି, ତାକୁ ତାଦାତ୍ମିକା କୁହାଯାଏ। ଆମେ ସବୁବେଳେ ଏମିତି ଲାଗି ଲାଗି ପ୍ରାର୍ଥନା କରି କରି ଏ ଭଗବାନଙ୍କର ଚିତ୍ ଶକ୍ତିଟା ଆମର ଇନ୍ଦ୍ରିୟ ଉପରେ ଆସିବ, ଏଇଟାକୁ କୃପା କୁହାଯାଏ। ସେଇଟା ଡିସେଣ୍ଡ ହେଇଯିବ, ତାକୁ ଡିସେଣ୍ଡିଂ ପ୍ରୋସେସ୍ କୁହାଯାଏ। ସେ ଆସିଗଲା ମାନେ ଆପଣଙ୍କ ପ୍ରୟାସ କରିବାକୁ ପଡ଼ିବନି। ଯେମିତି ଦେଖନ୍ତୁ ଗୋଟେ ଛୋଟ ପିଲାଟା, ସେ ଛୋଟ ପିଲାଟା କାମ କ'ଣ ଜାଣିନି, ଯେତେବେଳେ ବସେ ହେଉଛି ସେ ଲଷ୍ଟଟା ସେ ଡିସେଣ୍ଡ କରିବ ତା ବଡ଼ିରେ, ଏ ଛୁଆଟା ଆଉ କଥା ମାନୁନି, ଆରେ ସେଟା ତାର କ'ଣ, ସିଏ କ'ଣ କରିବ, ତାର ସରଧର୍ମ ହିସାବରେ ସେଇଟା ଡିସେଣ୍ଡ ଆସିଗଲା। ସେଇଟା ଭକ୍ତିଟା ସେ ଜଗତରେ। ଆମେ ସେଥିପାଇଁ ଗୁରୁ ପରମ୍ପରା ଆଚାର୍ଯ୍ୟଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛୁ, ମୁଁ ସବୁ କରୁଛି, କିନ୍ତୁ ମୟା ସହ ଭଗବାନ ବାରମ୍ବାର କହୁଛନ୍ତି ମୋ ସହିତ ତୁମେ ସମୁଦ୍ର ମନ୍ଥନ କରିବ, ମୋତେ ଭୁଲିବନି। ଭଜନର ଏଇଟା ହେଉଛି ପ୍ରାଣ, ଏଇଟା ଦେବଗୁଣଟା। ଆଉ ଜୁୟମ୍ ତଦନୁ ମୁଦଧ୍ୱମ୍, ଚବିଶ ଶ୍ଳୋକ, ଯଦି ଇଚ୍ଛନ୍ତ୍ୟସୁରାସୁରା ନ ସମ୍ବରେଣ ସିଦ୍ଧ୍ୟନ୍ତି ସର୍ବାର୍ଥା ସାନ୍ତ୍ୟ ୟଥା। ଦେଖ ଭଗବାନ ବୁଝି ବୁଝି କହୁଛନ୍ତି, କ୍ରୋଧ କଲେ ସବୁ ଜିନିଷ ହେବନି, କାରଣ ତୁମର ସ୍ୱାର୍ଥ ସାଧନ କରିବାର ଅଛି। ୟା ଅର୍ଥ ଆପଣ ବୁଝିବେନି। ମହାରାଜ ଗୋଟେ ସୁନ୍ଦର କଥା କହୁଥିଲେ ମୋତେ, ମୁଁ ତ ଶୁଣିଥିଲି, ସେ ଶୁଣିଦେଲି ଯାଇକି ବସିକି ଆଉ ତ ସମୟ ହେବନି। ଭକ୍ତ ସମାଜରେ କେବେ ଚରିତ୍ର କହିନି, ଥରେ କହିଥିଲି, ବହୁତ ବର୍ଷ ତଳେ କହିଥିଲି ବାଲେଶ୍ୱର ସାଇଡ଼ରେ। କ'ଣ କେଉଁ କଥା କହୁଥିଲି, ମହାରାଜଙ୍କ ସେ ପଏଣ୍ଟ ବହୁତ ସୁନ୍ଦର ପଏଣ୍ଟ, ବୁଲିଗଲି ପୁଣି। ଜୟ ମୁଁ ତଦନ ମଦନ୍ତୁ ଯଦି ଇଚ୍ଛନ୍ତି ସୁରାସୁରଣ ସିଦ୍ଧାନ୍ତି ସର୍ବଥା ଶାନ୍ତ ଇଏ ଯଥା। ଦେଖିବା ପୁଣି ମନ ପକେଇଲି କେଉଁ କଥା କହୁଥିଲି, ଯାହା ସମାଧି ନୀତିରେ ହେଇପାରିବ। ହଁ, ଭଗବାନ ସମାନ କି ଏଇ ଯେଉଁ ସମୁଦ୍ର ମନ୍ଥନ ଲୀଳାରେ ଭଗବାନ ସମାନ ଥିଲେ ନା ବିଷମ ଥିଲେ କୁହନ୍ତୁ, ଆପଣମାନେ ସବୁ ଶୁଣିଛନ୍ତି କ'ଣ, ଆ କ'ଣ ଶ୍ୟାମା ନାଇଁ ଭଗବାନ ମହାର, କାରଣ ସେମାନେ ଭାଗବତ କ'ଣ ଭାଗବତ, ସେଥିପାଇଁ ଯେଉଁ ଯାହାର ଯେ ଭଗବାନଙ୍କ ପ୍ରତି ଯେମିତି ପ୍ରତି ଯିଏ ଭାଗବତ ଯେଉଁ ଦୃଷ୍ଟିରୁ ଦେଉଛନ୍ତି ଭାଗବତ ତାଙ୍କୁ ତାଙ୍କୁ ଉତ୍ପ୍ରେକ୍ଷା କୁହାଯାଏ, ଭାଗବତ ତାଙ୍କୁ ସେ କଥା କହିଦିଅନ୍ତି। ଭଗବାନ ପୁରା ନିରପେକ୍ଷ ଥିଲେ, ପୁରା ନିରପେକ୍ଷ, ଧନ୍ୱନ୍ତରୀ ଯେତେବେଳେ ଆସିଲେ ସେ ପର୍ଯ୍ୟନ୍ତ ଭଗବାନ ନିରପେକ୍ଷ ଅଛନ୍ତି। ଯେତେବେଳେ ଛଡ଼େଇ ନେଇକି ଚାଲିଗଲେ କିଏ, ସେଇଠୁ ଭଗବାନ ଗଲାରେ ଇଏ ବଦମାସ ଅଛନ୍ତି। ଯଦି ଭଗବାନଙ୍କର ଭକ୍ତ ବିଶ୍ୱରୂପ ଚାହୁଁଥିଲେ ଅସୁରମାନେ ବଞ୍ଚିକି ରୁହନ୍ତୁ, ଦେବତାମାନେ ବଳବାନ ହେଇକି ରୁହନ୍ତୁ, ଭଗବାନ କ'ଣ କେବେ ଚାହିଁବେ ଅସୁରମାନେ ପୁରା ବିନାଶ ହେଇଯାଆନ୍ତୁ ବୋଲି, ଭଗବାନଙ୍କୁ ଇଚ୍ଛା ନଥିଲା। ଭଗବାନ ଚାହିଁଥିଲେ ସେ ଯାହା ପ୍ଲେଟ୍ରେ ଲାଗିଥାନ୍ତା ସେ କଳସରେ ଟିକେ ଟିକେ ଦେଇଥାନ୍ତେ ଅସୁରକୁ। ଇଏ ଚତୁରାମୀ ଗଲେ ଭଗବାନଙ୍କ ହାତରୁ ଛଡ଼େଇ ନେଇ ଚାଲିଗଲେ, ଭଗବାନ କହିଲେ ନା ଏମାନେ ଦୁଷ୍ଟ ଆଉ ଏମାନଙ୍କୁ ବିଷମ, ସେଇଠୁ ଭଗବାନ ବିଷମ ହେଇଛନ୍ତି। ମହାରାଜଙ୍କର ଏ ପଏଣ୍ଟ ହଁ ଏ ଠିକ କଥା, ତା ପୂର୍ବରୁ ଭଗବାନ ପୁରା ସମାନ ଥିଲେ, କେହି ଭଗବାନଙ୍କୁ ଦୋଷ ଦେଇପାରିବେନି, କୌଣସି ଲାରେ ଭଗବାନ ଦୋଷ ଦେଇପାରିବେ। ଛଡ଼େଇ ନେଇ ଗଲେ ଭଗବାନ କହିଲେ ହଁ ଏବେ ଠିକ ଅଛି, ତୁମେ ମୋ ସାଙ୍ଗେ ଚିଟିଂ କଲ ନା, ମୁଁ ତ ତୁମକୁ ଦେଇଥାନ୍ତି କିଛି କିଛି, ତୁମେ ଏତେ ଖଟି ତୁମକୁ କିଛି ଦେଇନଥାନ୍ତି ନା, ତୁମେ ବଥା ମରିବା ପାଇଁ ବଥା ମରିବା ପାଇଁ କମ୍ ସେ କମ୍ ଟିକେ ଦେଇଥାନ୍ତ ଅମୃତ, ତୁ ତାକୁ ବି ନେଇଗଲେ ଛଡ଼େଇକି ମୋ ହାତରୁ, ଠିକ ଅଛି ତୁମକୁ ମୋହିବି। ସେତେବେଳେ ମୋହିବି ପଧାରିଲା, ସେଇଠୁ ଭଗବାନ ବିଷମ ହେଲେ। ଭାଗବତ ପଢ଼ିଲା ବେଳେ ସବୁବେଳେ ବହୁତ ସାବଧାନ ରହିବାକୁ ପଡ଼ିବ, ସାବଧାନ ଶୁଣିବେ ମହନ୍ତ ବଚନ, ଦନ୍ୟ ହେଇ ଲହିବେ ଏକ ନମେର ସ୍ମରଣ, କୃଷ୍ଣ ତବେ ଦେନ ତାର ହେନ ଶୁଦ୍ଧମତି, କୃଷ୍ଣ ତାଙ୍କୁ ସେତେବେଳେ ଯେଉଁ ଶୁଦ୍ଧମତି ଦେବେ କି ବଡ଼ ଜିନିଷ, ଆମେ ସବୁ ଜାଣୁଛେ ଶୁଣୁଛେ ବା ଭୁଲ କରିଦେବ ଅପରାଧ କରିଦେବ ଗୋଟେ ଜ୍ଞାନ ରହିବନି, ଗୋଟେ ବଡ଼ ସିରିୟସ୍ ଲାଇଫ୍ ନା, ଗୁଣର ପ୍ରକ୍ରିୟା ଗୁଡ଼ା ରହୁଛି ନା, ସେଥିପାଇଁ ସବୁବେଳେ ସାବଧାନ ହେଇକି ଶୁଣିବା, ଭଗବାନଙ୍କ ନାମ ଯେତେବେଳେ କରିବା ଦୈନ୍ୟ ହେଇ କରିବା। ପ୍ରଭୁ ଗୋଟେ ଅତି ହୀନ ଲୋକ ମୋତେ ଟିକେ ସାହାଯ୍ୟ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ପ୍ରାର୍ଥନା ସମୟ ନା, ଚାଣ୍ଟିଙ୍ଗଟା ଆମର ଗୋଟେ ପ୍ରାର୍ଥନା ସମୟ। ଜାଣିଛନ୍ତି କେଉଁ ସାର୍ କେଉଁ ପିଲାକୁ ବେଶୀ ମାଡ଼ ମାରନ୍ତି, ପାଠ ପଢ଼ିଲା ବେଳେ ଯେତିକି ଯେଉଁ ଛୁଆ ନା ପାଠ ନ ପଢ଼େ ତାକୁ ଯେତିକି ବାଡ଼ାଯାଏ ନା, ପ୍ରେୟାର ପିରିୟଡ଼ ଗୋଟେ ଥିଲା ଆମର,
ଆଜିକାଲି ମୋର ଜାଣିନି କେମିତି କ'ଣ ଅଛି, ପ୍ରେୟାର ପିରିୟଡ଼ରେ ଯେଉଁ ପିଲା ବଦମାସ ହେଲା ତା'ର ଅବସ୍ଥା ଘାଇଲ କରିଦେବେ, ପ୍ରାର୍ଥନା ସମୟରେ ଚଗଲା ହେବନି କେବେ। ଏଇଟା ଆମର ମହାମନ୍ତ୍ର ଷୋଳମାଳା ଜପ କରି ଗୋଟେ ପ୍ରାର୍ଥନା, ଆମ ଜୀବନରେ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଆମେ ଭଗବାନଙ୍କୁ, ଜୀବନଟା ଗୋଟେ ଦୁଇ ଦିନ ଚାରି ଦିନର ଖେଳ ଘର ନୁହେଁ। ମୁଁ ପିଲାମାନଙ୍କୁ ସବୁ ବୁଝାଏ କ'ଣ କରିବେ, ମୋତେ ମୋର ଗୋଟେ ସ୍ୱଭାବ ଏମିତି ହେଇଗଲା, ଲୋକମାନଙ୍କୁ ଦେଖିଲା ବେଳକୁ ଦୁଃଖ ଲାଗୁଛି। ତାଙ୍କୁ ବୁଝାଏ ଭାଇ ତୁମେ ବିବାହ ଠିକ୍ ଅଛି, ଆମେ ମନା କରୁନ, ଏଞ୍ଜୟମେଣ୍ଟ କେତେ ଦିନ କରିବ, ଆଉ କେତେ ଦିନ ଦାୟିତ୍ୱ ନେବ ଚିନ୍ତା କର। ଜୀବନ ଗୋଟେ ଦାୟିତ୍ୱର ଜିନିଷ, ଭୋଗର ଜିନିଷ ନାହିଁ। ଭୋଗ ବେଶୀ ଦିନ କେହି କରିନାହାନ୍ତି, ଦେବତାମାନେ ଭୋଗ କରିପାରୁନାହାନ୍ତି, ସେମାନେ ଫ୍ରଷ୍ଟ୍ରେଟେଡ଼୍ ହେଇଯାଉଛନ୍ତି। ଆମେ ମାନବ ଶରୀରରେ ରୋଜଗାର କରି କ'ଣ ଭୋଗ କରିବା, କି ଦାୟିତ୍ୱ ନେବା, ପୁତ୍ରର ଦାୟିତ୍ୱ, ସ୍ୱାମୀର ଦାୟିତ୍ୱ, ନିଜ ଜୀବନର ଦାୟିତ୍ୱ, ଏଇଟା ଭଗବାନଙ୍କ କୃପାରେ ହେବ। ଏଇଟା ପ୍ରାର୍ଥନା ନା, ମହାମନ୍ତ୍ରଟା ଆମର ପ୍ରାର୍ଥନା, ଏଇଟା ପ୍ରାର୍ଥନା ପିରିୟଡ଼, ସିକ୍ସଟ ରାଉଣ୍ଡ ଆମର ପ୍ରାର୍ଥନା ପିରିୟଡ଼, ସେଥିରେ ଡିଷ୍ଟର୍ବ କରନ୍ତୁ, ଏମିତି ବୁଲି ଚାଲିକି ଜପ କରି ଏକ୍ସଟ୍ରା ରାଉଣ୍ଡ ଆପଣ ଯେମିତି କରନ୍ତୁ। କିନ୍ତୁ ଯେତେବେଳେ ଷୋଳମାଳା ଜପ କରୁଛନ୍ତି, ବସିକି କରିବା ଦରକାର, ଗୋଟିଏ ସ୍ଥାନରେ କରିବା ଦରକାର, ଭେରି ଇମ୍ପୋର୍ଟାଣ୍ଟ। ସେଇଟା ଆମର ଭକ୍ତିର, କାଲି ଶୁଣୁଥିଲେ ନା, ଯାହା ହୃଦୟର କଥାଟା ଆମେ ଭଗବାନଙ୍କୁ ଜଣାଉଛୁ, ସେଇଟା ଗୋଟେ କମ୍ୟୁନିକେସନ୍ ପିରିୟଡ଼। ପ୍ରଭୁ ମୁଁ ଏମିତି ଗାଁ ଏତେ ବର୍ଷ ଭଲ ଭଜନ କଲେଣି, ମୋର ମତେ ଆପଣଙ୍କ ଲାଗୁନି, ଭଗବାନଙ୍କୁ ପ୍ରାର୍ଥନା କରିବା ନା, ମୋର କର୍ମଫଳ ବି ରହୁଛି। ଆଜ୍ଞା ଆମେ କିଛି ପାଇଁ ନ ମାଗିବା, ସ୍ୱର ପାଇଁ ତ ଟିକେ ମାଗନା, ସ୍ୱରଟା କ'ଣ ଅବସ୍ଥା ହେବ ବୃଦ୍ଧ ହୋଇଗଲେ। ଓଡ଼ିଆରେ ଗୋଟେ କଥା ଅଛି, ଆପଣ ଶୁଣିଛନ୍ତି, ପ୍ରଭୁ ମୋ ହାତ ଗୋଡ଼ ଚାଲିଲା ଭିତରେ ମୋତେ ନେଇଯାଅ। ଆମେ ତ ସେଥିପାଇଁ ତ ଭଗବାନ ଗୋଟେ ଡାକିବା ଦରକାର ନା, ଆମେ ଏମିତି କେୟାରଲେସ୍ ଚାଣ୍ଡି କଲେ ହେବନି, ତ ଭକ୍ତି ପାଇବା। ଆଉ ଭଗବାନ ସବୁବେଳେ ସାଙ୍ଗରେ ରହିବେ। ଆଉ ଦେଖ ତୁମେ ଦେବତାମାନେ ଯାହା ମାଗିବେ, ଅସୁରମାନେ ଯାହା ମାଗିବେ ତୁମେ ଦେଇଦେବ, ତୁ ସବୁ ଦେଇଦେବ। ଯଦି ଇଚ୍ଛନ୍ତି ସୁରା ଅସୁର, ହେ ସୁର ଅସୁରମାନେ ଯାହା ଚାହିଁବେ ତୁମେ ଦେଇଦେବ। ନ ସମ୍ଭରଣ ସିଦ୍ଧନ୍ତି ସର୍ବଦା ଶାନ୍ତୋଇ ଅଯଥା, ସବୁବେଳେ ଗୃହ ସଂସାର ଆପଣମାନେ କରିଛନ୍ତି ବା ଯିଏ ବି ସଂସାର ଭିତରେ ଗୋଟେ ଦାୟିତ୍ୱ ନେଇଛି, ମଠରେ ଆମେ ଦାୟିତ୍ୱ ନେଇଛେ, ବହୁତ ସମୟରେ ଆପଣଙ୍କୁ ସହିବାକୁ ପଡ଼ିବ, ଇଚ୍ଛା ନଥିଲେ ବି ସହିବାକୁ ପଡ଼େ। ନ ସହିଲେ ଆପଣ ପରିବାର ଚଳାଇପାରିବେନି, ନ ସହିଲେ ସାଧୁ ବି ହେଇପାରିବେ। ଜୀବନରେ ଯେଉଁମାନେ ଆଜି ସହିନାହାନ୍ତି ସେମାନେ ସେବା ବି ପାଇନାହାନ୍ତି। ଦେଖନ୍ତୁ ଆପଣ, ଆଉ ସେ ସହିବା ଶକ୍ତିଟା ହେବନି, ସହିବା ଶକ୍ତିଟା ଜୀବନର ନାହିଁ। ସହିବା ଶକ୍ତିଟା ହେଉଛି ଆମର ଗୁରୁଦେବ ଓଡ଼ିଆରେ ଓଡ଼ିଆ କଥା ଗୁଡ଼ାକ ଆଜିକାଲି ଟିକେ ଶୁଣ, ସେଥିପାଇଁ ମୁଁ ସବୁ କ୍ଲିପ୍ ବନାଏ, ନିଜେ ନିଜେ ବସିକି ବନାଏ। ଶୁଣ ଭାଇ, ଏଇଟା ତୁମ ଜୀବନ କାମରେ ଲାଗିବ। ସହି ସମତା କେମିତି ଆସିବ, ଯିଏ ହରି ଭଜନ କରନ୍ତି ନା ସେ ସହିଷ୍ଣୁ ହୋଇପାରିବେ ନାହିଁ। ଆମେ ଅସହିଷ୍ଣୁ ଭାବ ଆସୁଛି ମାନେ ମାନେ ଆମର ଭଜନ କମ୍ ଅଛି, ବହୁତ ସହିବାକୁ ପଡ଼ିବ। ଆପଣ କିଛି ଦୋଷ ନ କରିଥାନ୍ତୁ, ଆପଣ ବହୁତ ଲୋକ ବହୁତ କଥା କହିବେ। ଆମେ ସାଧୁ ସନ୍ନ୍ୟାସୀ କିଛି କୌଣସି ଇନଭଲ୍ଭ ନଥିବ, ଆଦିବାସୀ ଗାଡ଼ିରେ ଗଲାବେଳେ ସେଇଆ କହୁଥିଲି, ଆପଣ କୌଣସି ଇନଭଲ୍ଭମେଣ୍ଟ ନଥିବ ଆପଣ କଥା ଉଠିବ ଆପଣଙ୍କ ନାଁରେ, ଏ ଅଧର ମହାରାଜ ଏହା କଲେ, ଏଇ ମହାରାଜ ଏହା କଲେ, ସେ ମହାରାଜ ଏହା କଲେ, ଆପଣ କିଛି ନଥିବ ଆପଣ ନାଁ ଉଠିବ, ସେଇଟା ଭଗବାନ ଦେଇପାରନ୍ତି ବା ଆପଣ ପ୍ରାର୍ଥୁର ଆସେ, ଆପଣ ତାକୁ ଡାଇଜେଷ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ପ୍ରଭୁ ମୋର ଶୁଣିବାର ଅଛି, ମୁଁ କ'ଣ କରିବି, ରାଧାଙ୍କୁ ଶୁଣିବାକୁ ପଡ଼ୁଥିଲା, କୋନା ଯା କୋବାନ ଯା ଆଦି ଯମୁନା ପୁଲିନି ରାଧା ନାମ କୁଲଟା ଅପବାଦ, ଯମୁନାକୁ ସମସ୍ତେ ଜଳ ପାଇଁ ଯିବେ, ରାଧାଣୀ ଜଳ ପାଇଁ ଗଲେ ତାକୁ କୁଳଟା ବୋଲି କହିବେ। ଜଗତରେ ବହୁତ ସହିବାକୁ ପଡ଼ିବ, କିନ୍ତୁ ସବୁ ମନେ ରଖିବେ ଯେଉଁମାନେ ସହିବେ ସେଇମାନେ ହିଁ ପାଇବେ। ସହି ମହାରାଜ ଯେଉଁଟା କୁହନ୍ତି, ମୁଁ ସେଇଟା ସବୁବେଳେ କୁହେ, ଯେ ସହିଛି କଷ୍ଟ ତା ପାଇଁ ମୁକୁଟ ସଜାଡ଼ି ରଖନ୍ତି ହରି, ଅନ୍ତ କାଳେ ତାଙ୍କୁ ପିନ୍ଧାଇ ଦିଅନ୍ତି ନିଜ ହସ୍ତଚକ୍ରଧାରୀ। ସେ ଓଡ଼ିଆରେ ସବୁ ବୁଝାନ୍ତି, ମୁଁ ତାଙ୍କ ପାଖରେ ଥିଲି ତ ବସେ, ସେ ମୁଣ୍ଡରେ ହାତ ମାରନ୍ତି ବାପା, ସବୁବେଳେ ବୁଝାନ୍ତି, ମୁଁ ତାଙ୍କର କାମ କଥାଗୁଡ଼ା ସବୁ ମନେ ଥିଲେ ସବୁ ଭୁଲିଗଲିଣି, ଯିଏ କଷ୍ଟ ସହିଛି ସେ ମୁକୁଟ ପିନ୍ଧିବ। ଭକ୍ତି ଜୀବନରେ ବହୁତ ସହିବାକୁ ପଡ଼ିବ, ପରିବାର ଜୀବନରେ ବହୁତ ସହିବାକୁ ପଡ଼ିବ, ଏଇ ସହିଷ୍ଣୁତା ଗୁଣ, ଏଥିପାଇଁ ମାଆମାନେ ସବୁ ଠାକୁର ପୂଜା କରୁଥିଲେ। ଆଉ ଇଏ କୁଆଡ଼େ ସକାଳୁ ଉଠି ସନ୍ଧ୍ୟା ବାଜିଲା ମାନେ ଚାଲିଲେ, ଘରେ ଧୂପ ଦିଆହେଇନଥିବ, ଆସିକି ସିଟ୍ରେ ଖାଇବେ ଖାଇବେ ଖାଇ ଖାଇ ଘର ଭିତରେ ପଶିବେ, ତୁମେ ଘର ଭିତରେ ରହିବ ଭାଇ, ସଂସାର ଭିତରେ ସହିଷ୍ଣୁତା ଗୁଣ ଆସିବା ଦରକାର ନା, ଏ ସେ ଦୈବ ଗୁଣ ନା। ନ ସମ୍ପରିଣେ ସିଦ୍ଧନ୍ତି ସର୍ବଦା ଶାନ୍ତୋୟା ଯଥା, ସମାଧି ନୀତିରେ ଯେଭଳି ତୁମେ ଗୋଟେ କାର୍ଯ୍ୟର ସମାଧାନ କରିପାରିବ, କ୍ରୋଧ ଦ୍ୱାରା ହେବନି, ଏଇଟା ଭଲ ନାହିଁ ସବୁବେଳେ। ଆଉ ଗୋଟେ ଲାଷ୍ଟକୁ କହୁଛନ୍ତି, ଏତିକି କହିକି ଭଗବାନ ପଳାଇଯିବେ। ଗୋଟିଏ ଗୋଟିଏ ମନେ ରଖନ୍ତୁ କ'ଣ କ'ଣ ଭଗବାନ କହିଲେ, କେମିତି ସମୁଦ୍ର ମନ୍ଥନ ହେବ, ଅମୃତ କେମିତି ବାହାରିବ, ଏବଂ ଡାକିବ କାହାକୁ, ବାସୁକୀଙ୍କୁ ଡାକିବ, ମନ୍ଦର ଆଣିବ, ଦେବତାମାନେ ଯାହା ଚାହିଁବେ ତାକୁ ଦେଇଦେବ, ତାଙ୍କ ସାଙ୍ଗରେ କ୍ରୋଧ କରିବନି। ନ ଭିତବ୍ୟମ କାଲକୁଟା ବିଷ ଜଲାଧି ସମ୍ଭବାତ୍ ଲୋଭ କାର୍ଯ୍ୟ ନବୈୟା ତୁ ରୋଷ କାମସ୍ତୁ ବସ୍ତୁସୁ। ଗୋଟି ଗୋଟି କରିବ, ନ ଭେଦବ୍ୟମ ଭୟ କରିବନି ଜୀବନରେ,
न भेतव्यम। ये समुद्र मंथन चलिए, आप संसार करूँ मठ रुंतु, ये संसार गोटे मंथन आम जीवन चलिए बर्तमान संगी नहीं बचाक पड़ो कि लोक रही पाखे। आम जी देवगुण भगवान कथा मानवे आमको अमृत मिल। भय करनी तुम्हें न भेतव्यम, जीवन कौन स्थित आम भय कर उचित नुहे। जार भय अच्छे मान तार शरणागतिर अभाव अच्छे, जे डरुचे मोर कौन हम कौन ना। मुझे भिकारी मैंने देखे मतलब खुशी लगे, मत बड़े बड़े भक्त भक्त मैंने भय करते, भिकारी मैंने के भय करते, रेलवे स्टेशन शुचान तर कि भिक मगुच्च से कह किए अच्छा मालिक देखिए जहाँ कर पिला छुआ कहीं पचार ना। तपर आम भगवान अच्छा ना मया सह भगवान पाखे अच्छा डरिया कौन भय मैंने जहाँ लगुच तार आउ कि द्वितीय अभिनिवेश भय द्वितीय अभिनिवेश अलग कि तार डिजायर रोज तार भगवान भक्त शरणागत तो भय कहीं लगुच मोर कौन हम किए पचार नहीं भगवान अच्छा ना जगत को पूरा कंट्रोल कर रखी कृपा भी करके शक्ति से सबकि चलिए। आप भय कराया कि आवश्यक ना कहीं ये शक्तिवान नुहंती भगवान ही शक्तिवान। देखो साधु मैंने जगत रु सब आज गोटे पढ़ नीतिर से श्लोक देखुरी बण जंगल के सुंदर परेश कर गोटे संयमी व्यक्ति बस ये भगवान को ध्यान करेंगे असंयमी व्यक्ति पलैब सांकर कामना चल आस व्याघ्र भालु को साधु कंट्रोल कर बण में व्याघ्र भालु तो किसी आक्रमण करती भगवान तक भी कंट्रोल करने काम दे तुम्हें मत स्मरण करना तुम्हारे कहीं ना संसार में व्याघ्र भालु तुमको हिंसा करना कि कम तुम भितर थी कामना तुमको हिंसा करद शक्ति मान जगत किए ताल भगवान भगवान ये चाहते नहीं भगवान चाहते समस्त कंट्रोल करने माँ छुआटा को कंट्रोल करने कहीं चाहे माँ जाने छुआ कंट्रोल न रे तार क्षति हो भगवान कंट्रोलिंग नेचर ना से कंट्रोल हूँ ये से भगवान आमे कंट्रोल आमर कंट्रोल नेचर अच्छे आम आम कंट्रोलिंग पावर कहते ना सब आम कंट्रोल करने चाहूचे आम क्या द्वारा कंट्रोल हाँप चाहू नियंत्रण करने चाहूचे नियंत्रित होने यहाँ आम जीवन भूल भगवान सेम भगवान कह रही द्रौपदी परिवणिया करते राजाधिराज ही सुदाम को निज शे बसईदे बेडरूम बसईदे पांडव मान सहित बणरे जाकि मागिक खाऊ भगवान एमती नुहति भगवान बहुत उदार से भगवान से जानते मो भगवान आपत कौन चाहिए मो छुआटा सेमती हो भगवान से चाहते तुम्हें संसार कर बाबाजी हो जहाँ भी हो मो भाव तुम्हें सुखर रो प्रभु उद्देश्य तुम्हें क्या घृणा करवा ये नुहे ये द्वेष भाव ईर्षा भाव ये जीव भितर अच्छे भगवान भितर ना से कह सम ना भेतव्यम भय करना काल कोटा भयटा दि दि प्रकार देखु बाहर लोक भय करके कौन करती पाप कर दिखती ए टा पैसा न रखिले बुढ़ा बस किए पचार सरकार धन हो जो धन हो जहा हूँ सब आने की सर पापर भयर पाप कर दिखती आमर ये भयर अपराध हो जाए तो शरणागति कमी जीवन तुम सब भय लगे बाध्य तुम्हें अफेन्स मेन्टालीट आस सब कहको विश्वास करेनि किछ करिवनि पुणि आसीज मुझे निजे बंची ना आमर ए पथटा नुहे आमर सब सेनसेस अच्छी सब इंटेलीजेंट अच्छी सब इंद्रिय मान अच्छा सब बुद्धि रही सब रही कि आम जन बुद्धि चलने चाहूँ छोट पे जो स्कूल आम तो स्कूल जाऊँ सार को एक आंगुल मैंने कौन कह सार शुशु करेंगे शुशु कौन ना सर परिश्रा करवाक जीव अधिका समय जदि जीव बाथरूम जीव दुई देख से पिला माँ भी कह जाए माँ मुझे बाथरूम जी आजिकल छुआ भी कहूना मुझे देखुची सीधा बाथरूम बस डोर खुली गोटे छोट पिला तक के स्वतंत्रता हो गला माँ को निर्भर करना आम जीवनटा से भाया सब रही कि भावटा को ज्ञानी हवा गुणी हवा प्रभु आप कौन चाहूँ बाड़क भाया ताल आप जीवनटा सुरक्षित हो देवता मैंने से सुरक्षित रुहत ना भूल भी करते छोट पिला भूल कर भगवान कहीं सब क्षमा कर दिखती सब भगवान छोट पिला भगवान जहाँ कहते मानना न भेतव्यम कालकूटा कालकूट विष बाहर तुम भय कर संसार विष बाहर ना संसार विषयटा कौन संसार विषयटा कौन ए रागद्वेष
राग द्वेष मुक्ति सु विषयान इंद्रिय अचरण भगवान गीतार कहते गीतार को लगे ना संसार विश्व बाहर केमी आप साधु हो गले भी आपत लोक भल पाइबे केत लोक दोष भी करेंगे ये संसार धर्म आप भावत आप समस्ते भल पाइबे कौन कर जगतर धर्म टाक आम परिवर्तन करें जगत थिला पर्यंत मान अपमान आसो राग द्वेष आसो द्वंद्वात्मक जगत से आम चाहूँ जगत रू बाहर आमर उद्देश्य आम भगवान भक्त होचे ये जिते दिन रही सुखर रहा भगवान कार्य करवा प्रभु कह प्रभु मत ये जगत रूप में नहीं जाओ आप पाखर रखत आम जगत रही चाहूना बहुत दुखदमय जगत दुखालय भगवान कौन ना जगत सृष्टि कर लोक दुखालय कौन ये जो थे तुम हाथ लगे तार परिणाम गोटे दुख आम सुख ये किसी ना सुख भी किसी ना सुख हूँ ये जीवन जीत समय हरिस्मरण कर भगवत चेतना रोज जीवन से सुख हरे कृष्ण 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 हरे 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 राम राम हरे अलग सुख रही वैश्विक सुख रही सी तो सुख सर्व सुख शिक्षा समय धन जीवन जौवन राज्य सुखम नहि नित्य अनुक्षण नाश परम तेज ग्राम्य कथा सकलम विफलम भज गोत्रुम कानन कुंज विधुम क्षण क्षण रे आप गोटे पत्र क्यों गोटे टीका पढ़ुली हूँ आमर गीतार से टीका पढ़ु बलदेव विद्या अवसर लिखु देखुच पत्र से मोर मन पड़गला पत्र जलटा पड़ुचे ठोपे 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 आयु एणे क्षण हूँ विषय भोग टे मिलूनि कितनी के दुख जीवनटा स्नेह संपर्क रखा दरकार जे पूर्व भक्त मैंने बहुत होते नुएं पिला छुआ ना नुए किंतु एत सुंदर ममता भगवान को लेकिन रही था सुखर संसार से कृष्ण संसार तक कह जाए बड़ दुख जीवन न भेतव्यम देख भगवान बुझे खोजन भय कर संसार आसव समुद्र मंथन कले आस कौन आस कालकुट आस विष आस विष जलादि संभवा जलाधेरी अमृत रु आस लोभ कार्य द्वितीय कहले लोभ करें कौन से कथा लोभ कार्य नई जातु रोष कामस्तु वस्तु जो नपाइब काम वस्तु कामना करना कामना कले दुख मिल कामना नक आप मिले से नुहे आप बाहर फिलोसफी आम फिलोसफी एति अंतर रही बाहर कौन बहुत जमी डी ए पढ़ुन पिला मैंने जो सब स्पिरिटेड कर तुम्हें गोटे इंजीनियर हुआ गोटे डक्टर हुआ तुम्हें या हुआ तुम्हें ता हूँ ना ना सी क्योंकि जीव ना तार वृत्तिटा कौन हम यहाँ फिक्स रही तार कर्म हिसाब से चिंता करा दरकार नहीं वृत्ति गोटे फिक्स रही था फिक्स किसी चिंता कर दरकार आप कर्म कर पाठ पढ़ी चलन आप बिजनेस कौन करेंगे कि कौन गोटे कौ जब करेंगे क्यों रे किपर भारत जो विदेशी मैं देखे स्पेन देख ली सी पूरा मारवाड़ी गोष्ठी पूरा गुटे रोचे सी रथयात्रा को भारी भल पाती रथ से तो कड़े आसपारे पिला छुआ धरिक देखे मैंने भारतीय ना विदेशी किसी भी नुहत सी पूरा सब चलीगले बापा भी कांदुच मो कहता से कहूँ आम जीवन बर्बाद होगा करोड़ करोड़ आम कमेलु ये आम पिला छुआ ना तुम्हें तो भूल कल भारत बर्ष को छाड़ी आइल आछे कौन आउ से लोभ भी छाड़ पार ना से लोभ भी छाड़ पार ना बहुत इंडियान कितने इंडियान रही सब सब बड़ बड़ बिजनेसमैन मैंने से मैंने भगवान आगे आसुच्च रथयात्रा से रथरे जगन्नाथ को कंडेपी पैसा दिखे सी कहे आप जहाँ करूँ करूँ आम प्रेसीडेंट मानक कहे आप जिते पैसा नौ नि बर आम जगन्नाथ को कंडे मुझे चिंता कर देख या किसी सुख मिलू नहीं स्पेन आसिक रे तार जो सी बीच देख ला पगल हो जो स्विमिंग पूल जिते डिसिप्लिन जिते एंजयमेंट सब मानते स्वर्गीय स्पोर्टिंग प्लेस गुड़ा सब मुझ बाहर भी ना से टोटाल कितु सी कह जगन्नाथ में आम कुंडे टेबुल प्रेसीडेंट कहला पैंट सार्ट गुटा पिंधे कहे महाराज ये सीटा चलोनि आप जो कहते हैं धोती पिंधे से धोती पिंधा जीवन धोती पिंधा शिखि ना कहे कम से कम कहे क्लीन ड्रेस आसे आ माँ मैंने सब शाढ़ी पिंधा सब से आसिक जगन्नाथ कुंडा तीन ठाकुर कुंडे भिक्षा देखी जाती से चिंता कर देते कमाऊँ कि गोटे दिन में कड़ पड़ू 200 किलोमीटर 300 किलोमीटर दूर आसान इस्कन रथयात्रा जी जगन्नाथ देखू
टाणती नाचती जगन्नाथ कुंडांती जीवन सुख ना ना कि लोभपाई आम बहुत किसी कार्य करूँ लोभरे कौन लोभने बुद्धिश चलती ही नीतिकार लिखिले बुद्धि जो विचलित कारण हो छोट पाटा सब स्पिरिटेड करा तुम एक ना तुम कह तुम विद्या अर्जन कर मत गोटे टेम्पो वाला भुवनेश्वर कही रिक्सावाला मुझे आसुली से सब मन रखी आज बंद मन रखी मोर गुरु के गुरु जे कही हेनी ये जो लोक को तो शिखी जहाँ को तो शुणी आर ये लोकटा भल भगवान मुझारा शिखेले गुरुदेव कहले द्वारा सी मत कहला बाबा फुलवणी घर रिक्सा चलाउला तार रिक्सार मिली कह बाबा जान आम जो पाठ पढ़ु आम बापा कहला गोटे भल मनीष हो आने पाठ पढ़ुंट एम कह बड़ मनीष हो मत रिक्सावाला जो कहला देख के बड़ कथा कह फुलवण आसिक रिक्सा चलाऊँच से कह आम बापा कहते तुम भल मनीष हो भल मनीष प्रकृत बड़ मनीष तापाई कि अभाव रही कितने ये छुआ को शिखा कहीं सी कहला मुझे पिला स्कूल को लेकिन जाऊँच खाली कह बड़ मनीष हो बड़ मनीष मैंने इंजीनियर डॉक्टर ना लोभ तार आसी जाऊँगी ना छोट पिला तुम तक गोटे लोभ दे दौ लोभ बुद्धिस्ट चलती पिला गुड़ा आप कह ये दुख भल भल पा मैंने बुकिंग करें फरेन जी सब कर माइंड सपोर्ट करूनी कहीं मोर रेजल्ट भल हैलानी घर विदेशी बेला सब लकडाउन कर घर रोज बाप माँ कांदुच कहीं मोर रेजल्ट खराब होगा एत स्ट्रेस कहीं मो सांग एमती पाईला पाठ पढ़ू ना ये दिल्ली फिल्ली स्टार्ट हो गलानी विदेश बेले कहीं मोर परसेंटेज कमीगला सब खाऊना पीऊना बापा माँ मैंने आमको दी फोन करते बुझेले सिटी बोर्ड रिलेटेड लोक कौन बुझा कहीं दौ तुम्हें कम से कम भगवान जहाँ देव तुम्हें सन्तुष्ट रुह मैंने खा पी कर माइंड काम करूनि कहीं एत लोभ चली आसाला लोभ गोटे भल जिनस ना भगवान कहले विशेषकर दुईटा जिनस लोभ करेनि ये चक्रपाद लिखिं टीकार प्रभुपाद भी लिखिं तुच्छ अर्थे रत्नादि सुन लोभ तेसु असुरे असुर नीति सु सु न रोष धन जहाँ बाहर ना असुर मैंने सांगे सांगे नहीं पड़े रत्न आदि बाहर तुम्हें लोभ करेनि आउ स्त्री रत्न सु न कामश्च कार्य इति अर्थ स्त्री रत्न भी बाहर अप्सरा बाहर तुम्हें लोभ करेनि लोभ है ना बुद्धिश चलती लोभ जो जार बढ़ला ना साधु हेल्ले भी तार तो नष्ट असंतुष्टा दिज नष्टा सल्लजा गणिका नष्टा सब लिखले किए किए तरह नष्ट हुए कितने नीति लगे तो सब गड़गड़े कथ बढ़ जा महाराज से कौन श्लोक पुंसायाम संस्कृति हेतु इस लगे ठीक लगे पुंसायाम संस्कृति हेतु असंतोष अर्थ काम यो इस संसार को आम आसीचे केवल अर्थ और कामन असंतुष्ट पुणी कहीं असंतुष्ट रहा सतोष रहा दरकार पिला छुआ कौन भी हम आम कौन आम तो भाग्य तैयारी ना आम कहीं सब गोटे लोभर रहा तृष्णा रहा लोभ है ना बुद्धि चलती लोभ जनयती तृष्णा लोभरे तृष्णा आसे तृष्णा कौन बुझीपार अधिका पाइबार इच्छा तृष्णार तुम दुख आपनती दुखी किए जार जो तृष्णा रहा यहाँ कहीं पोजब कलानी मोर धन मिललानी मो नहीं लोभ कर भगवान मना कले स्त्री आन पुंस अयम संस्कृति हेतु ये ब्राह्मण मान साधु मान कह संस्कृति को चक्र चक्र को आसीचे सन्तुष्ट असंतुष्ट अच्छे संसार पाइचे पुणी असंतुष्ट हवा ना जहाँ भगवान दे सन्तुष्ट रु प्रभु देखते सी जानते आम कम मंगल हम कहीं असंतुष्ट किभ स्त्री भी मिलू चाणक्य तो बारंबार लिखिदेला स्पष्ट करके कौन त्रिशु त्रिशु सतोष कर्तव्यम सोदारा भोजन दने त्रिशु सैव न कर्तव्यम सोध्याय जप दान यो तीनटे सन्तुष्ट रनिटे सन्तुष्ट रही सोध्याय जप आउ दान ये सन्तुष्ट के सब कर सोध्याय सब कर जप सब अधिका कर दान आउ कौन कर ଏଥିରେ ସନ୍ତୁଷ୍ଟ ହେବେନି ଆଉ ତିନିଟାରେ ସନ୍ତୁଷ୍ଟ ହେବେ କେଉଁଥିରେ ତ୍ରିଶୁ ସନ୍ତୋଷ କର୍ତ୍ତବ୍ୟ ସ୍ୱଦ୍ୱାରା ନିଜ ସ୍ତ୍ରୀ ଯେମିତି ସ୍ତ୍ରୀ ମିଳିଛି ଭଗବାନଙ୍କର ଯେମିତି ସ୍ୱାମୀ ମିଳିଛନ୍ତି ପ୍ରଭୁଙ୍କର ବ୍ୟବସ୍ଥା ବିବାହ ତୁମ ହାତରେ ନାହିଁ ତୁମେ ଖୋଜି ଖୋଜି ସେଇ ମୋବାଇଲରେ ଯାଇକି ତୁମ କର୍ମଫଳ ଯେମିତି ଦୁଃଖ ଥିବ ସେ ଆଦିକତରେ ପହଞ୍ଚିବ ତୁମର କ'ଣ କହୁଛ ସେଇଟା ଆରେଞ୍ଜ ମ୍ୟାରେଜ୍ ହଉ କି ତୁମର ଯେଉଁ ଯାହା କହୁଛ ତୁମେ ନିଜ ନିଜ ଭଲ ପାଇକ ତୁମର ଦୁଃଖଟା କର୍ମଫଳଟା ବା ଓଡ଼ିଆରେ ତିନିଟା ଜିନିଷ ଆମେ ଛୁଆଟି ବେଳେ ଆମର ମାଆମାନଙ୍କୁ ତ ଶୁଣିଥିଲୁ ବିବାହ ଗାଭୀ ଭୂମି ଏଇଟା ଭାଗ୍ୟରେ କନ୍ୟା ଭୂମି ଗାଭୀ ଭାଗ୍ୟରେ ଥିଲେ ମିଳିବ ଆଉ ସେ ମୋବାଇଲ୍ ତ ଭାଗ୍ୟଟା ଫିଟିକି ରହିଛି
ଖୋଜି ଖୋଜି ସେଠି ପହଞ୍ଚିବ, ଦୁଃଖ ଅଛି ତ ସେଠି ଯିବ ସେଠିକି ଆଉ। ସେତେବେଳେ କହୁଛୁ ମୋ ମୁଣ୍ଡ ଖରାପ ହେଇଗଲା, ମୁଣ୍ଡ ଖରାପ ମୁଣ୍ଡ ଖରାପ କାମ କାହିଁ, ତୁ ବାବା ତୋର ଭୋଗିବା ବେଳଟା ତୋତେ ସେଇଟା ଦେଖା ହେଲା ଭୋଗି ନାହିଁ। ଏବେ ବା ସେ ପେପର ମୁଁ ଦେଖୁଥିଲି, ପାଞ୍ଚ ମିନିଟ୍ ସାତ ମିନିଟ୍ ମୁଁ ଦେଖେ ପ୍ରତିଦିନ ପ୍ରସାଦ ପାଇସାରେ, ପାଞ୍ଚ ମିନିଟ୍ ଦେଖିବି ରେ କ'ଣ ସଂସାର ଚାଲିଛି। ମାନେ ଏତେ କଷ୍ଟ, ମୋତେ ଦୁଃଖ ଲାଗିଲା ସେଇଟା ପଡ଼ିକି। ସେ ଗୋଟେ ଲଣ୍ଡନରେ ସେ ତାର ଡିଭୋର୍ସ ହେଇଗଲା ବୋଲି ସେ ଗୋଟେ ପାର୍ଟି କରିଛି, ଡିଭୋର୍ସ ହେଇଗଲା ବୋଲି ସେ ପାର୍ଟି ଦେଇଛି। ମାନେ ମୁଁ ସେଠି ଚିନ୍ତା କଲି କେତେ ଦୁଃଖରେ ସେ ଥିବ, ତା ସାଙ୍ଗମାନେ ଡାକିଛି ଡ୍ୟାନ୍ସ କରୁଛି କଲା ମୁଁ ଆଛି, କେତେ ଦୁଃଖରେ ରହୁଛନ୍ତି। ଏଇଟା କ'ଣ ଜୀବନ ନା ଆମେ ମନୁଷ୍ୟ, ପଶୁମାନଙ୍କର ଏମିତି ନାହିଁ ନାହିଁ। ସନ୍ତୋଷ ରୁହ, ତୁମେ ଏଇଟା କର୍ମଫଳ, ଯେଭଳି ସ୍ତ୍ରୀ ମିଳିଛି, ସ୍ତ୍ରୀ ସୁସନ୍ତୋଷ କର୍ତ୍ତବ୍ୟମ ଲୋଭ କରେନି ସୋଦାରା ଭୋଜନେଇ, ଭୋଜନ ବି ସନ୍ତୁଷ୍ଟ ରୁହ ଯାହା ଭଗବାନ ଦେଉଛି। ସବୁବେଳେ ଝଗଡ଼ା ଖାଇବା ପିଇବାକୁ ନେଇ ଏଠି ଯିବା ଖାଇବା ସେଠି ଯିବା ଖାଇବା, ଆଉ ଧନେଇ ଧନରେ ସନ୍ତୁଷ୍ଟ ରୁହ, ତା ପାଇଁ ତୃଷ୍ଣା କରିବା ଦରକାର ନାହିଁ। ସେ ତୃଷ୍ଣା ଜନୈତ ତୃଷ୍ଣା ତୃଷ୍ଣାର୍ଥମ ଦୁଃଖ ମାପନ୍ତି ଇହତ୍ର ଚ ଅପରତ୍ର ଚ ଆପଣନ୍ତି ପରତ୍ର ଇହଚ ମାନବ ମାନବ ଏଇ ଜନ୍ମ ପରଜନ୍ମ ଦୁଇଟାରେ ଲୋଭରେ। ସେଥିପାଇଁ ଭଗବାନ ମନା କଲେ ଲୋଭ କରିବନି। ଦେଖନ୍ତୁ ପୂର୍ବ ଶ୍ଳୋକରେ କହିଲେ କ୍ରୋଧ କରିବନି, ଏ ଶ୍ଳୋକରେ କହିଲେ ଲୋଭ କରିବନି। ବିଷ ବାହାରିବ ଆଉ ସେ ତୁମକୁ ଦେବେନି, ଛଡ଼େଇ କିଛି ଜିନିଷ ନେଇଯିବେ, କିନ୍ତୁ ତୁମେ ଚୁପଚାପ ରହିବ। ସଂସାର ଏମିତି ବଞ୍ଚିବାକୁ ପଡ଼େ। ଏ ସମୁଦ୍ର ମନ୍ଥନ ନୁହେଁ, ଆପଣ ସମୁଦ୍ର ମନ୍ଥନକୁ ଭକ୍ତି ଆକାର ନିଅନ୍ତୁ, ମୁଁ ଆପଣଙ୍କୁ ସଂସାର ଆକାର ବୁଝାଉଛି। ସଂସାର ଏଇଟା ହବ, ଆପଣଙ୍କ ଘରେ ବି ଏମିତି ହବ। ଆପଣ ଦୁଇ ଜଣ ଭଲ ଥିବ, ପୁଅଟା ଦେଖିବ ସେ ତାର ଟିକେ ଏଇ ଅସର କାମ ଗୁଣ ଥିବ, ତାର ରଜଗୁଣ ଥିବ, ସେ ସବୁବେଳେ ହଇରାଣ କରିବ ଆପଣ। ସମୁଦ୍ର ମନ୍ଥନ ଆପଣ କରିବେ ତାକୁ ନେଇକି ଆଉ କ'ଣ କରିବେ, ପୁଅଟା ସେ ତାର କ୍ଲେଶ ଭୋଗିବ ଭୋଗ, ତାକୁ ନେଇକି ଚାଲିବାକୁ ପଡ଼ିବ। ଜଗତରେ ସେ ଭଗବାନ ତିଆରି କରି, ସବୁବେଳେ ବିରୁଦ୍ଧ ଜିନିଷ ରହିବ ଏଠି। ତୁଚ୍ଛ ଅର୍ଥେ ରତ୍ନାଦିଶୁ ନ ଲୋଭମ ତେସୁ ଏବ ଅସୁରାଣୀ ତେସୁ ଶସୁ ନ ରୋଷମ ସ୍ତ୍ରୀ ରତ୍ନେଶୁ ନ କାମଶ୍ଚ ଇତି ଅର୍ଥ। ସ୍ତ୍ରୀ ରତ୍ନରେ କେବେ ଲୋଭ କରିବ ନାହିଁ, ସ୍ତ୍ରୀର ଧନରେ କେବେ ଲୋଭ କରିବ ନାହିଁ, ମିଳିଯିବ ତୁମ ଭାଗ୍ୟରେ। ଭାଗ୍ୟ ଭାଗ୍ୟଟା ଅଛି ନା ଗୋଟେ କିଛି, ଆପଣ କ'ଣ ଭାବୁଛନ୍ତି ଭାଗ୍ୟ ନାହିଁ ବୋଲି, ଆପଣଙ୍କୁ ତାର କିଛି ହେଉନି, ଡେଷ୍ଟିନେଟା ସବୁ ଫିକ୍ସଡ୍ ହେଇକି ରହିଛି, ମୃତ୍ୟୁ ଫିକ୍ସ ହେଇକି ରହିଛି। ଆମେ ଆମ ଜୀବନ ସବୁ ଦେଖୁଛୁ, ଆଉ କୁଆଡ଼େ ପାଠ ପଢ଼ୁଥିଲୁ, କୁଆଡ଼େ ଖାଉଛୁ, କୁଆଡ଼େ ଯାଇ ବିଲ ଭିତରେ ରହିଲୁଣୁ, କେଉଁଠି ରାତି କଟୁଛି, କ'ଣ କରୁଛି, ଏଇଟା ଜନ୍ମ କୁଆଡ଼େ ମରଣ କୁଆଡ଼େ, କୁଆଡ଼େ ହିସାବ କିଛି ନାହିଁ। ଆମ ଇଚ୍ଛା ଅଛି, ଆମ ଇଚ୍ଛା ନଥିଲେ ବି କିଛି କରିହେବନି, ଆମେ ବାବା ଯେଇକି ବା ଘୁରୁଛୁ। ଆପଣ କ'ଣ କହିବେ, ଭାଗ୍ୟରେ ଦେଖୁଛନ୍ତି ଶିବଜୀ ସବୁ ସମସ୍ତଙ୍କୁ ସବୁ ଧନ ଦେଇ କୈଳାସରେ ବଟ ସମୟରେ ରହିଛନ୍ତି। ଶିବଜୀଙ୍କ ମହାରାଜ ଷ୍ଟୋରି କହୁଥିଲେ, ସେ ତୁମେ ସବୁ ପାଇବେ କି ନାହିଁ ରେକର୍ଡ଼ିଂରୁ ଦେଖିବ ସବୁ। ଶିବଜୀ ତାଙ୍କ ଭକ୍ତ କହିଲେ ନା, ପ୍ରଭୁ ଆପଣ ଏତେ କିଛି କିଛି କରୁଛନ୍ତି ନା, ସତୀ କହିଲେ ପ୍ରଭୁ ଗୋଟେ ଘର ବନାଉନାହାନ୍ତି, ଏଇ ବରଗଛ ମୂଳେ ରହିଲେ ଦିନ ଯେ ଗୋଟେ ଘର ବନାନ୍ତୁ, ଗୋଟେ ବିବାହ ଯେ ଗୋଟେ ଘର ବନେଇବେନି ଆପଣ, ଆଉ ତାଙ୍କର କ'ଣ ଏଇଟା ସିମେଣ୍ଟ ଦରକାର ନା କ'ଣ, ଯୋଗେଶ୍ୱର ଜିରେ ସାଙ୍ଗେ ସାଙ୍ଗେ ଗୋଟେ କରିଦେଲେ ଭଲ ଘରଟା ହେଇଗଲା। ସେଣେ ଗୋଟେ ଶିବଭକ୍ତ ତାର ତପସ୍ୟା ଲଗେଇଲା ଲଗେଇଲା ତପସ୍ୟା, ଏମିତି ତପସ୍ୟା ଲଗେଇଲା ବେକ କାଟିବା ପାଇଁ ଗଲାଣି ରାବଣ ଭଳି, ପ୍ରଭୁ ମୋର ସେଇ ଘରଟା ଦରକାର। ଶିବଜୀ କହିଲେ ସତୀ ଦେଖ କ'ଣ କରିବା, ମୁଁ କିଛି କହିବିନି, ଏଇଟା ତୋ ଘର, ତୋତେ କହିଥିଲୁ ତୋ ପାଇଁ ଏଇଟା ମୁଁ ତିଆରି କରିଦେଇଛି, ବର୍ତ୍ତମାନ ତୋର ଯାହାର କରିବୁ, ତୋର ତାକୁ ଦାନ କରିବୁ ନାହିଁ। ସେ ଏମିତି ଭକ୍ତି କଲା ଶିବଙ୍କୁ, ସତୀ କହିଲେ ବାବା ଆମ ଘରଦ୍ୱାର ଦରକାର ନାହିଁ, ଆପଣ ତାକୁ ଆଗେ ଦେଲେ, ନହେଲେ ସିଏ ହଇରାଣ କରିବ, ବର୍ତ୍ତମାନ ମରିବାରେ ଯିବ, ମୁଁ ସେ ପାପଡ଼ା ମୁଁ ନେବି। ଶିବଜୀ କହିଲେ ବାପା ତୁ ତୁ ଆ ତୋର ଏ ଭବନ ନେଇଯା, ତୁ ନେଇ ତୁ ରହ। ସେ ସତୀ କହିଲେ ଶିବଜୀ ମୁଁ ସେଇଦିନ ଘର ଫର କିଛି ବନଉନି, ମୁଁ ସୁଖରେ ଅଛି, କିଛି ନାହିଁ ମୁଁ ସୁଖ, ମୋତେ ତୁ କହନି କିଛି, ଭାଗ୍ୟରେ ସମସ୍ତେ ରହିଛନ୍ତି, ମୁଁ ଗୋଟେ ନୀତିକାର, ଏଇଟା ଭଗବାନ କଥା ଲାଗିବାର, ସେ ନୀତିକାର ଲେଖିଛନ୍ତି। ଶିବଜୀ ସମସ୍ତଙ୍କୁ ଦେଇକି ଆଜି ସପମାଳ ପିନ୍ଧୁଛନ୍ତି, ଶ୍ମଶାନ ସ୍ୱର୍ଣ୍ଣ ପାଉଡ଼ର ତାଙ୍କ ଭକ୍ତ ସ୍ୱର୍ଣ୍ଣ ପାଉଡ଼ର ଲଗାଉଛି, ସିଏ ଲଗେଇବେ ଶ୍ମଶାନ, ବାସ୍ ଘର ଦ୍ୱାର ସମସ୍ତେ ଶିବ ଭକ୍ତ ରହିବେ, ମାର୍ବଲ ଘରେ ସିଏ ରହିବେ ବଟବୃକ୍ଷ ମୂଳେ। ଇଏ ହେଲେ ଶିବଜୀ, ବ୍ରହ୍ମାଜୀ ସବୁ ସୃଷ୍ଟି କରିଦେଲା ପରେ ତାଙ୍କୁ କେହି ପୂଜା କରୁନାହାନ୍ତି, ସେ ସାଇଡ୍ ଦେବତା, ପାର୍ଶ୍ୱ ଦେବତାରେ ବ୍ରହ୍ମା ଥିବେ ନା, ତାଙ୍କୁ କିଏ ନନା ଟିକେ ପାଣି ପକେଇଲା ପକେଇଲା ଭୋଗ ଭୋଗ ତାଙ୍କୁ କିଏ ଡାକୁଥିବେ ନାହିଁ, ମୁଁ ଜାଣେ ଯେ ବ୍ରହ୍ମା ତାଙ୍କର ଉପବାସ ହେଇକି ରହିଲେ ଗଲା। ଆଉ ବିଷ୍ଣୁ ସବୁ ସୃଷ୍ଟି କଲା ପରେ ଏମାନେ ଡଲ ବେଡ଼୍ରେ ଶୋଇବେ, ସେ ତାଙ୍କ ସର୍ପ ଉପରେ ଶୋଇବେ,
ସିଏ ଲେଖୁଛନ୍ତି କାହା ଭାଗ୍ୟରେ କ'ଣ ଲେଖା ହେଇଛି, ତୁମେ କାହିଁକି ଛଟପଟ ହେଉଛ? ଦେଖ ସୃଷ୍ଟି କଲା ପରେ ସିଏ ସମସ୍ତେ ଡଲ୍ମ ବେଡ଼୍ରେ ଶୋଉଛନ୍ତି, କ'ଣ ସିଏ ଭୁଜଙ୍ଗ ଶୟନ? ହଁ, ଭୁଜଙ୍ଗ ପଦ୍ମନାଭମ ସୁରେଶମ, ସୁରମାନଙ୍କର ଏଇ ସହାୟତା ଶୋଉଛନ୍ତି ଭୁଜଙ୍ଗ ଶୟନ। ଇଏ ଭାଗ୍ୟ ଆଜ୍ଞା, ନୀତିକାର ମାନେ ସେଠି ଭାଗ୍ୟ ଲଗେଇ ଦେଉଛନ୍ତି, ଆମ ଭାଗ୍ୟ ତ ଅଛି, ଜଣେ ଶରୀର ଜନ୍ମ ହେଲା କେମିତି? ଉଦ୍ୟମରେ ସବୁ ସିଦ୍ଧି ହେବନି, ପୁରୁଷତାରେ ସବୁ ସିଦ୍ଧି ହେବନି, ଭଗବାନଙ୍କର। ଏଥିପାଇଁ ଆମେ ଭଗବାନ ଡାକିବା, ନହେଲେ ଭଗବାନ ଡାକିବାର କିଛି ଆବଶ୍ୟକ ନାହିଁ। ଏଇ ଯେଉଁ ପୁରୁଷତାରେ ସିଦ୍ଧି ହୁଏ ବା ଆମର କର୍ମର ଯେଉଁ ତ୍ରୁଟି ରହୁଛି, ଭଗବାନ ଚାହିଁଲେ ପୂର୍ଣ୍ଣ କରିଦେଇପାରିବେ, ଆଉ କାହା ପାଖରେ ଶକ୍ତି ନାହିଁ, କୌଣସି ଦେବାଦେବୀ ପାଖରେ ଶକ୍ତି ନାହିଁ କର୍ମଫଳ ଖଣ୍ଡନ କରିବାରେ, ସେମାନେ କିଛି ଦେଇପାରନ୍ତି। କିନ୍ତୁ କର୍ମଫଳ ଯେଉଁ ସୁଖ ଦୁଃଖଟା ଭୋଗିବାଟା, ଏଇଟା ଅଲରେଡ଼ି ଆଲର୍ଟମେଣ୍ଟ ହେଇକି ରହିଛି। କହିଦେଲେ ସରିଗଲେ, ବର୍ତ୍ତମାନ ଲୋଭ କରିବନି, ସ୍ତ୍ରୀ ରତ୍ନ ଆଉ ଧନର, ଯେଉଁ ରତ୍ନରେ ଲୋଭ କରିବନି, କ୍ରୋଧ ବି କରିବନି, ମିଳିମିଶିକି ସମୁଦ୍ର ମନ୍ଥନ କରିବ, ସବୁ ବୁଝେଇଦେଲେ ପୁରା ଛୋଟ ପିଲା ଭଳିଆ। ଶ୍ରୀ ଶୁକ ଉବାଚ ଇତି ଦେବାନ୍ ସମାଦିଶ୍ୟ ଭଗବାନ ପୁରୁଷୋତ୍ତମ ତେଷା ମନ୍ତର୍ଧତେ ରାଜନ, ଡାକିଦେଲେ ରାଜନ ସୁଛନ୍ଦ ଗତିରିଶ୍ୱର, ପଳେଇଗଲେ ଅଜିତ ଭଗବାନ ଆସିଥିଲେ, ପଳେଇଗଲେ ବର୍ତ୍ତମାନ ପୁଣି ଆସିବେ, ସୁଛନ୍ଦ ତାଙ୍କ ଇଚ୍ଛାରେ ସେ ଚାଲୁଛନ୍ତି। ଆମର କୌଣସି ନାହିଁ, ଆମେ ଯଥା ଦାରୁ ମୟୀ ଯୋଶୀ ନୃତ୍ୟତେ କୁହୁକ ଇଚ୍ଛୟା, ଦଶମ ସ୍କନ୍ଧରେ କେତେ ଶ୍ଳୋକ ଲଗେଇଲେ, ଖାଲି ଏଇ ଯେ ଶ୍ଳୋକ ଲଗାଯିବ ନା, ଏଇ ଗୋଟେ ଶ୍ଳୋକ ଉପରେ ଦୁଇ ଦିନ ଲାଗିବ। ଭାଗବତରେ ଏତେ କୁହାହେଇଛି, ପ୍ରଥମ ସ୍କନ୍ଧରେ ଯଥା ନା ଭି ଯଥା ଗା ଭି ନାସି ପ୍ରୋକ୍ତା, ଓଡ଼ିଶାରେ ଯେଉଁ ଓଡ଼ିଆରେ କୁହନ୍ତିନି ଦୈବ ଦୌଡ଼ି ମଣିଷ ଗାଈ ଜାଣି, ଏଇଟା ଭାଗବତର ପଦ, ପ୍ରଥମ ସ୍କନ୍ଧରେ ଏସବୁ ଏତେରୁ ଲାଗିବ। ସୁଛନ୍ଦ ଗତିର ଈଶ୍ୱର, ସେ ଇଚ୍ଛାରେ ଆସନ୍ତି, ଇଚ୍ଛାରେ ଯାଆନ୍ତି, ଆଉ ତାଙ୍କ ଇଚ୍ଛାରେ ଜଗତ ଚାଲିଛି, ସେ ଯେମିତି ନଚେଇବେ ସେମିତି ନଚେଇବେ। ଗୋଟେ ଦାରୁମୟୀ ଯୋଶୀ, ଗୋଟେ ଦାରୁମୟୀ ସ୍ତ୍ରୀକୁ ନୃତ୍ୟ ଯିଏ କରେଇବ, କିଏ ନୃତ୍ୟ କରିବ? ଯିଏ ନୃତ୍ୟ କରୁ ତା ଇଚ୍ଛାରେ, ଏ ଯେଉଁ କଣ୍ଢେଇ ଖେଳ ଥିଲା ଆମ, ତା ଇଚ୍ଛାରେ ସେ ନଚେଇବ ନା? ଆଉ ଆମେ ଗୋଟେ ଗୋଟେ କଣ୍ଢେଇ ନା ଆଉ କ'ଣ? ଗୋଟେ ଯେତେ ବାହାଦୁର କରି କୋଠାବାଟି କର, କିମ୍ବା ଆମେ ବାବାଜୀ ହେଇକି ଯେତେ ପାଠ ପ୍ରବଚନ ଯାହା କରୁଛୁ, ଏଇଟା କ'ଣ ଆମେ କଣ୍ଢେଇ ନା ତାଙ୍କ ହାତରେ? ଆଉ ଆମେ ଗୋଟେ କଣ୍ଢେଇ ନା, ସେ ନଚଉଛନ୍ତି ନା? ଆଉ ଆମେ କର୍ତ୍ତା ନୁହେଁ, କର୍ତ୍ତା ଆମେ ଇତିମାନ୍ୟତେ, କର୍ତ୍ତା ହେଇଗଲେ ଅସୁବିଧା ହେଇଯିବ। ଭକ୍ତିର ପରିପକ୍ୱ ଅବସ୍ଥା ହେଉଛି ଏହା, ଯେତେବେଳେ ପରିପକ୍ୱ ହେଇଯିବ ଆପଣ, ଆପଣ ଜାଣିବେ ମୁଁ ହେଉଛି ସମ୍ପୂର୍ଣ୍ଣ ଭଗବାନଙ୍କର ଅଧୀନ, ମୋର କୌଣସି ନିଜର ଇଚ୍ଛା ନାହିଁ, କୃଷ୍ଣ ଇଚ୍ଛା। ସେଥିପାଇଁ ସବୁବେଳେ ଅପେକ୍ଷା କରି ରହିବାକୁ ପଡ଼େ, ପ୍ରାର୍ଥନା କରିବାକୁ ପଡ଼େ। ଭକ୍ତଟାକୁ ସେଇଟା ଲେଖିଲେ, ଯାହା କୃଷ୍ଣ ଇଚ୍ଛା କରେ ତାହା ଜାନ ଭାଲୋ, ଯାହା କୃଷ୍ଣ ଇଚ୍ଛା କରେ ତାହା ଜାନ ଭାଲୋ, ତେଜିଆ ପନା ଇଚ୍ଛା ଘୁଚାଓ ଜଞ୍ଜାଲ, ତେଜିଆ ପନା ଇଚ୍ଛା ଘୁଚାଓ ଜଞ୍ଜାଲ। ସଂସାର ଜଞ୍ଜାଳ କିଛି ନାହିଁ, ଆପଣଙ୍କ ସ୍ତ୍ରୀ ବି ଗୋଟେ ଆତ୍ମା ନା, ଆପଣ ବି ଗୋଟେ ଆତ୍ମା, ବାବା ମା ବି ଗୋଟେ ଆତ୍ମା, ପିଲା ବି ଗୋଟେ ଆତ୍ମା, ସେ କର୍ମ ଧରିକି ଆସିଛନ୍ତି, ତାଙ୍କ କର୍ମ ହିସାବରେ ସେ ଯିବେ। ଆଉ ଭକ୍ତ ବି ସେଇଭଳିଆ, ସେ ଭଜନ କରୁଛି, ସେ କେତେ ବାଟେ ଯିବ, ତାକୁ କେଉଁ ସେବା ମିଳିବ, ଜଞ୍ଜାଳଟା ହେଉଛି ଏଇଟା, ନିଜ ଇଚ୍ଛା ହେଉଛି ଜଞ୍ଜାଳ। ତେଜିଆ ଆପନା ଇଚ୍ଛା ଘୁଚା ଓ ଜଞ୍ଜାଳ, ନିଜ ଇଚ୍ଛାଟାକୁ ଛାଡ଼ିଦିଅ, ସଂସାର ଦୁଃଖ ମିଳେ। କ'ଣ କରିବା ନା, ଯାହା କୃଷ୍ଣ ଇଚ୍ଛା କରେ ତାହା ଜାଣେ ଭଲ। ଆଉ ଓଡ଼ିଆ ମାନେ ମାଆ ମାନେ ସବୁ ଦେଖିଛି, ଗଞ୍ଜାମରେ ଥିଲି ତ ତିନି ଚାରି ବର୍ଷ, ଏ ଠାକୁରଙ୍କର ଅଲଡ଼ର କାମ କଲା ପରେ, ତାପରେ ମଝିରେ ମଝିରେ ଯାଏ ପଢ଼ିବା ପାଇଁ, ସେଠି ମାଆ ମାନେ ସବୁ ଆସନ୍ତି, ସେ ରାମ ମନ୍ଦିରରୁ କହିବେ, ପ୍ରଭୁ ତୁମ ଇଚ୍ଛା ପୂର୍ଣ୍ଣ ହଉ, ପ୍ରଭୁ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ। ସେ ଆମ ପାଇଁ ଯାହା ଯୋଜନା ରଖିଥିବେ ଆମେ କ'ଣ କରିବା? ଆମକୁ ତ କର୍ମଫଳ ଅଛି ନା, ଯେମିତି ନଚେ ଭକ୍ତି ବହୁତ କଷ୍ଟ ନୁହେଁ, ଭକ୍ତି ସବୁଠୁ ସରଳ। ଯଦି ଜୀବନରେ କାହିଁକି ଭକ୍ତିକୁ ଶ୍ରେଷ୍ଠ କୁହାଯାଏ? ସମସ୍ତେ କରିପାରିବେ, ମାଆ ମାନେ ବୁଢ଼ୀ ମାଆ ମାନେ କରିପାରିବେ, ବୁଢ଼ା ବାବା ମାନେ କରିପାରିବେ, ସମସ୍ତେ ଭକ୍ତି କରିପାରିବେ। ଜାତି ପ୍ରତି କୌଣସି ଏଥିରେ ନାହିଁ, କାରଣ ଆତ୍ମାର କୌଣସି ଜାତି ପ୍ରତି ନାହିଁ, ଯୋଗ୍ୟତା ନାହିଁ, କେବଳ ସରଳ ବିଚାରଧାରା ଉପରେ ଭଗବାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। କୃଷ୍ଣ ମୋର ସବୁକିଛି, ସେ ଜଗତର ପିତା, ମୋତେ ଯେଉଁଆଡ଼େ ନେବେ ମୁଁ ସେଆଡ଼େ ଚାଲିବି, ବାସ୍। କଷ୍ଟ କ'ଣ? ଭକ୍ତି ଜୀବନଟା କଷ୍ଟ ହେଇଯାଏ ଯେତେବେଳେ ଆମର ନିଜର ଇଚ୍ଛାଟାକୁ ଆମେ ପୁରୀ ଦିଅନ୍ତା ଭିତରେ, ମୁଁ ଏଇଟା ଚାହୁଁଛି, କାହିଁକି ଭଗବାନ ହେବନି?
ଆରେ ଏଥିରେ ମୋର ମଙ୍ଗଳ ଅଛି କାହିଁକି କୃଷ୍ଣ ଜାଣିଦେ ନା, ମୁଁ ମିଛା କରିଦେଲେ କ'ଣ ଭଲ କଥାଟା, ମୁଁ ଏମିତି ଖାଇବି, ମୁଁ ମୋର ଭକ୍ତିରେ ବି ଏମିତି ହେବା ଦରକାର, ଆରେ ଭକ୍ତିରେ ତୁମର ଏମିତି ହେବା ଦରକାର, ସେଇଟା କୃଷ୍ଣ ଜାଣନ୍ତି ନା ଭଲ ଆମ ଅପେକ୍ଷା, ଆମେ କାହିଁକି ଏଇଟା ଇଚ୍ଛା କରିବା। ସେଥିପାଇଁ ଭକ୍ତିମୟ ଠାକୁର ସରଳ ଲେଖିଲେ, ଯାହା କୃଷ୍ଣ ଇଚ୍ଛା କରେ ତାହା ଜାଣ ଭଲ, କୃଷ୍ଣ ଯାହା ଇଚ୍ଛା କରୁ ସେଇଟା ଭଲ ବୋଲି ଜାଣ, ତେଜି ଆପଣ ଇଚ୍ଛା ଘୋଚା ଉଚ୍ଚ ଇଚ୍ଛା। ପ୍ରଥମେ ଜଣେ ପ୍ରଶ୍ନ କରିବେ, କୃଷ୍ଣ ଇଚ୍ଛା ଆମେ କେମିତି ଜାଣିବୁ, କୃଷ୍ଣ ଇଚ୍ଛା ଜାଣିବା ପାଇଁ ଆମ ପାଖରେ ସେପାଇଁ ଭଗବାନ ଦେଇ ଦେଇଗଲେ, ତିନି ଜଣଙ୍କୁ ଦେଲେ, ତିନି ଜଣଙ୍କ ପରେ ଆଉ ଜଣଙ୍କୁ ଆଡ଼୍ କରିଦେଲେ, କିଏ କିଏ ରହିଲା, ହରି ଗୁରୁ ବୈଷ୍ଣବ, ହରି ଆମ ହୃଦୟ ଭିତରେ ଅଛନ୍ତି, ସବୁବେଳେ ପ୍ରାର୍ଥନା କରିବା ପ୍ରଭୁ କେଉଁଟା ଠିକ୍ ଆପଣ ମୋତେ ଜଣାନ୍ତୁ, କେମିତି ଜାଣିବା ପୁଣି ସିଏ ନା ବୈଷ୍ଣବ ମାନେ ହେଲେ, ସବୁବେଳେ ବୈଷ୍ଣବମାନଙ୍କୁ ପଚାରିବା, ତାପରେ ଗୁରୁ ରହିଲେ, ଯଦି ଗୁରୁ ଚାଲିଲା କିଏ ବୈଷ୍ଣବମାନଙ୍କୁ ପଚାରିବେ, ସବୁବେଳେ ଗୁରୁଙ୍କ ସାଙ୍ଗ ପାଉଛନ୍ତି ବୈଷ୍ଣବମାନଙ୍କୁ ପଚାରିବେ, ଏହା କ'ଣ କରିବେ ଏଇଟା କହିଲେ, ଆପଣ ଅନ୍ତର ସେଇଟା ଇଚ୍ଛାଟା ଅଛି, ମନ ଭିତରେ ଆଉ ସେଇଟା କରିବି ନା କରିବିନି, ବୈଷ୍ଣବମାନଙ୍କ ଭିତରେ କନଫର୍ମେସନ୍ ନେବେ। ହରି ଗୁରୁ ବୈଷ୍ଣବ ପରେ ଆଉ ଜଣେ ରହିଲେ, କିଏ ରହିଲେ, ଶାସ୍ତ୍ର। ତୁମେ ଶାସ୍ତ୍ରକୁ ସବୁଦିନ ପଢ଼ିବାକୁ ପଡ଼େ, ଶାସ୍ତ୍ର କାହିଁକି ସବୁବେଳେ ଟର୍ଚର୍ ରଖାଯାଏ, ଏଥିପାଇଁ ସ୍ୱାଧ୍ୟାୟ, କେଉଁଟା କରିବି କେଉଁଟା ନ କରିବି, ପଟକିଣିଆ ସେ ଷ୍ଟେଟମେଣ୍ଟ ଆସିଯିବ, ହଁ ଏଠି ଏଠି ଜିନିଷଟା ଅଛି। ଆମ ଜୀବନଟା ଏଇଭଳିଆ ଆଉ, ପୁରା ନିର୍ଭର କରି ରହିବାକୁ ପଡ଼ିବ। ଆଉ ଏଇ କଥାରେ କହୁଥିଲେ ସ୍ୱଚ୍ଛନ୍ଦ ଗଛି, ତାଙ୍କ ଇଚ୍ଛାରେ ସେ ଆସିଥିଲେ, ଇଚ୍ଛାରେ ଚାଲିଗଲେ। ସମ୍ୟକ୍ ଦେବାନ୍ ସମାଧିଶ୍ୟ ସମ୍ୟକ୍ ଆଦିଶ୍ୟ ଭଗବାନ ପୁରୁଷୋତ୍ତମ, ଭଗବାନ ପୁରୁଷୋତ୍ତମ ତେସାମ ଅନ୍ତର୍ଧତେ ରହିଛନ୍ ହି ପରୀକ୍ଷିତ, ସେଇଠି ଅନ୍ତର୍ଧ୍ୟାନ ହେଇଗଲେ। ଦେବତାମାନେ ଦେଖିନଥିଲେ, ଭଗବାନ ଆବିର୍ଭାବ ହେଲେ, ପୁଣି ଚାଲିଗଲେ। ଏମିତି କେମିତି ହେଲା, ସ୍ୱଚ୍ଛନ୍ଦ କଥି ଇଚ୍ଛା, ତାଙ୍କ ଇଚ୍ଛାରେ ସବୁ କିଛି ଚାଲିଛି, ତାଙ୍କୁ ସେ କୌଣସି ବାଧ୍ୟବାଧକତା ତାଙ୍କ ପାଖରେ ଲାଗିବନି। ସବୁ ଦେବତାମାନେ ଆସିଥିଲା ବେଳେ ଭୂମିରେ ପ୍ରଣାମ କଲେ, ପୁଣି ବର୍ତ୍ତମାନ ପ୍ରଣାମ କଲେ, ଅଥ ତସ୍ମୈ ଭଗବତେ ନମସ୍କୃତ୍ୟ ପିତାମହ ଭବଶ୍ଚ ଜଗମତୁ ସ୍ୱସ୍ୱମ ଧାମ ପିଉବଲିମ ସୁରା। ବାହ, ଧନ୍ୟ ସେ ଦେବତା, ଦେବତା ସେମାନେ ଦେବତାମାନଙ୍କୁ କେବେ ନିନ୍ଦା କରିବେନି, କେବେ ନିନ୍ଦା କରିବେନି ଦେବତାମାନଙ୍କର, ସେମାନେ ବୈଷ୍ଣବ ନା। ସେଇଠୁ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଅଥ ତସ୍ମୈ ଭଗବତେ, ଅଥ ତସ୍ମୈ ଅଥ ତାପରେ ଭଗବାନ ଅନ୍ତର୍ଧ୍ୟାନ ହେଲା ପରେ ଅଥ ଶବ୍ଦ ସେଥିପାଇଁ ଲାଗିଲା, ତସ୍ମୈ ଭଗବତେ ନମସ୍କୃତ୍ୟମ, ଭଗବାନଙ୍କୁ ସେଭଳି ଭାବରେ ନମସ୍କାର କଲେ, ତାଙ୍କୁ ନମସ୍କାର କଲେ, ତସ୍ମୈ ଭଗବତେ ନମସ୍କୃତ୍ୟମ କିଏ କଲେ ନା ପିତାମହ ଭବଶ୍ଚ, ସବୁ ଦେବତାମାନଙ୍କ ସହିତ ସମସ୍ତେ ପ୍ରଣାମ କଲେ, ପିତାମହ ଭବ କ'ଣ କଲେ, ସମସ୍ତେ ପ୍ରଣାମ କଲା ପରେ ପିତାମହ ଭବଶ୍ଚ ଜଗମତୁ ସ୍ୱ ସ୍ୱ ଧାମ, ବ୍ରହ୍ମାଜୀ ନିଜ ଧାମ ସତ୍ୟଲୋକକୁ ପଳାଇଲେ, ଶିବଜୀ କୈଳାସକୁ ପଳାଇଗଲେ, ବଲିମ ସୁରା, କିନ୍ତୁ ଦେବତାମାନେ ସ୍ୱର୍ଗକୁ ଗଲେନି, ଭଗବାନ ଉପରେ ତାଙ୍କର ଏତେ ବିଶ୍ୱାସ, ସିଧା ସେଠୁ ବଳି ମହାରାଜଙ୍କ ସଭାକୁ ଚାଲିଲେ। ତାପରେ ଆଉ ଇଷ୍ଟପୁଷ୍ଟି କଲେନି, କେମିତି ଯିବା କ'ଣ କରିବା, ବଳି ଆମକୁ କ'ଣ କରିବା, ବାଡ଼ାପିଟା କରିବେ କ'ଣ କରିବା, ଆମ କିଛି ନାହିଁ। ଇଏ ହେଲେ ଭାଗବତ, ଆଦେଶ ପାଳନ ପାଇଁ ସବୁବେଳେ ଚାଲିଲେ। ବହୁତ ସଂସାରରେ ବହୁତ ମହାନ ପୁରୁଷମାନେ ଅଛନ୍ତି, କିନ୍ତୁ ଗୋଟିଏ ଗୋଟିଏ ଜିନିଷରେ ସେମାନେ ଜୀବନରେ ପରାସ୍ତ ହେଇଗଲେ। ଏକଲବ୍ୟ ଗୋଟେ ଛୋଟ ବ୍ୟକ୍ତି ନଥିଲେ, ଦ୍ରୋଣାଚାର୍ଯ୍ୟ ତାଙ୍କ ଉପରେ ବହୁତ ଚାହୁଁଥିଲେ, ଏକଲବ୍ୟ ମୋ ବଚନଟା ମାନୁ, ଏକଲବ୍ୟର ଯେତେ ପ୍ରକାର ସାଧନଟା ତ ବ୍ୟର୍ଥ ହେଇଗଲା, କେଉଁଥିପାଇଁ ସବୁ ସାଧନ କଲା ପରେ ଫଳ ନେଲେ ଗୁରୁ, ଫଳ ଆଉ ଶିଷ୍ୟକୁ ଦେଲେନି, ଅଙ୍ଗୁଠିଟା କାଟିଦିଅ ନା, କାଟିଦେଲାନି ଅଙ୍ଗୁଠିଟା, ଗୁରୁ ଦକ୍ଷିଣା ଦେ, କାହିଁ ତୁ ଫଳଟା ଭୋଗିପାରିବୁନି, ତୁ ଫଳ ତୋତେ ମୁଁ ଫଳ ଦେବିନି, ତୁ ଯଦି ମୋତେ ଗୁରୁ ମାନିଛୁ ଅଙ୍ଗୁଠିଟା କାଟିଦେଲେ, ଏଥିପାଇଁ ତା ଜୀବନରେ କ'ଣ ଭୁଲ ହେଲା, ଗୁରୁ ବିମୁଖ ହେଇଗଲା ଶେଷରେ ପାଣ୍ଡବମାନଙ୍କ ବିରୁଦ୍ଧରେ। ଅର୍ଜୁନ ଯାହାଙ୍କୁ ଅର୍ଜୁନଙ୍କୁ ଭଲ ପାଆନ୍ତି ଦ୍ରୋଣାଚାର୍ଯ୍ୟ, ତାଙ୍କ ବିରୁଦ୍ଧରେ ଠିଆ ହେବ, କାହିଁକି ସେ ଗୁରୁଙ୍କ କଥାଟା ମାନିଲା, ଯଦି ଗୁରୁଙ୍କ କଥା ମାନିଥାନ୍ତା ସେ ଆଜି ଅର୍ଜୁନଙ୍କର ବରାବର ହେଇଯାଇଥାନ୍ତା। କର୍ଣ୍ଣ କମ୍ ନୁହେଁ, ସରି ଅଶ୍ୱତ୍ଥାମା କମ୍ ନୁହନ୍ତି, ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ବହୁତ ବଡ଼, ଆମର ଚିରଞ୍ଜୀବୀ ଭିତରେ ଅଶ୍ୱତ୍ଥାମା ନୁହନ୍ତି, ଅଶ୍ୱତ୍ଥାମା ଜୀବନ ପରାସ୍ତ କ'ଣ ହେଲା, କେବଳ ଅର୍ଜୁନଙ୍କୁ ଗୁରୁଙ୍କର ପ୍ରିୟ ଶିଷ୍ୟଙ୍କୁ ସେ ଦ୍ୱେଷ କଲେ, ଏଇଟା ଏଇ ଅସୁବିଧା ଏଇଟା। ତେଣୁ ଜୀବନରେ ଏ ଆଦେଶ ପାଳନ କରିବାଟା ବହୁତ ବଡ଼ ଜିନିଷ,
କେମିତି ସେ ଚୌପାଟରେ ସେ କଥା ମୁଁ କହୁଥିଲି, ଆମର ଜୀବନର ଅଷ୍ଟ୍ରେଟ୍ ଯେତେ ତପସ୍ୟା ଆମେ କରେ, ବ୍ରତ ତପସ୍ୟା ଖାଇବା ପିଇବା ସବୁ କମିବା ସବୁ କରିବା, କିନ୍ତୁ ବଡ଼ ତପସ୍ୟା ହେଲା ଏଇ ତପସ୍ୟା ଆମେ ଏଇ ଗୁରୁଙ୍କର ବାକ୍ୟ କେମିତି ମାନିବା, ଶାସ୍ତ୍ର ବାକ୍ୟ କେମିତି ମାନିବା, ଏଇଟା ଆମ ଜୀବନର ତପସ୍ୟା। ଏଇଟା ଯଦି ନ ହେଇପାରିଲା ନା ସବୁ ତପସ୍ୟାର ଫଳଟା ଭକ୍ତି ହେଇପାରିବ ନାହିଁ। ସେଥିପାଇଁ ବାରମ୍ବାର ଆମେ ସ୍ମରଣ କରୁଛୁ ଗୁରୁ କ'ଣ କହିଛନ୍ତି, ଶାସ୍ତ୍ର କ'ଣ କହିଛନ୍ତି। ବଳି ମହାରାଜ ଚାଲିଲେ, ବଳି ମହାରାଜ ପାଖକୁ ଦେବତାମାନେ ଚାଲିଲେ। ଦୃଷ୍ଟାରୀନ୍ୟପ୍ୟସଂୟତାଂ ୟାତ କ୍ଷୋହାଂସୁ ନାୟକାନ୍ ନିଷେଧତ ଦୈତ୍ୟରାଟ ଶ୍ଲୋକ୍ୟା ସନ୍ଧି ବିଗ୍ରହ କାଁ ଲବିତ। ଦେଖନ୍ତୁ ଯେଉଁମାନେ ସେବକ ସେମାନେ କେମିତି ହେବା ଦରକାର। ବଳି ମହାରାଜ ତ ମହାଜ, ଇନ୍ଦ୍ର ଆସୁଛନ୍ତି, ସବୁ ଦେବତାମାନେ ଆସୁଛନ୍ତି, କୌଣସି ଅସ୍ତ୍ରଶସ୍ତ୍ର ଧରିନାହାନ୍ତି, ଭଗବାନଙ୍କ ଆଦେଶରେ ସିଧା ଆସିଲେ। ଦୃଷ୍ଟା ଅରିନ୍ ଅପି ଦୃଷ୍ଟ ଦେଖିଲେ କାହାକୁ ନା ଅରିନ୍, ଶତ୍ରୁମାନଙ୍କୁ ଦେଖିଲେ। ଅସହ୍ୟତା କୌଣସି ତାଙ୍କର କ'ଣ କବଚ ଆଦି ନଥିଲା, ଅସ୍ତ୍ରଶସ୍ତ୍ର କିଛି ନଥିଲା, ଖୋଲା ଦେହରେ ଯାଇଛନ୍ତି ପୁରା। ଯାହା ତ କ୍ଷୋଭାନ ସୋ ନାୟକା, ବଳିଙ୍ଗ ମହାରାଜଙ୍କର ଯେଉଁ ନାୟକମାନେ ଥିଲେ ସେମାନେ କ'ଣ କଲେ, କ୍ଷୋଭ, ଆରେ ଆମ ଶତ୍ରୁ ଆସିଛି। ମନେ ରଖନ୍ତୁ, କାହାକୁ ଘୃଣା କରିବା, ଶତ୍ରୁଭାବ ରଖିବା, ସେଥିରେ ବି ଆପଣ ଏ ଜଗତରେ ରହିଛି। ରାଗ ଦ୍ୱେଷ ଦୁଇଟା ହେଉଛି ସମାନ, ଭଲ ପାଇଲେ ବି ଏ ଜଗତରେ, ଯାହାକୁ ଭଲ ପାଇବେ ଏ ଜଗତରେ ଅଟକି ରହିବେ। ଭଲ ପାଇବା ଅର୍ଥ ନୁହେଁ ଯେ ଆମେ ଘୃଣା କରିବା, ପିଲା ଛୁଆଙ୍କୁ ଭଲ ପାଇବାର ଅଛି, ଅଧିକା ଭଲ ପାଇବେନି, ଆସକ୍ତି ହେବନି, ସମସ୍ତେ ଭଗବାନଙ୍କର, ଆଉ ଘୃଣା ବି କରିବେନି। ଯାହାକୁ ଘୃଣା କଲ ନା, ଦେଖନ୍ତୁ ଭଲ ପାଇବା ଠାରୁ ଘୃଣା ଯାହା କରୁଛନ୍ତି ସେ ଚିନ୍ତାଟା ବେଶୀ ମୁଣ୍ଡ ଭିତରେ ରହେ, ସେଥିପାଇଁ ଶତ୍ରୁର ଚିନ୍ତାଟା ବେଶୀ ମୁଣ୍ଡ ଭିତରେ ରହେ। ଏ ଦୁଇଟା ଏ ସଂସାରକୁ ଆସିଛି ରାଗ ଦ୍ୱେଷ ପାଇଁ, ବାରମ୍ବାର ଭଗବାନ ଭଗବତ ଗୀତାରେ କହୁଛନ୍ତି। ସେମାନେ ଯେତେ ଭଲ ଫ୍ରେଣ୍ଡସିପ୍ କରିବା ସତ୍ୟ ସାଙ୍ଗରେ, ଯେ ତୁମେ କାହାକୁ ଭଲ ନ ପାଉଛ ନା, ସବୁବେଳେ ତା ବିଷୟରେ କିଛି ଶୁଣନି, ଆଉଟ୍ ଅଫ୍ ସାଇଟ୍ ଆଉଟ୍ ଅଫ୍ ମାଇଣ୍ଡ, ତା ବିଷୟରେ ଶୁଣ, ତୁମକୁ ଭଲ ଲାଗୁନି ତାଙ୍କ ବ୍ୟବହାର, ସବୁବେଳେ ତାଙ୍କ ବିଷୟରେ ଶୁଣନି, ତାଙ୍କ ବିଷୟରେ ଚର୍ଚ୍ଚା କରନି, କାରଣ ତୁମ ଭିତରେ ଦୋଷ ଆସିଯିବ। ଦୋଷ ଆସିଗଲେ ତୁମେ ସବୁବେଳେ ସେଇ ସ୍ମରଣଟା ଆସିବ, ଭୋଜନ କଲାବେଳେ ସେଇ ଜିନିଷ ଆସିବ, ତୁମେ ଗୋଟେ ଏଗେନ୍ଷ୍ଟ ପାର୍ଟି ଯେମିତି ଗୋଟେ ନାହିଁ କି ଆମର, ସେ ସେଇଭଳିଆ ସବୁ ତୁମର ସବୁବେଳେ ଲାଗିବ ନାହିଁ, ଏଇଟା ଭଲ ଜିନିଷ ନାହିଁ, ଏଇଟା ଶାନ୍ତିରେ ରହିପାରିବେନି ତୁମେ ଜଗତରେ, ସୁଖରେ କେବେ ବି ରହିପାରିବେନି। ସେ ଧାର୍ମିକ ବ୍ୟକ୍ତି ହେଇପାରେ, ଯେ ଶତ୍ରୁତ ଭାବ ଆସିଲେ, ଦେଖନ୍ତୁ ଆଜି ବସି କ'ଣ ତାଙ୍କ ନାଁ ଦ୍ରୋଣାଚାର୍ଯ୍ୟ, ବଡ଼ ବଡ଼ ମହାତ୍ମା ଲୋକ ଜୀବନରେ ବହୁତ ବଡ଼ ବଡ଼ ମାନେ ଦୁଃଖ ପାଇଛନ୍ତି କେବଳ ଏଇ ଦ୍ୱେଷ ଯୋଗୁଁ। ଦ୍ରୌପଦୀ ସାଙ୍ଗରେ ଦ୍ୱେଷ ହେଇଗଲା, ବିଶ୍ୱମିତ୍ର ଏତେ ବଡ଼ ତପସ୍ୱୀ, ଏ ଦ୍ୱେଷ ଯୋଗୁଁ, ବଶିଷ୍ଠଙ୍କ ପ୍ରତି ଦ୍ୱେଷ ଯୋଗୁଁ କେତେ କ୍ଲେଶ ସହିବାକୁ ପଡ଼ିଲା, ଭଲ ନାହିଁ। ସମ୍ଭବୀ ନୁହେଁ ସମସ୍ତଙ୍କ ସ୍ୱଭାବ ଭଲ, ତୁମ ସ୍ୱଭାବ ଭଲ ନାହିଁ ନା, ତୁମେ ଯାହାକୁ ଭଲ ପାଉନ ତା ବିଷୟରେ କି ଶୁଣନି, ତୁମେ ତ ଭଲ ଲାଗୁନି ସେ ଲୋକ, ତା ବିଷୟରେ ଶୁଣନି, ତା ବିଷୟରେ କୁହନି, କାରଣ ତୁମେ ସେ ଗୋଟେ ଜୀବ ନା, ସେ ବି ଜଗତରେ ବଞ୍ଚିବ, ତୁମେ ତାକୁ କାହିଁକି ଘୃଣା କରୁଛ, ତୁମେ ତୁମ କାର୍ଯ୍ୟ କର, ତୁ ଦୂରେଇକି ରୁହ। ଏସବୁ ସବୁ ଆଲୋଚନା ସମାଲୋଚନା ଏତେ ନଥିଲା ଏ ଜଗତରେ, ଯେ ମୋବାଇଲ ଗୁଡ଼ାକ ଆସିଲା ନା, ଏଇଟା ସବୁ ବେଶୀ ଏଗୁଡ଼ାକ ହେଉଛି, ବେଶୀ ହେଉଛି। ମୁଁ ଆଜି ପଢ଼ୁଥିଲି ବିଦ୍ରୋହ ନୀତିରେ, ଦେଖୁଥିଲି ବିଦ୍ରୋହ କ'ଣ କହୁଛନ୍ତି, ବାବରେ ବାବା କେତେ ନିୟମ ସେ ଦେଉଛନ୍ତି, କିଏ କେତେ ବର୍ଷ ନର୍କର ରହିବ, କିଏ କେତେ ବର୍ଷ ନର୍କର ରହିବ, ଧନ ଚୋରି କରିବା ଲୋକ କେତେ ବର୍ଷ, ସୁନା ଚୋରି କରିବା ଲୋକ କେତେ ବର୍ଷ ନର୍କର ରହିବ, ଚୋରି ଯେଉଁ କରୁଛୁ ସେ କେତେ କେତେ ବର୍ଷ ନର୍କର ରହିବ। ଆଉ ସ୍ତ୍ରୀକୁ ଯେଉଁମାନେ ପ୍ରତାରଣା କରନ୍ତି, ନାରୀମାନଙ୍କୁ ଯେଉଁମାନେ ପ୍ରତାରଣା କରନ୍ତି, ତାଙ୍କ ଜୀବନଟା କେବଳ ଦୁଃଖମୟ, ସେ ଲେଖିଛନ୍ତି ତାଙ୍କ ଜୀବନରେ କେବେ ବି ସୁଖ ଆସିବ ନା, ସେମାନେ ଅବଳା, ସେମାନେ କିଛି ଦୋଷ ନାହିଁ, ସେମାନେ ଛୋଟ ପିଲା, ସେମାନେ କ'ଣ କରିବେ, ସେମାନେ ବୁଦ୍ଧି ତାଙ୍କର ବହୁତ କମ୍, ସେ ଗୋଟେ ସ୍ନେହ ଚାହାନ୍ତି, ତାଙ୍କୁ ତୁମେ ସ୍ନେହ ଦେଇକି ପ୍ରତାରଣା କରିଦେଉଛ ନା, ତୁମେ ପୁରା ଜୀବନଟା କେବଳ ଦୁଃଖମୟ ପୁରା ଚାଲିଛି। ସେ ସିରିଏଲ୍ଟା ମୁଁ ଦେଖୁଥିଲି, କେତେ ଶ୍ଲୋକରେ ବିଦ୍ରୋହ କହୁଛନ୍ତି, ଭଲ ନୁହେଁ। ଭୂମି ଭୂମି ଭୂମିରେ ଜମି ବାଡ଼ି ଯୋଗୁଁ ସବୁ କ'ଣ ପ୍ଲଟ୍ ବିଜନେସ୍ କରୁଛନ୍ତି, ଠକେଇ ଦେଉଛନ୍ତି, ତିନି ଥର ଚାରିଥର ବିକି ଦେଇଦିଅ, ତାପରେ ସେ ଗଲା, ସେ ବିଚାର ହଇରାଣୀ କାନ୍ଥୁ, ଏ ଲୋକ ଶାସ୍ତ୍ର ପଢ଼ୁନାହାନ୍ତି ନା, ବାବୁ ଟଙ୍କା ତମେ ରୋଜଗାର କରିବାର ଅଛି, ଯେଉଁଟା ସୁଖ ରହିବାର ଅଛି, ନାଇଁ ନାଇଁ ଏମିତି ସୁଖ ରହିପାରିବନି, ବେଦ ନିୟମକୁ ଭାଙ୍ଗି ତୁମେ କେବେ ସୁଖ ରହିପାରିବନି,
ତାପରେ ପୁଣି ରାଗଦ୍ୱେଷ ରହିଲା। ନିଷେଧା ଦୈତ୍ୟରାଟ ଶ୍ଳୋକ ଶ୍ଳୋକ୍ୟ ଶ୍ଳୋକ୍ୟ ସବୁବେଳେ ଦେଖି ଯେଉଁଠି ପ୍ରହ୍ଲାଦ ମହାରାଜ ବଳି ମହାରାଜଙ୍କ ପ୍ରସଙ୍ଗ ଆସିଛି ମୁଁ ଭାଗବତ ସବୁବେଳେ ଲକ୍ଷ୍ୟ କରେ ତାଙ୍କର ବିଶେଷଣ ସବୁବେଳେ ରହିଥିଲେ ସେମାନେ ମହାଜନ୍ମା ଶ୍ଳୋକ୍ୟ ଯଶସ୍ୱୀ। ତାଙ୍କର ଇଚ୍ଛା ନଥିଲା ଦେବତାମାନଙ୍କ ସାଙ୍ଗେ ଯୁଦ୍ଧ କରିବା ଝଗଡ଼ା କରିବା କେଉଁଠି ଗୋଟେ ସେଇଟା ବସିଲା ବେଳେ ଗାଡ଼ିରେ କାହା କହୁଥିଲି ବି ସେ କଥା। ବୈଷ୍ଣବଙ୍କୁ ସବୁଠୁ ଡର କ'ଣ ଜାଣିଛନ୍ତି? ଭଜନ ନ ହଉ ବରଂ କାହା ସାଙ୍ଗରେ ମୁଁ ଝଗଡ଼ା ନ ହଉ, ଯେ ଝଗଡ଼ାକୁ ଭୟ କରୁନି ସେ କେବେ ବୈଷ୍ଣବ ହେଇପାରିବେନି। କିନ୍ତୁ ବୈଷ୍ଣବ ହେବା ପାଇଁ ଚାହୁଁଛ ସବୁବେଳେ ଭୟ କର, କଳିକି କଳହକୁ ଭୟ କର। କଳହରେ ତୁମେ ଯେତେ ତୁମର ଯାହା ତୁମର ସମ୍ପତ୍ତି ତୁମେ ଆଜି ଏତେ ସାଧାରଣ କଷ୍ଟ କରିକି ଆସିଛ ନା, ଝଗଡ଼ା ହେଇଗଲା ପରେ ପୁରା ତୁମ ଗୁଣ ଚାଲି ଆସିବ ତାପରେ ଗଲା ଆଉ ତୁମକୁ କିଛି ଭଲ ଲାଗିବ, ଏଇଟା ଭଲ ଜିନିଷ ନାହିଁ। ସବୁବେଳେ ବନ୍ଧୁ ଭଳି ସମସ୍ତଙ୍କୁ ଦେଖ, ଯିଏ ତୁମକୁ ଶତ୍ରୁ ରୂପରେ ଦେଖୁଛ ବି ତୁମେ ତାଙ୍କୁ ସେ ଦେଖୁ ଦେଖୁ ତାଠୁ ତୁମେ ଦୂରେଇକି ବରଂ ରୁହ, କି ତୁମେ ଶତ୍ରୁ ରୂପରେ ଦେଖ ନା। ସମସ୍ତେ ଆମକୁ ଭଲ ପାଇବେ ତାର କିଛି ମାନେ ନାହିଁ, ସେ ଆମକୁ ଭଲ ନ ପାଉଛନ୍ତି ନ ପାଆନ୍ତୁ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ତାଙ୍କୁ ଶତ୍ରୁ ରୂପରେ ଦେଖିବିନି, ମୋର ଭଜନ ବାଧା ହେବ। ସମସ୍ତେ ସମାନ ସ୍ତରରେ ଅଛନ୍ତି ତା ନୁହେଁ, କାହାର ସ୍ୱାର୍ଥରେ ବାଧା ଆସିଲେ ବି ସେ ଶିଷ୍ୟର ସ୍ୱାର୍ଥରେ ବାଧା ଆସିଲେ ସେ ଗୁରୁଙ୍କ ବିରୁଦ୍ଧରେ ଠିଆ ହେଇଯିବ, ସେ ସ୍ୱର ଧରିଛି ନା, ସେ କ'ଣ ଗୋଟେ ମହାତ୍ମା ନା, କ'ଣ ସହିବାକୁ ପଡ଼ିବ ଜଗତ ତ ସେଇଭଳି। ନିଷେଧ ଦୈତ୍ୟରାଟ ଶ୍ଲୋକ୍ୟ ସନ୍ନିବିଗ୍ରହ କାଳବିତ୍, ସେ କାଳବିତ୍ ଜାଣିପାରିଲେ ମହାଜନ ନା, ନାଇଁ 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 ଏମାନେ କାହିଁକି ଏମିତି ଆସୁଛନ୍ତି ବିନା ଇନଫର୍ମେସନରେ ଆସୁଛନ୍ତି, କୌଣସି ଅସ୍ତ୍ରଶସ୍ତ୍ର ଧରିନାହାନ୍ତି ମହାଜନ ନା, ସେ ଭୁଲ କରିବେନି। କିନ୍ତୁ ଦାସମାନେ ସାଙ୍ଗେ ସାଙ୍ଗେ ଗୋଟିଏ ଦେଖୁନାହାନ୍ତି, ଗୋଟିଏ ଗୋଟିଏ ଦାସ ଗୋଟେ ପ୍ରଭୁଙ୍କୁ କୃତାର୍ଥ କଲେ, କିଏ ସଞ୍ଜୟ ଆଜି ଗୀତାର ବାଣୀ ଭଗବାନଙ୍କର ବାଣୀଙ୍କୁ ନିଜ ମୁଖ ଦାସ ହେଇକି ଆଜି ନିଜ ମାଲିକକୁ ଶୁଣେଇଲେ, କେଉଁ ସାଧୁ ପାଖରୁ ଶୁଣୁନାହାନ୍ତି, କିଏ ଦାସ ପାଖରୁ ଶୁଣିଲେ ତାଙ୍କର ଆଜି ଏତେ ଖୁସି ହେଇଗଲେ କାହିଁ ଜାଣିଛନ୍ତି? ବ୍ୟାସଙ୍କର ପୁତ୍ର କିଏ? ଧୃତରାଷ୍ଟ୍ର ନାହିଁ, ତାର ସଞ୍ଜୟ କହିବେ, ସଞ୍ଜୟ ଶୁଣିବେ କାହିଁକି? ତାଙ୍କୁ କାହିଁକି ଏମ୍ପାୱାର୍ଡ କଲେନି? ତୁମେ ଡାଇରେକ୍ଟ ଶୁଣ, ଏ କ୍ୱେଶ୍ଚନଟା କାହିଁ କରୁନ? ସଞ୍ଜୟ କାହିଁ କହିଲେ ନା, ସଞ୍ଜୟ ଜଣେ ସେବକ, ସଞ୍ଜୟ ଜଣେ ଅନ୍ୟାୟୀ ବ୍ୟକ୍ତିକୁ କି ତାକୁ ମାଲିକ ଭାବିକି ସେବା କରୁଛି, ସେ ଜାଣିଛି ଧୃତରାଷ୍ଟ୍ର କ'ଣ ଭୁଲ, କିନ୍ତୁ ସେ ମୋର ମାଲିକଟା ମୋର କର୍ତ୍ତବ୍ୟ, ମୁଁ କରିବି, ମୁଁ ଦାସ ନା, ମୋର କର୍ତ୍ତବ୍ୟ। ତାଙ୍କ ଦାସତ୍ୱ ଯୋଗୁଁ ତାକୁ ଏତେ ବଡ଼ ପଦବୀ ଦିଆଗଲା। ଭଗବାନ ଏଣେ କହୁଛନ୍ତି, ସେଇଟା କ'ଣ କହୁଛ, ରିଲେ ଯେଉଁଟା ରିଲେ କ'ଣ ଏ ଅନଲାଇନ୍ର କ'ଣ ରିଲେ ଏଣେ କହୁଛନ୍ତି, ସେ ନା ସେ ଭଗବାନ ଏଣେ କହୁଛନ୍ତି, ଯାହା କାମ ଏସ କ୍ରୋଧ ହେସ, ସଞ୍ଜୟ କହୁଛି କାମ ଏସ କ୍ରୋଧ ହେସ, ପୁରା ରିଲେ ଚାଲିଥିଲା ଦୁଇଟା ଜାଗାରେ, ଗୀତାର ପ୍ରବଚନ ଏକା ସାଙ୍ଗରେ ଦୁଇ ଜଣ କହୁଛନ୍ତି, ଭଗବାନ କହୁଛନ୍ତି ଏଣେ ସଞ୍ଜୟ କହୁଛନ୍ତି। ଜଣେ ସ୍ୱାମୀକୁ କୃତାର୍ଥ କରିଦେଲେ ଆଉ ଜଣେ ସ୍ୱାମୀର ଆଖିରେ ଲୁହ, କିଏ ମନ୍ଥରା ଗୋଟେ କୂଳକୁ ଦେଖୁନାହାନ୍ତି, ଗୋଟେ ଜଣେ ଦାସୀ ପୁରା ନଷ୍ଟ କରିଦେଲେ। ଦାସ ଭାରି ଇମ୍ପୋର୍ଟାଣ୍ଟ, ବରଙ୍ଗ ଭୃତ୍ୟ ନଭୃତ୍ୟ ଭୃତ୍ୟ, ବରଙ୍ଗ ଶିଷ୍ୟ କୁଶିଷ୍ୟ ଶିଷ୍ୟ, ବରଙ୍ଗ ଭାର୍ଯ୍ୟା କୁଭାର୍ଯ୍ୟା ଭାର୍ଯ୍ୟା, ମନା କରୁଛନ୍ତି ଜଣେ କି ସେବକ ରଖିବନି, ବରଂ ସେବକ ଯିଏ ରହିବ ସେ ଭଲ ରହିବା ଦରକାର, ନହେଲେ ତୁମକୁ ଦୁଃଖ ଦେବ ସବୁବେଳେ। ଶିଷ୍ୟ କରିବନି ବରଂ ଭଲ, କୁଶିଷ୍ୟ ଯଦି ହେଇଗଲେ ଗୁରୁର ଦୁଃଖ ତୁମେ ଜାଣନା, ଆରେ ଗୁରୁ ତାଙ୍କ ସମ୍ମାନ ପାଇଁ ବାପା ମା' ଏତିକି ଚିନ୍ତା କରନ୍ତିନି, ଗୁରୁ ଏତିକି ଚିନ୍ତା କରନ୍ତି, କାହିଁକି ସେ ଏକ ପରମ୍ପରାରେ ତୁମକୁ ଯେତେବେଳେ ସ୍ୱୀକାର କରୁଛନ୍ତି ଗୋଟେ ପରମ୍ପରା ପାଇଁ ସ୍ୱୀକାର କରୁଛନ୍ତି, ସମ୍ମାନ ପାଇଁ। ତୁମେ ଯଦି କିଛି ଭୁଲ କଲ ଏଇଟା ପରମ୍ପରା ଉପରେ କଳଙ୍କ ଆସିବ, ବାପା ମା' ଏତିକି ଚିନ୍ତା କରନ୍ତିନି, ଗୁରୁ ସେତିକି ଚିନ୍ତା କରନ୍ତି, ସେଥିପାଇଁ ଆମେ ସବୁବେଳେ ଗୁରୁଙ୍କ ପାଖରେ ଋଣୀ, କାହିଁକି ସେ ସବୁବେଳେ ଚାହୁଁଛନ୍ତି ଗୋଟେ ଭଲ ମଣିଷ ହଉ ଭଗବାନଙ୍କୁ ପ୍ରାପ୍ତ। ନିଷେଧ ଦୈତ୍ୟରାଟ ଶ୍ଳୋକ୍ୟମ ସନ୍ଧି ବିଗ୍ରହ କାଳବିତ୍, ନିଜ ନାୟକମାନଙ୍କୁ ମନା କଲେ ଏ ରୁହ, କାରଣ ଏମାନେ ସିଧା ଯୁଦ୍ଧ କରିବା ପାଇଁ ଚାଲି ଆସୁଥିଲେ, ଏନେମି ଅରିଷ୍ଟ ଏମାନେ ସବୁ ଚାଲି ଆସୁଥିଲେ ଯୁଦ୍ଧ କରିବା ପାଇଁ, ବଳି ମହାରାଜ ମନା କଲେ ନାଇଁ ଏଇଟା କରିପାରିବନି, ତୁମେ କରନି, କାହିଁକି ସେ ଜାଣିଥିଲେ କାଳବିତ୍। ଓହ ଇନ୍ଦ୍ର ଆଜି ଦେଖୁଛନ୍ତି ଯେଉଁ ସିଂହାସନକୁ ସିଏ ଭୋଗ କରୁଥିଲେ ବଳି ମହାରାଜ, ବଳି ମହାରାଜଙ୍କର ଆପଣ ଭାବୁଥିଲେ ବଳି ମହାରାଜ ବିଜୟ ହେଇକି ଇନ୍ଦ୍ର ହେଇଗଲା ପରେ ବଳି ମହାରାଜ ବହୁତ ଖୁସି ହୁଅନ୍ତି, ନାଇଁ ବ୍ରହ୍ମଣ୍ୟତାମ ଅହମ୍ ବଲି, ସବୁବେଳେ ସିଦ୍ଧାନ୍ତ ଲଗେଇବେ, ନହେଲେ ଆପଣ ବଳି ମହାରାଜଙ୍କୁ ଅସୁର ବୋଲି ଭାବିକି ଅପରାଧ କରିଦେବେ, କାରଣ ବଳି ମହାରାଜ ସମୁଦ୍ର ମନ୍ଥନ କରିବେ କି ନାହିଁ? ସେ ସମୁଦ୍ର ମନ୍ଥନ ଆଜି ସମାଜ ଅନୁରୋଧରେ କରୁଛନ୍ତି, ତାଙ୍କର ଅମୃତ ପ୍ରତି ଆସକ୍ତି ନଥିଲା, ଆଜି ଦୈବାସୁର ସଂଗ୍ରାମରେ ଯୁଦ୍ଧ କରିଛନ୍ତି ଇନ୍ଦ୍ରଙ୍କ ସହିତ କେବଳ ସମାଜ ପାଇଁ,
ସମାଜ ପାଇଁ କ'ଣ କରିବି, ସେ ଉପାୟ ବି ନଥିଲା। ଏଇଟା ବଂଶ ପରମ୍ପରାର କଥା। ସୃଷ୍ଟି ଆରମ୍ଭରୁ ଦୁଇ ବଂଶ ଭିତରେ ଏକ ପ୍ରତିଯୋଗିତା ରହିଛି, ସ୍ୱର୍ଗପୁରକୁ କିଏ ଅକ୍ତିଆର କରିବ। ଏଇଥିପାଇଁ ତାଙ୍କର ଗୋଟେ ସେଇଥିପାଇଁ ସେ ଝଗଡ଼ାକୁ ଭଲ ପାଆନ୍ତିନି। ଭକ୍ତ ଭକ୍ତର ଲକ୍ଷଣ ହେଲା ଯିଏ କଳହ ପ୍ରିୟ ସେ କେହି ଭକ୍ତ ନୁହେଁ। ବାସ୍ ତାର ଲକ୍ଷଣ ମୋ ମତରେ ମୁଁ ଦେଉନି। ଅର୍ଜୁନ ସେଥିପାଇଁ କହୁଥିଲେ, ଯୁଧିଷ୍ଠିର ସେଥିପାଇଁ କହୁଥିଲେ ଆମେ ଯୁଦ୍ଧ କରିବୁ। କଳହ କେମିତି ଲ୍ୟାକିଂ କରିବ, ଗୋଟେ କଳହ ଗୋଟେ କ'ଣ, ଗୋଟେ ଭଲ ଜିନିଷ ନାହିଁ। ଆସି ଗୋଟେ ମୁଣ୍ଡରେ ପୁରେଇବ ସବୁବେଳେ ୟା ବିଷୟରେ ତା ବିଷୟରେ ଆଲୋଚନା କରିବ, ଏଇଟା ଡିଭୋଟ୍ ହୁଏଭରି ମେ ବି ତୁମେ କିଏ ବି ହେଇପାର, ତୁମେ ଜଣେ ଭକ୍ତ ନୁହଁ, ଭଗବାନଙ୍କ ନାମ କହିଲେ ଭକ୍ତ, ସେଇଟା ମୁଣ୍ଡରେ କେମିତି ପୁରଉଛ ତୁମକୁ, ସେତିକି ସମୟ ୱେଷ୍ଟ ହେଉଛି କି ନାହିଁ। ବଳି ମରିଯିବାକୁ ଇଚ୍ଛା ନଥିଲା, ସମାଜ ଅନୁରୋଧରେ ଆଜି କରୁଛନ୍ତି। ଆଉ ବଳି ଯେତେବେଳେ ବସିଛନ୍ତି, ଇନ୍ଦ୍ର ଦେଖି କେମିତି ଭାବୁଛନ୍ତି ଦେଖନ୍ତୁ। ତେଇ ବୈରୋଚନି ମାସିନମ୍ ଗୁପ୍ତ ଚାସୁର ଯୌଥ ପେଇ ଶ୍ରିୟ ପରମୟାଜୁଷ୍ଟମ ଜିତାସି ସମୁପାଗତମ। ଜୀବନର ଅବସ୍ଥା ସବୁବେଳେ ପରିବର୍ତ୍ତନ ହେବ, ସେଥିପାଇଁ ପ୍ରସ୍ତୁତ ହେଇକି ରୁହନ୍ତୁ। ଆମେ ସବୁବେଳେ ଭାବି ହେବନି, ଧନ ସମ୍ପତ୍ତି ରହିଛେ ରହିଛେ, ଭଲ ଭଗବାନ ଦେଇଛନ୍ତି ଦେଇଛନ୍ତି, କାଲି ବି ନେଇଯାଇପାରନ୍ତି। ସବୁ ଥିଲେ ବି କାଲି ବୃଦ୍ଧ ହେବା, ଆମକୁ ଏ ଘଣ୍ଟେ ଖୋଇଦେବ, ସେ ଭଲରେ ବି ନ ଖୋଇ ଦେଇପାରେ। ଜୀବନର ଅବସ୍ଥା ଗୋଟେ ପରିବର୍ତ୍ତନ। ମୁଁ ଛୋଟ ପିଲାବେଳେ ପଢ଼ିଥିଲି, ମୋର ସେଇଟା ସବୁବେଳେ ମନରେ ପଡ଼େ। ସେ ଭାଉଜମାନେ ସବୁ ଲେଖିକି, ଆମେ ସେତେବେଳେ ଛୋଟ ପିଲା ଥିଲୁ, ଆମେ କ'ଣ ଜାଣିଛୁ, ସବୁ ଗ୍ଲାସ୍ରେ ବନ୍ଧା ହେଇଥାଏ, ସବୁ ଲେଖା ହେଇଥାଏ, ଉଲ୍ରେ ସିଲେଇ ହେଇଥାଏ, ଦେଖିଛ ନା। ଆଗରୁ ସବୁ ଝିଅ ପିଲାମାନେ ସବୁ ବିବାହ ପୂର୍ବରୁ ଧରିକି ଆସନ୍ତି, ମୋର ମନରେ ଅଛି। ସେଇଟା ଦାଣ୍ଡଘରେ ସେ ଟଙ୍ଗା ହେଇଥାଏ, ସେଥିରେ ଲେଖା ହେଇଥାଏ, ରହି ନାହିଁ କେହି ରହିବ ନାହିଁ ଟିଏ, ଭବ ରଙ୍ଗଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳର ବଳରେ ଆମେ ବାହୁଡ଼ି ଯିବାକୁ ପଡ଼ିବ, ଏଠି ଅଭିନୟ ଚାଲିଛି। ବର୍ତ୍ତମାନ ଆମର ସାଧୁର ଅଭିନୟ, ଆମେ ସାଧୁର ଅଭିନୟ କରୁଛୁ, ଡାଇରେକ୍ଟର ଯେମିତି ଚଲେଇବେ ସେ ଡାଇରେକ୍ଟର, ସେ ତାଙ୍କର କୃଷ୍ଣ ଡାଇରେକ୍ଟର ନା, ଆଉ ଡାଇରେକ୍ଟର ପଛରେ ଦେଖୁ ନା ବାଡ଼େଇବ ରୋଲ୍ ବାହାର କରିଦେବ। ଏବେ କେହି ବେଶୀ ହିନ୍ଦୀ ଜୋନ୍ରେ ମୁଁ ବୁଝାଉଥିଲି ପିଲାମାନଙ୍କୁ, ଏଇ ଯେଉଁ କ୍ରିକେଟ୍ ଖେଳୁଛନ୍ତି, ଫୁଟବଲ୍ ଖେଳୁଛନ୍ତି, ମୁଁ ଶୁଣିଲି କାଳେ ତାଙ୍କର ଲିଡର୍ମାନେ ଆସିକି ବସନ୍ତି ସବୁ, ହଁ ତାଙ୍କର ଯେଉଁ କୋଚ୍ ନା କ'ଣ କ'ଣ ତାଙ୍କୁ, ସେ ବସିକି ଦେଖିବ ଇଏ କେମିତି ଖେଳିଲା, ଏ ବଦମାସ କଲା, ଭଲ କ୍ୟାଚ୍ କ'ଣ ଧରିଲାନି କ'ଣ ବାଡ଼େ, ତାକୁ ଆରଥର କ୍ୟାଚ୍ ତୁ ଭଲ ଫିଟ୍ ହେଲୁ ଚାଲ ବାହାର କରିଦେ। ଆମର ସେଭଳିଆ ଆଜ୍ଞା, ଆମ ସାଧୁ ରୋଲ୍ କରୁଛି ସେ ଡାଇରେକ୍ଟର, ଆଉ ସେ ତାଙ୍କୁ ଡାକିବାକୁ ପଡ଼ିବ କେମିତି ଆଜ୍ଞା କ'ଣ କରିବି କୁହନ୍ତୁ, ନହେଲେ ସେ ରିଜେକ୍ଟ କରିଦେବେ। ଯାହାଫଳ ଆପଣଙ୍କର ଗୃହସ୍ଥ ଅଭିନୟ ପଡ଼ୁଛି, କାହାର ବାଳକ ଅଭିନୟ ପଡ଼ୁଛି, ଏଇଟା ଗୋଟେ ଅଭିନୟ, ଆଉ କାଳ ବଳରେ ବାହୁଡ଼ିକି ପଳେଇବା। କିନ୍ତୁ ପରିବର୍ତ୍ତନ ହେବ ଜୀବନରେ, ପରିବର୍ତ୍ତନ ପରିବର୍ତ୍ତନଶୀଳ ଜଗତରେ ସବୁବେଳେ ନିଜକୁ ଆଡ଼ଜଷ୍ଟ କରିବା ଶିଖନ୍ତୁ, ସମାନ ମନୋବୃତ୍ତି ରଖନ୍ତୁ ନା। ଇନ୍ଦ୍ର ଯିଏ ଦେବରାଜ ଇନ୍ଦ୍ର ଥିଲେ, ଆମ ଓଡ଼ିଆରେ ଯାହା କହୁଛନ୍ତି 33 କୋଟି ଦେବତାଙ୍କର ରାଜା ଥିଲେ, ସେ ଆଜି ଦେଖୁଛନ୍ତି ତାଙ୍କ ଆସନରେ ବସିଛନ୍ତି ତେ ଦେବା। ଦେବା କ'ଣ ଦେଖୁଛନ୍ତି ନା, ବୈରୋଚନୀ ମା ଆସିନମ୍, ବିରୋଚନଙ୍କର ପୁତ୍ର ଆସିନମ୍, କେମିତି ଆସିନମ୍, ଗୁପ୍ତମ୍, ସୁରକ୍ଷିତ ହେଇକି ବସିଛନ୍ତି, ପୁରା ଚିନ୍ତା ନାହିଁ, ଅସୁରମାନେ ଜଗିକି ବସିଛନ୍ତି, ରାଜା ଭଳି ଇନ୍ଦ୍ର ଭଳି ସେ ବସିଛନ୍ତି, ସୁର ଯୁଥ ପେଇ ଅସୁର ଯୁଥମାନେ ପରେ ତାଙ୍କୁ ଘେରିକି ରହିଛନ୍ତି। ଆଉ ଶ୍ରିୟା ପରମୟା ଜୁଷ୍ଟମ୍, ଇନ୍ଦ୍ର ଯାହା ଭଗବାନଙ୍କ ଦୟାରେ ଭୋଗ କରୁଥିଲେ, ବଳି ବଳିଙ୍କ ପାଖରେ ସେଗୁଡ଼ିକ ସବୁ ରହିଛି। ଜିତ ଶ୍ରୀ ସୁପାଗତମ, ତିନି ଜଗତକୁ ଜୟ କରିକି ବସିଛନ୍ତି ଇନ୍ଦ୍ର, ସେଠି ଦେଖୁଛନ୍ତି। ଛୋଟ ପିଲାବେଳେ ଆମର ମାଆ ମାନେ ସବୁ କହୁଥିଲେ, ଗାଁରେ କହୁଥିଲେ ସବୁ, ମୋର ମନେ ଅଛି, ଆଜି ଦେ ରାଜେନ୍ଦ୍ର ସେନ କାଲି ସେ ଭିକାରୀ, ଓଡ଼ିଆରେ କ'ଣ ଶୁଣିଛନ୍ତି ନା, ସହରରେ କିଛି ସହର କ'ଣ, ଗାଁରେ ତ ଆଜିକାଲି ନାହିଁ, ଆମେ ଛୋଟ ପିଲାବେଳେ ଯେତିକି ଶୁଣିଥିଲି, ମୁଁ ଭାଗବତ ପିଲା ସବୁ ମୋର ମନେ ପଡ଼ୁଛି, ଆଜି ଯେ ରାଜେନ୍ଦ୍ର ସେନ କାଲି ସେ ଭିକାରୀ, ଆମେ କହିପାରିବେ ନା ଆମ ସ୍ଥିତି କ'ଣ ହବ। ଇନ୍ଦ୍ର ଆଜି ଦେବରାଜ ଇନ୍ଦ୍ର ଯେ ଭଗବାନଙ୍କର ଦେବାନାମ ବାସବାହନ, ମୁଁ ଦେବତାମାନଙ୍କ ଭିତରେ ହେଉଛନ୍ତି ଇନ୍ଦ୍ର, ଭଗବାନଙ୍କର ବିଭୂତି, ଆଜି ଭଗବାନ ଦେଖାଉଛନ୍ତି, ଦେଖ କାଳ ହିସାବରେ ତୁମେ ଚଳ, ମୋ ଇଚ୍ଛା କାଳ ମାନେ ଭଗବାନଙ୍କ ଇଚ୍ଛା, କାଳ ଅର୍ଥ ଯେତେବେଳେ ଆସିବ ଭକ୍ତ ଭଗବାନଙ୍କ ଇଚ୍ଛା, ପ୍ରଭୁଙ୍କର ଇଚ୍ଛା, ଦୁଃଖ ଦେବେ ସୁଖ ଦେବେ ଯାହା ଦେବେ, ନହେଲେ ଆମେ ଭକ୍ତ କାହିଁକି ହେଲେ, ପ୍ରଭୁଙ୍କର ଇଚ୍ଛାଟାକୁ ଯଦି ସ୍ୱୀକାର ନ କରୁଛେ ପ୍ରଭୁଙ୍କ ବିରୁଦ୍ଧରେ ଏଇଟା ଗୋଟେ ବିଦ୍ରୋହ। ଭକ୍ତ ଭକ୍ତି ନ ପ୍ରାପ୍ତି ହେବାର ଇଚ୍ଛା ହେଉଛି ଏଇଆ, ମୋତେ ଭକ୍ତି ମିଳୁ ନ ମିଳୁ ମୁଁ ତ ଆପଣଙ୍କ ଇଚ୍ଛାରେ ଚାଲିବି, ଧନ ତ ମୋର ନୁହଁ, ଭକ୍ତି ତ ମୋର ନୁହଁ ଆପଣଙ୍କର, ଆପଣଙ୍କ ଧନ ଆପଣ ମୋତେ କେମିତି ଦେବେ ସେଇଟା ଆପଣ ଜାଣିବେ। ତେଇ ବିରୋଚନ ମାସିନ ଗୁପ୍ତ ଚା ଆସୁର ଯୁଥ ବି ଶ୍ରିୟା ପରମୟା, ଶ୍ରିୟା ପରମୟା କେତେ ସୁନ୍ଦର ଶବ୍ଦ ଲାଗୁଛି, ଜୁଷ୍ଟମ ପୁରା ଆନନ୍ଦରେ ରହିଥିଲେ ସିଏ,
परमया सम्पदा जुष्टम जुक्तम तत्र हेतु सुचयति कहीं केमती परमानंद रही जीत अशेष उपागतम समस्त विजय लाभ करते आ गुरु कृपा थी पांडव मानक देखुना जो विराट राजा जीवे से क्यों वर्ष था अज्ञात बार वर्ष ना बार वर्ष पर तेर आ गोटे वर्ष से वर्ष भर धरा पड़े पुणी बार वर्ष दुर्योधन कौन कम कपटी खेली से सब सुध लगेदेला भाया लगे बार वर्ष भितर कि ना तेर वर्ष भितर अज्ञातवास भितर धरा पड़ल पुणी बापा बार वर्ष से बसिले कितु ये पांडव मान पाखे धौम्य ब्राह्मण मान आशीर्वाद गुरु आशीर्वाद विपद आसो आम तर केवल से आचार्य मान को नहीं भगवान गुरु वैष्णव मान को नहीं संसार तर ये बसिक चिंता कले बार वर्ष पूरी गला बर्तमान कौन कर अज्ञातवास अज्ञातवास किए कौन रोल कर भगवान सब व्यवस्था कर रखें अर्जुन तक तो अभिशाप पाई आ्रौपदी सरी उर्वशी पाखर ताको ना पुरुष ना नारी तृतीय लिंग को जीवा पड़ो सी कहला हाँ मोर ये टाइम गोटे वर्ष ये रही अड़ुआ रहा कह भीमसेन तर तो खाना ना चल बणर पल पल मूल तो चल दूसरे पाणी पाँच पी पकते कहले मुझे विराट राजा लुचिक रही खाना पीनाटा मोर अड़ुआ हे कह रुषि रुषिया चाउल अधिक पक कौन सी रुषिया पोस्ट भितर सब कथाभाषा हो गले ना विराट राजा पाखक कथाभाषा हो गले आ युधिष्ठिर धर्मराज सी तो अलग सी तो धर्म छड़ा अलग किसी कम करें सी कौन जुआ खेल ना कौन थी ना सब परिवर्तन कले द्रौपदी की सौरेन्द्री द्रौपदी सब सजेबे समस्त जीवन आज गोटे दिग पर काल हिसाब से कहीं चलिया पड़े ये स्टोरी नुहे आज भक्त जीवन हो गृहस्थ जीवन हो सब जीवन आम परास्त ही हो आम समय हिसाब से चली पारने तुम्हें झील थी आज बोच तुम जीवन परिवर्तन हो गला आम ब्रह्मचारी थे बर्तमान तुम सन्यास हो तुम पर काल हिसाब से तुम चलिया पड़ो सब मिलोनि आम जहाँ चाहूल से मिलोनि काल हिसाब से तुमको चलिया पड़ो से मैंने से बुद्धिटा भगवान देवे कि आडजस्टमेंट कर पंच भाई धर्मंगर पुत्र पूरा वर्ष भितर पुणी शुणी से प्रसंग महाभारत से प्रसंग गुड़ा के सुंदर प्रसंग किचक बध होता है ना से द्रौपदी के कही ना मार बोली केवल थे कही क्या खराब भाषा व्यवहार करते से कहते मो सुंदर सिंदूर पिंधि मो सदवा मोर स्वामी अच्छा पांडव मोर स्वामी क्या कही जयद्रथ को जयद्रथ कितु खराब व्यवहार करते तुम्हें राजा ही कम कर राजकुमार ही कम कर बद्ध कर मैंने द्रौपदी के बद्ध कर बोली कितने किचक से भाई व्यवहार कले से कही विमोचन को अड़ बसिले आ मार विमोचन मुझ तो रोषे आड़ पोस्ट रही केमी कौन मार धरा पड़े कौन कर सीट किचक बद्ध है ना गोटे वर्ष अज्ञातवास पूरा रही पूरा स्वभाव को शरीर को परिवर्तन करी केते गुप्त रखिले सब काल हिसाब से चलिया पड़ो कौन कर भागवत आप भावत भागवत केवल आप गोटे बाबाजी हो जाओ नहीं आप जो स्थित रुहत भागवत समस्ती वर्णाश्रम धर्म ये हूँ पूरा पोषण शुद्ध भक्ति पर्यंत समय हिसाब से आप आज इंद्र पाखे ठिया होती श्री अपरमया जुष्टम जीत अशीष उपागतम आसन बसिक रही पाखे कथा झुंकिले आ महेन्द्र कौन कहते इंद्र कौन कहते कौन ये इंद्र को ये के शब्द लगे आप देखिए भागवत शब्द ब्रह्मना से श्लोक गुड़ी देखा पड़े आगे तो मुझे कहीदी आप मैच्योर्ड हो गले बहुत पुराणा भक्त आप रस लगे भागवत शब्द गुड़ी धरले महेन्द्र श्लक्षण सांत्वा महामती अभ्यभाषत तत्सर्व शिक्षित पुरुषोत्तम मुझे तो संस्कृत पढ़े मोर उच्चारण भूल रोथ पंडित मान जो मैंने से कहते भी माने मुझे पंडित हाँ प्रवचन देवनी कौन करमर इच्छा जो भगवान पूर्ण कले जो इच्छा से जानूँ से हिसाब से जाऊँ ये आम गोटे पंडित कौच आम संस्कृत पढ़ी ना आम समय ना भगवान सेवक हाँ आस मोर उच्चारण भूल रोथ आप क्षमा करिए महेन्द्र स्लक्षण आवाचा देखते भगवान शिखे तुम्हें वही मूषिका बध न्याय देखे ना सर्प जमी बंधु कला मूषिका सांगे भोजन कला सका शुणुले
ତୁମେ ସେଭଳି ଦେବତାମାନଙ୍କ ସହିତ ଅସୁରମାନଙ୍କ ସହିତ ବନ୍ଧୁ କରିବ, ଶେଷରେ ତାଙ୍କର ଅର୍ଥ ପଦବୀ ନେଇଯିବ। ତ ସେମାନେ ଗୁପ୍ତ ରଖିଲେ, ସବୁବେଳେ ଖୋଲା ହୃଦୟ ବି ଭଲ ନୁହେଁ। ତୁମେ ଖୋଲା ଅନ୍ତରରେ ତୁମର କଥା କହିପାର, କିନ୍ତୁ ଖୋଲା ଅନ୍ତରରେ ଏଭଳି କିଛି କଥା କୁହନି ଯାହାଦ୍ୱାରା ଅନ୍ୟ ଜଣେ ବିପଦରେ ପଡ଼ିଯିବ। ଅନ୍ୟର ଚରିତ୍ର ପ୍ରସଙ୍ଗ ରହିଛି, ଅନ୍ୟ ଜଣେ ଭୁଲ କରିଦେଇଛି। ଜୀବନରେ ଭଲ ଲୋକ ତ ବହୁତ ମିଳିବେ, ଭଲ ଲୋକକୁ କିଛି ଶିକ୍ଷା ଦରକାର ନାହିଁ। ସାଧୁମାନେ ସାଧୁ କାହିଁକି ଏଥିପାଇଁ ହେଇଥାନ୍ତି, ଖରାପ ଲୋକଙ୍କୁ ଭଲ ପଥରେ ଆଣିବା ପାଇଁ ସେମାନେ ସାଧୁ। ଆଜି ତ ସାଧୁ ଲୋକ ସେ ତ ସବୁବେଳେ ସାଧୁ, ନାରଦଙ୍କର ଏତେ ବଡ଼ ମହିମା ଆଜି କାହିଁକି, ବାଲ୍ମୀକିଙ୍କୁ ସାଧୁ କରେଇଲେ। ସାଧୁର ହିଁ ହେଉଛି ପରୀକ୍ଷା। ତେବେ ସେଥିପାଇଁ ଏସବୁ ଆପଣ ବି ପରିବାର ଭିତରେ ରହିଲେ ବି ଏଭଳି କୌଣସି ଡିସ୍କସନ୍ ଗୁଡ଼ା କରନ୍ତୁନି ଯାହାଦ୍ୱାରା ଅନ୍ୟ ଜଣେ ଚରିତ୍ର, ସେ ଗୋଟେ ଭୁଲ କରିଦେଇଛି ନା, ତା ଚରିତ୍ରଙ୍କ ପରିକି ଯା ସେ ବଞ୍ଚୁଛି ସମାଜରେ। ଏ ବଡ଼ ନିଷ୍ଠୁର ସମାଜ ହେଇଗଲାଣି। ଜୀବନ ସହିତ ଖେଳିବା, ଅନ୍ୟମାନଙ୍କର ଚରିତ୍ର, ଧନ, ତାଙ୍କର ସମ୍ମାନ ସହିତ ଖେଳିବା, ଏଇଟା ଭଲ ନାହିଁ। ଭଗବାନ କେବେ ଖୁସି ହେବେନି। ତାକୁ ତୁମେ ବଞ୍ଚିବାକୁ ଦିଅ, ସେ ବଞ୍ଚୁ, ତୁମର ଯଦି ତୁମେ ବଞ୍ଚ ସିଏ ବି ବଞ୍ଚୁ, ତାକୁ ଗୋଟେ ଅଧିକାର ଦିଅ। ସେଥିପାଇଁ ସରକାର କେତେ ରୁଲ୍ସ ବି ମୁଁ ବହୁତ ସୁନ୍ଦର ଦେଖୁଛି, ବହୁତ ଭଲ ଲାଗୁଛି ସେ ଜିନିଷ ଗୁଡ଼ା। ସବୁ ଜିନିଷ ମୁଁ ପସନ୍ଦ କରୁନି, କିନ୍ତୁ କେତେଟା ଜିନିଷ ସେ ପେପରରେ କିଛି ଗୋଟେ ଭୁଲ କାମ ବାହାରିଗଲେ ସେ ଝିଅ ପିଲାର ନାମ ସେଠି ଲେଖୁଛନ୍ତି ଛଦ୍ମ ନାମ, ତାର ଅରିଜିନାଲ ନାମ ଦେଉନାହାନ୍ତି, ଭଲ ଠିକ୍। କିନ୍ତୁ ଏତିକି ପେପରରେ ବାହାର କରନି, ଟିଭିରେ ଦିଅନି, ତା ଘରକୁ ଯାଅ, ବିଦେଶରେ ଗୁଡ଼ା ସବୁ ଅଛି, ଲୟର ରଖିଛନ୍ତି ଏକ୍ସଟ୍ରା ଲୟର ସବୁ, ସେମାନେ ଯାଇକି ତାଙ୍କ ଭିତରେ ସମାଧାନ କରିବେ, ତାଙ୍କ କଥାଟା ବାହାରକୁ ନେବା, ସେମାନେ ବଞ୍ଚିବେ କେମିତି। ଶ୍ଲକ୍ଷ୍ମ ଏହାକୁ କୁହାଯାଏ, ଗୁପ୍ତ ରଖୁଛନ୍ତି ମହେନ୍ଦ୍ର। କୁନ୍ତି କେତେବେଳେ ଯାଇ କହିଲେ କର୍ଣ୍ଣ ହେଉଛି ମୋର ପୁତ୍ର, କେତେଦିନ ଗୁପ୍ତ ରଖିପାରିଲେ ଆପଣ ଚିନ୍ତା କରନ୍ତୁ। ଦେବଗୁଣ ସମ୍ପନ୍ନ ଲୋକମାନେ ଅନ୍ୟର ଯେଉଁ ଜିନିଷ ଯେଉଁଥିରେ କ୍ଷତି ହେବ, କାରଣ ଯଦି କୁନ୍ତି ଆଗରୁ କହିଦେଇଥାନ୍ତେ, ଲୋକ ତ କହୁଥିଲେ ଦାସ କୁନ୍ତି ଆଗରୁ ଯଦି ଏଇଟା କହିଦେଇଥାନ୍ତେ ବହୁତ କିଛି ଅସୁବିଧା ହେଇଥାନ୍ତା। କାହା ପାଇଁ, କର୍ଣ୍ଣ ପାଇଁ ଅସୁବିଧା ହେଇଥାନ୍ତା, କୁନ୍ତିଙ୍କର କିଛି ଅସୁବିଧା ହେଇଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା ଆପଣ ନିଜେ ଚିନ୍ତା କରିବେ, ତ ଆମେ ଜାଣିପାରିବେ। କର୍ଣ୍ଣ କୌଣସି ରାଇଟ୍ସ ପାଇନଥାନ୍ତା, ତାକୁ ସମାଜରେ ସମସ୍ତେ କହିଥାନ୍ତି ତୁମେ ତୁମ ଅଧିକାରଟାକୁ ପ୍ରମାଣ ଦିଅ, ତୁମେ କୁନ୍ତିଙ୍କର ପୁତ୍ର ବୋଲି। ସେ କ'ଣ ପ୍ରମାଣ ଦେବେ? ଭଗବାନଙ୍କ ଇଚ୍ଛାରେ କୁନ୍ତି ସେତେ ପର୍ଯ୍ୟନ୍ତ ରଖିଥିଲେ ହୃଦୟ ଭିତରେ, ମୋ ପୁତ୍ର ମୁହଁ ଦେଖାଇ ପାରିବେନି, ମୁଁ ବି ପ୍ରମାଣ ଦେଇପାରିବିନି ଇଏ ମୋର ପୁତ୍ର ବୋଲି। ବହୁତ ଜିନିଷ କିଛି ରଖିବାକୁ ପଡ଼େ ଅନ୍ତର ଭିତରେ। ସ୍ୱପ୍ନ ୟା ବାଚା ଶାନ୍ତ ଇତ୍ୱା, ବହୁତ ସାନ୍ତ୍ୱନା ଦେଇକି ସେଥିପାଇଁ ତାଙ୍କୁ ଲାଗିଲା ମହାମତୀ, ଭଗବାନ କଥାକୁ ଯଥାନ ରୂପେ କହୁଥିଲେ ବୋଲି ମହାମତୀ। ଭଗବାନ କହିଛନ୍ତି ଏମିତି, ଆମେ ଆମେ ତ ଗୋଟିଏ ବଂଶରେ, ବାପା ତ ଗୋଟେ, ସବୁବେଳେ ଗୋଟେ ଝଗଡ଼ା ଝାଣ୍ଟି ଲାଗିବା ଭଲ ନୁହେଁ। ଏବେ ଅମୃତ ସମୁଦ୍ର ମନ୍ଥନ କରିବା, ଅମୃତ ବାହାରିବ ପିଇଦେବା, ଅମୃତ ପିଇଦେଲେ ମନ ଗୁଡ଼ା ସବୁ ପରିବର୍ତ୍ତନ ହେଇଥିବ, ଆଉ ଝଗଡ଼ା ଝାଣ୍ଟି ହେବନି। ବୁଝେଇଲା ଭାଇ ଭାଇ ଗୋଟେ କାହିଁ ଝଗଡ଼ା ଲାଗେ କି ଭଗବାନ, କିନ୍ତୁ ଦେଖିଲା ବେଳକୁ ଭିତରେ ଭିତରେ ଦୁଇ ଜଣଙ୍କର ଅଲଗା ଭାବ ଅଛି। ଅଭ୍ୟଭାଷ ତତ୍ ସର୍ବମ ଶିକ୍ଷିତ ପୁରୁଷୋତ୍ତମାତ୍, ତତ୍ ସର୍ବମ ଅଭ୍ୟଭାଷ, ସବୁକିଛି କହିଲେ ଶିକ୍ଷିତ ପୁରୁଷୋତ୍ତମାତ୍, ପୁରୁଷୋତ୍ତମ ଯାହା ଶିକ୍ଷା ଦେଇଥିଲେ ସବୁ କହିଲେ, ଏଥିପାଇଁ ସେ ମହାମତୀ। ଆଉ କ'ଣ କହିବାକୁ ପଡ଼େ, କେଉଁ ପରିସ୍ଥିତିରେ କ'ଣ କହିବାକୁ ପଡ଼େ, ଏଇଟା ବି ଭଗବାନ ଜ୍ଞାନ ଦିଅନ୍ତି। ସେ ସେଠି ଯାଇ କହିଲେନି, ଜାଣିଛ ଭଗବାନ କହିଛନ୍ତି ଅହିମୁଷିକ ନ୍ୟାୟରେ ତୁମ ସାଙ୍ଗରେ ବନ୍ଧୁ କରିବୁ ଶେଷରେ, ଇଏ ସବୁ ଭଗବାନ ତ କହିଛନ୍ତି ମୁଁ କହିଦେବି ଆଉ, ନାଇଁ ନାଇଁ ସେ କହିଲେନି। ଆଉ ଯାହା ଲେଖାଯାଏ ନାହିଁ ଭଗବାନଙ୍କୁ, ଯେଉଁଟା କୁହାଯାଏ ନାହିଁ ସେଟା ଇନ୍ଦ୍ର ବୁଝିଦେଲେ। ମହାତ୍ମାମାନେ ସଙ୍କେତରେ ବୁଝନ୍ତି, ସବୁକିଛି କହିବାକୁ ପଡ଼େନି। ଭଗବାନ କହିଦେଲେ ଅହିମୁଷିକ ନ୍ୟାୟ, ତାହେଲେ ଇନ୍ଦ୍ର ବୁଝିଦେଲେ କ'ଣ କହିବାକୁ ପଡ଼ିବ, ସେ ଆସିକି ସେଟା କହିଲେ। ଆଚ୍ଛା ବଳି କେବେ ବି ଭାବିଲେନି, ବଳି ମହାରାଜ ଏଇ ପ୍ରସଙ୍ଗରେ ଆପଣ ଦେଖନ୍ତୁ, ବଳି ମହାରାଜ କେବେ ବି ଚିନ୍ତା କଲେନି ଆମର ଏ ବଂଶ ପରମ୍ପରାର ଶତ୍ରୁତା ଆଜି ଶତ୍ରୁ ଆସିକି ଶରଣ ନେଇଯାଉଛି। ଲକ୍ଷ୍ମଣ ସେଟାକୁ ସହିଲେନି, ସହିଲେ କି ବିଭୀଷଣ ଶରଣ ନେଲା ବେଳେ ଲକ୍ଷ୍ମଣ ସୁଗ୍ରୀବ ଅପୋଜ୍ କଲେ, ବଳି ମହାରାଜ ଅପୋଜ୍ କଲେନି, କାହିଁକି ଅପୋଜ୍ କଲେନି? ଆପଣ ତର୍ଜମା କରିବେ ନା ସବୁ ଜିନିଷକୁ, ଭାଗବତ ଶବ୍ଦରୁ ନେବେ ଆପଣ, କାହିଁକି ଏଇଟା ବଳି ମହାରାଜ କହିଲେନି? ନା ବଳି ମହାରାଜ ଭଗବାନଙ୍କ ନାଁ ଶୁଣିଗଲେ ନା, ସେ ଆଉ କିଛି କହିଲେ, ପ୍ରଭୁ ପଠେଇଛନ୍ତି ସହିଲା, ଆଉ କିଛି ମୋ ଦରକାର ନାହିଁ। ଆଗରୁ ଯେମିତି ଥିଲା ବାବା କହିଛନ୍ତି ଏଇଟା ବିଶେଷ, ଘରେ ଆଉ କେହି କିଛି କହୁନଥିଲେ। ବଳି ମହାରାଜ ଭଗବାନଙ୍କୁ ଏତେ ମାନୁଥିଲେ ପ୍ରଭୁ ପଠେଇଛନ୍ତି,
ଆମେ ସନ୍ଧି କରିବା ବାସ୍ ବଳି ପୁରା ରାଜି କରି କେମିତି ପ୍ରଶ୍ନ କଲେନି ଅମୃତର ସେୟାର କେମିତି ହେବ ତୁମେ ଯେଉଁ ସାଙ୍ଗ ସାଙ୍ଗ ବା ସେୟାର ବିଜନେସ୍ କରୁଛ ତମ ତମର ସବୁ ପରସେଣ୍ଟ ପୁଣି କ'ଣ ରେଜିଷ୍ଟର ହେଇକି ରହୁଛି ନା କ'ଣ କ'ଣ ଏଇଟା କୋର୍ଟ କୋର୍ଟ ଏସବୁ କରୁଛ କିଛି ନାହିଁ ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ କିଛି ନାହିଁ ବଳି ଏତେ ବିଶ୍ୱାସୀ ଭଗବାନଙ୍କର ବ୍ରାହ୍ମଣ୍ୟତା ମହମ୍ ବୋଲି ବ୍ରାହ୍ମଣ ଭକ୍ତ ଭିତରେ ବଳି ହେଉଛନ୍ତି ଶ୍ରେଷ୍ଠ ଭଗବାନଙ୍କ ନାଁ ଶୁଣିଦେଲେ ଏଗ୍ରି ହେଇଗଲେ କିନ୍ତୁ ମନେ ରଖୁଛନ୍ତି ନା ଅଲଗା ଯେଉଁମାନେ ଥିଲେ ସେମାନେ କାହିଁକି ରାଜି ହେଲେ ସେମାନେ କାହିଁକି ପ୍ରୋଟେଷ୍ଟ କଲେନି ଏ ଦେବତାମାନଙ୍କୁ ତ ଭଗେଇଦେବୁ ଆଉ ଖାଲି ସବୁ ବାହାରୁ କେଉଁଟା ସେମାନେ ବଳି କିଛି କଲେନି କହିଲେ ହଁ ମହାରାଜ ଠିକ୍ ଅଛି ସମୁଦ୍ର ମନ୍ଥନ କରିବା ଆଉ ଇନ୍ଦ୍ରଙ୍କର ବିଶେଷଣ ରହିଲା ଲକ୍ଷ୍ମଣ ଆଚା ଏତେ ମଧୁର କଥା କହୁଥିଲେ ମଧୁର ବିନୟ ବଚନ କହି ଦୋଷୀ ବଚନ ମନ ଭଗବାନଙ୍କର ଦାନ ଏଇଟା ସର୍ବତୀର୍ଥେଷୁ ବା ସ୍ନାନ ବିଦୁର କହୁଛନ୍ତି ବିଦୁର ନୀତିରେ ସର୍ବତୀର୍ଥେଷୁ ବା ସ୍ନାନ ସର୍ବଭୂତିଷୁ ଆର୍ଯ୍ୟବଂ ଉଭେ ତୁ ଏତେ ସମାଖ୍ୟାମ ଆର୍ଯ୍ୟବଂ ବା ବିଶିଷ୍ୟତେ ଧୃତରାଷ୍ଟ୍ର ବୁଝୁଛନ୍ତି ଦେଖ ତୁମ ପୁଅ କେମିତିକା ସବୁ ତୀର୍ଥରେ ସ୍ନାନ ଆଉ ସବୁ ଭୂତଙ୍କ ପ୍ରତି ଆର୍ଯ୍ୟବ ମଧୁର ବଚନ ଏ ଦୁଇଟାଙ୍କ ସମାନ କିନ୍ତୁ ଉଭେତୁ ଏତ ସମାକ୍ଷମ ଆର୍ଯ୍ୟବଂ ବା ବିଶିଷ୍ୟତେ ଯଦି ଦୁଇ ଜଣଙ୍କୁ ତୁଳନା କରାଯାଏ ସବୁ ତୀର୍ଥରେ ସ୍ନାନ ଆଉ ସବୁ ଜୀବଙ୍କ ପ୍ରତି ଭଲ ବ୍ୟବହାର ୟା ଭିତରେ ଶ୍ରେଷ୍ଠ କିଏ ହେବେ ଆର୍ଯ୍ୟବଂ ଆର୍ଯ୍ୟବଂ ବା ବିଶିଷ୍ୟତେ ସବୁ ଜୀବମାନଙ୍କୁ ଭଲ ବ୍ୟବହାର କରିବା ଏ ଶ୍ରେଷ୍ଠ ଇନ୍ଦ୍ର ସେଭଳି ବ୍ୟବହାର କରୁଥିଲେ ଭଗବାନଙ୍କର ବହୁତ ସୁନ୍ଦର ଭାବରେ କଲେ ବଳି ମହାରାଜ ବି ବ୍ରହ୍ମଣ୍ୟତା ହେତୁ ବିଶ୍ୱାସ କରିନେଲେ ତତ୍ତତ୍ ରୋଚତ ଦୈତ୍ୟ ତତ୍ରାନ୍ୟେ ସୁରାଧିପା ସମ୍ବରୋରିଷ୍ଟ ନେବିଶ୍ଚ ଏତ୍ରେ ତ୍ରିପୁରବାସିନ ଯେଉଁ ତିନିପୁର ତ୍ରିପୁରବାସିନ କିଏ କିଏ ଥିଲେ ସମ୍ବର ଏସବୁ ନା ତତ୍ ତତ୍ତ୍ୱ ରୋଚତ ତତ୍ ଏତତ୍ ରୋଚତ ତାଙ୍କୁ ବହୁତ ପସନ୍ଦ ଲାଗିଲା କାହାକୁ ଦୈତ୍ୟ ଦୈତ୍ୟମାନଙ୍କୁ ତତ୍ର ଅନ୍ୟ ଏ ସୁରାଧିପା ରାଜାଙ୍କ ପାଖ ବଳିଙ୍କ ପାଖରେ ଥିବା ଅନ୍ୟମାନଙ୍କୁ ତାଙ୍କ ସୈନିକମାନଙ୍କୁ ମୁଖ୍ୟ ମୁଖ୍ୟ ଲିଡରମାନଙ୍କୁ ଭଲ ଲାଗିଲା କାହିଁକି କାହାକୁ ଲାଗିଲା ସେମାନଙ୍କ ନାଁ କହୁଛନ୍ତି ସମ୍ବର ଅରିଷ୍ଟ ନେମି ଯେ ଚ ତ୍ରିପୁରବାସୀ ଆଉ ଯେଉଁମାନେ ଥିଲେ ବଳିଙ୍କର ସମସ୍ତଙ୍କୁ ଭଲ ଲାଗିଲା ଦେଖନ୍ତୁ ଏ ସମୁଦ୍ର ମନ୍ଥନ କେତେ ବଡ଼ କଠିନ କାମ ଏଇଟା ଦେଖୁଛନ୍ତି ନା ଦୁଇ ଜଣ ଭିନ୍ନ ଉଦ୍ଦେଶ୍ୟରେ ଗୋଟିଏ ଜାଗାରେ କାର୍ଯ୍ୟ କରୁଛନ୍ତି ଇଏ କହୁଛନ୍ତି ଆମେ ଠକିବା କିଏ ଅସୁରମାନେ ଆମେ ଠକିବା କାହାକୁ ଦେବତାଙ୍କୁ ଦେବତାମାନେ କ'ଣ କହୁଛନ୍ତି ଦେବତାମାନେ କୁହନ୍ତି ଆମେ ଠକିବା ଦେବତାମାନେ କହୁଛନ୍ତି ଭଗବାନ କହିଛନ୍ତି ଅହି ମୁସିକାବତ ଭଗବାନ କିଛି ବ୍ୟବସ୍ଥା କରିବେ ଆଉ ପ୍ରଭୁ କିଛି ବ୍ୟବସ୍ଥା କରିବେ ଆଉ କିନ୍ତୁ ଦେବତାମାନେ ବୁଝୁଛନ୍ତି ନା ନା ନିଶ୍ଚିତ ଭଗବାନ କହିଛନ୍ତି ମାନେ ସତ୍ୟ କିନ୍ତୁ କେମିତି କରିବେ ଦେବତାମାନେ ଏଇଟା ଜାଣିନଥିଲେ କେମିତି ଭଗବାନ ଏମିତି ଆମକୁ ଦେବେ ଦେବତାମାନଙ୍କ ଅସୁରମାନଙ୍କର କବଳରୁ ଆଣିକି ଅମୃତ କହିବେ ଏଇଟା ସେ ଜାଣିନଥିଲେ ଏ ମୋହିନୀ ରୂପ ଧରିବେ କାରଣ ସେ ଜାଣିଥିଲେ ଯେ ଦେବତା ଅସୁରମାନେ ବହୁତ ଝଗଡ଼ା ସାଧୁର ସବୁଠୁ ଭୟ ହେଉଛି ଝଗଡ଼ାକୁ ଯାହାକୁ ଝଗଡ଼ାକୁ ଭୟ ନ ଲାଗେ ସେ ସାଧୁ ହେଇପାରିବେ ଝଗଡ଼ା ଝାଣ୍ଟି ଗୁଡ଼ା ହେଲା ତ ହୃଦୟ ଭିତରେ ଦ୍ୱେଷ ରହିଲା ହରିନାମ କଲାବେଳେ ସେଗୁଡ଼ା ମୁଣ୍ଡକୁ ସବୁ ଆସିବ ଯେତିକି ହରିଭଜନ ହେଉଛୁ ରାଗଦ୍ୱେଷରେ ପଶନି ରାଗଦ୍ୱେଷରେ ପଶନ୍ତ ହରିଭଜନ ହେବନି ବହୁତ ଘର ହଉ ସଂସାର ହଉ ସଂସାର ବର୍ତ୍ତମାନ ସେମିତି ନା ଦୁଇ ଜଣ ଯାକ ଦେଖିବେ ସ୍ୱାମୀ ସ୍ତ୍ରୀ ସମସ୍ତେ ଗୋଟେ ଜାଗାରେ ସମୁଦ୍ର ମନ୍ଥନ ଚାଲିଛି ଦେଖିଲେ ଦୁଇ ଜଣଙ୍କ ବିଚାର ଅଲଗା ଇଏ କହିବ ତାକୁ ଠକିବି ସେ କହିବି ତାକୁ ଠକିବି ସମୁଦ୍ର ମନ୍ଥନ କେମିତି ଚାଲିଛି ଏମିତି ଚାଲିବନି ଭାଇ ମୋ ଘର ପରିବାର ଏମିତି ତୁମେ କୁହ କୁହନି ଗୋଟେ ମାନବିକତା ନାହିଁ କି ବଞ୍ଚ ଭାଗବତ ପଢ଼ ଶିକ୍ଷା ନିଅ ସମ୍ବର ଅରିଷ୍ଟ ନେମିଷ ଯାତ୍ରା ଯେତେ ପ୍ରବାସୀନ ପ୍ରଭୁପାଦ ଜୀ ମହାରାଜ ତାଙ୍କ ତାତ୍ପର୍ଯ୍ୟ ବହୁତ ସୁନ୍ଦର କଥା ଲେଖିଛନ୍ତି ଇଟ୍ସ ଆପିୟର ଫ୍ରମ୍ ଦିସ୍ ଭର୍ସ ଦେୟାର ଦେଟ୍ ପଲିଟିକ୍ସ ଇଟ୍ସ ଆପିୟର ଫ୍ରମ୍ ଦିସ୍ ଭର୍ସ ଦେୟାର ପଲିଟିକ୍ସ ଡିପ୍ଲୋମାସି ଦିସ୍ ପ୍ରେଜେଣ୍ଟେଡ୍ ଦି ପ୍ରପେନ୍ସିଲ ଇଟ୍ସ ଆପିୟର ଫ୍ରମ୍ ଦିସ୍ ଭର୍ସ ଦେୟାର ଦ ଡିପ୍ଲୋମାସି
प्रोपेंसिटी टू चीट एंड एवरीथिंग एवरीथिंग दैट वी कैन फाइंड इन दिस वर्ल्ड इन इंडिविजुअली एंड सोशियली नेगोशिएशन बिटवीन टू पार्टीज आर ऑल्सो प्रेजेंट इन द अपर प्लानेटरी सिस्टम्स ये जगत में जमी सब नेगोसीएसन अच्छे दी पार्टी भितर कर राग द्वेष रोच स्वर्ग लोक अच्छे उच्च लोक से सिद्ध स्वामी बल महाराज चरित्र लिखिले स्वर्ग स्वर्ग भी यहाँ निर्मल नुहे न तो साती निर्मला से देवता मान भर ईर्षा द्वेष बहुत रहा सेठी भी से इटा रही दुईज समुद्र मंथन कर दुईज भावना अलग अलग रही बर्तमान समुद्र मंथन आरंभ है ततो देवासुरा कृत्वा संविदं कृत सहुदा उद्यमं परम चक्रु अमृतार्थे परंतप अंतर्भिन्न स्वार्थपाई एकाकी यहाँ जो बहुत कष्ट बंचवे गोटे कौन कह जाए ना तू मन खोल कथा कहून ओडिया कहते जो झगड़ा लगती कहीं हो मुझे आगे लोकाल ट्रेन में जाए बहुत सब शिखी स्वामी स्त्री दिन जाऊे कौन झगड़ा झाँटी लगुए सी उठी से पढ़ू मुझे बस देखे कौन चलिए सी कहू कहीं हो स्त्री कहू तू कौन तर दरकार तू अंतर खोल कहून मैंने से कैसे कष्ट पाऊ स्वामी भाई चिंता कर भाई तू तो कहीदे सी बिचारा कौन हईरा सी गोटे जगह जाए कि झगड़ा लगे अरे अंतर जी अलग रहा ना अंतर भावटा अलग रहा गोटे जगह रोचा हूँ कष्ट से आम ट्रेन बस रे कष्ट लगे ना मार्केट रे कष्ट लगे ना घरे कष्ट लगे कारण आम निजर भले भावे ना भितर अंतर देखने भावटा डिफरेन्स रोचे से बचा ठीक नुह यहाँ मानव नुह भगवान एमती कही ना कौन कर देवता मैंने समुद्र मंथन तत् देवासुर कृत्वा देव आसुर संविदम कृत सहुदम संविदम समय संकेतम कृतम परस्परम कृत सहुदम जेस्ते समय हिसाब से मैंने कालानुकूल होरंभ कले स्वार्थप एकत्रित होगले उद्यमम परमम चक्रु कारण यह बहुत गुड बड़ बड़ मीट डाक सी निश्चित केमी कौन उठेगा कौन करा किए किए तुम पार्टी लिडर रे कौन करेंगे मीट डिस्कसन किसी होना बड़ी महाराज एतिक उत्साह थी भगवान कही सब बड़ी को धरिए मैंने असुविधा हो सिद्धांत बड़ी महाराज भगवान कही समुद्र मंथन चल आ युद्ध भी करुले परंपरा युद्ध कौन कर रागद्वेष बड़ी ना जी रागद्वेष था बड़ी केवल आत्मसमर्पणकारी भक्त हो पार ना उद्यम परम चक्र अमृतार्थे परंतप डाकिदे राजन पूर्व कहते परंतप देख निर्जित काम क्रोधादि शत्रु राजन अमृतार्थे परम उद्यम परंतप डाकिले तुम्हें काम क्रोध को जय कर देख बर्तमान कौन है चलिए बर्तमान मंदरगिरी भाई डिस्कसन है कथबासा है बर्तमान चलने मंदर पर्वत आने देवता मैंने अमृत पाते ना आ भगवान शक्तिर थे आपण कहे केमी मंदर पर्वत उठेले ये बड़ दस दस हजार जोजन अठाशी हजार माइल केमी उठेले केमी उठेले आपति कौन आप क्रेनटा ये बड़ उठे दौर भगवान शक्ति तुम्हें कहीं प्रभुपाद जी महाराज से तात्पर्य लिखिं ये बड़ आकाश में जो ग्रह नक्षत्र मान रही किए घूरूँ किए आम ओडिशार ठाकुर अच्छा कहे आम ओडिशार ठाकुर अच्छा से परीक्षा दे दीजिए भगवान के शक्तिमान विग्रह भगवान कथा कहीं कह भगवान के शक्तिमान तुम जापार न संसार बड़ बड़ लोक है कि गोटे काम द्वारा क्रोध द्वारा संयमित कर रखी सफा करदे सांगे पात्र पक भगवान टे बड़वान अच्छे बलम बलवता चाहम काम राग विवर्जित बलवान रल मु असंभव किसी ना असंभव शब्द मानि नौकर पसिबल नुहे भगवान आप भगवान भक्त नुहतं इम्पसिबल बोली हिज गॉड प्रोपल कहते ना वन हू मेक्स इम्पसिबल टू पसिबल एंड पसिबल टू इम्पसिबल हिज गॉड भगवान मैंने से असंभव को संभव कर संभव को असंभव करें आम जीवन में देखुच भिकारी आम पाठ पढ़ू कौट कड़े पढ़ु कुआ कड़े आनी कुआ कड़े कौन करुँचे कथ आम शिखिनु छोट बेल बेल कथ निजर कथ गुड़ा कहीदी आप खराब भावे नहीं सब कह कथ नुहे मुझे केत गीत गाए मो भाजन हसंती तो गीत गाइले
ସେତେବେଳେ ଗୋଟେ ଛୋଟ ପୁଅଲା ବେଳେ ସ୍ନେହ କରନ୍ତି। ମୁଁ କେବେ ଗୀତ ଗାଏନି, ମୋତେ ସବୁଠୁ ଲାଜ ଲାଗେ କଥା କହିବା, କାହା ଆଗରେ କଥା କହିପାରିବିନି। ଝିଅ ପିଲାମାନଙ୍କୁ ଦେଖିଲେ ମୁଁ ଦୌଡ଼ିକି ପଳେଇବି। କଲେଜରେ ପାଠ ପଢ଼ିଲା ବେଳେ, ବି ଏସ୍ ସି ପଢ଼ିଲା ବେଳେ ଯଦି କୌଣସି ଝିଅ ପିଲା ଘରକୁ ଆସିଲେ କ୍ୱାର୍ଟର ଗଲେ ଆମେ ଦୌଡ଼ିକି ପଳଉ, ଲାଜ ବହୁତ ଲାଗେ ଆମକୁ। ସେ କୁଆଡ଼େ କୁଆଡ଼େ କ'ଣ କରୁଛନ୍ତି ଆମେ କ'ଣ ଜାଣିଛୁ, କୁଆଡ଼େ ନେବେ କେଉଁଠୁ ରଖିବେ। ସେ ବଳବା ମୁକମ କରନ୍ତି ବା ଚାଲ, ସେ ଯାହା ଚାହିଁବେ ତାହା କରିଦେଇପାରିବେ, ଆମର କୌଣସିଥିରେ କ୍ରେଡ଼ିଟ୍ ନାହିଁ। ଆଜି ରାଜେନ୍ଦ୍ର ସେନ ଅଛି, କାଲି ଭିକାରୀ କରିଦେବେ ସିଏ, ମୁଖକୁ ସେ ବାଚାଳ କରିଦେଇପାରିବେ। ଭଗବାନ ଶକ୍ତିକୁ ଆପଣ କାହିଁ ସେମିତି ଭାବୁନାହାନ୍ତି? ଭଗବାନ ମାନେ ଅନୁଭବର ବିଷୟ, ଭଗବାନ ଶାସ୍ତ୍ରରେ ଥିଲେ ବି ଅନୁଭବର ବିଷୟ। ଆପଣ ତାଙ୍କୁ ଭଲ ପାଆନ୍ତୁ, ସେ କେମିତି ଆପଣ ଜୀବନକୁ, ଆପଣ କଣ୍ଢେ ହେଇଯାଆନ୍ତୁ ସେ ନଚେଇବେ, ଆପଣ କଣ୍ଢେ ନହେଲେ ନିଜେ ନାଚିବେ। ଆପଣ ଯଦି ନିଜେ ନିଜେ ମନୁଷ୍ୟ ହେବାକୁ ଚାହିଁବେ, ଆପଣ ନିଜେ ନାଚିବାକୁ ପଡ଼ିବ, ମାୟା ନଚେଇବ। ଯଦି ଆପଣ କଣ୍ଢେ ହେଇଯିବେ, ଭଗବାନ ନଚେଇବେ। ଏ ହେଲା ଜୀବନ, ଭକ୍ତି ଜୀବନ, ଅତି ସରଳ ସୂତ୍ର। ବହୁତ କଷ୍ଟ ନୁହେଁ, ପରିବାର କଷ୍ଟ ନୁହେଁ, ବାବାଜୀ ଭାଇ ବି କଷ୍ଟ ନୁହେଁ, କେବଳ ଏତିକି ସବୁବେଳେ ତାଙ୍କୁ ଡାକିବାକୁ ପଡ଼ିବ। ପରନ୍ତପ ବର୍ତ୍ତମାନ ଏଇ ତତସ୍ତେ ମନ୍ଦରଗିରି ଓଜସା ଉତ୍ପାଟ୍ୟ ଦୁର୍ମଦା ନଦନ୍ତମ ଉଦଧି ନିନ୍ୟୁ ସକ୍ତା ପରିଗ ବାହବ। ବହୁତ ମାନେ ତାଙ୍କର ବାହବ ବାହୁ ଗୁଡ଼ାକ ଭାରି ଶକ୍ତିବାନ। ନଦନ୍ତ ପୁରା ଚିତ୍କାର କରିକି ହୋ ହାଲ୍ ହେଇକି ଚାଲ ଅମୃତ ଖାଇବା, ଗୋଟେ ବାପାର ପୁଅ ଆମେ ହୋ ହାଲ୍ ହେଇକି ପୁରା ମଜା କରିକି ଆସୁଛନ୍ତି। କେତେ ଜୋସ୍ରେ ଗଲେ ଦେବତା ଅସୁର ଏକାଥରକରେ ତତସ୍ତେ ମନ୍ଦରଗିରି ଓଜସା ଉତ୍ପାଟ୍ୟମ। ଉଠିଲା ବେଳେ ସେ ଦେଖୁଣ କ'ଣ ସେଇଟା କୁହନ୍ତି, ମୁଁ ଏଇ ଯେଉଁ ଲାଇନ୍ ଖୁଣ୍ଡ ଆଗରୁ ଉଠାନ୍ତି, ସେ ଯେଉଁ ତାକୁ ସବୁ ବୋଲ କ'ଣ ସେଇଟା କୁହନ୍ତି, ବୋଲ ମାରନ୍ତି ନା କ'ଣ, ଏ ଚାଲିଲା ବେଳେ ଯେଉଁ ବୋଲବମ୍ ବୋଲବମ୍ କାହିଁକି କହୁଛନ୍ତି, କଷ୍ଟ ହେବନି ବୋଲି ଗୋଟେ କହିକି ଚାଲିବା କଥା, କଷ୍ଟ ହେବନି ବୋଲି ବୋଲବମ୍ ବୋଲବମ୍ କହୁଛନ୍ତି ନା ଆଉ କ'ଣ। କାରଣ କିଛି ଗୋଟେ ଶବ୍ଦ କହିଲେ ଶବ୍ଦ ଆଡ଼କୁ ମନଟା ପଳେଇବ, ଆଉ କଷ୍ଟ ଆଡ଼କୁ ରହିବନି। ଯଦି ଶବ୍ଦ କହିଲା ପରେ ଶବ୍ଦ ପ୍ରତି ଧ୍ୟାନ ଯାଉଛି, ତାହେଲେ ଏଇ ନାମ ବ୍ରହ୍ମଙ୍କର ଉଚ୍ଚାରଣ କଲେ ମନର ସଂସାର ଦୁଃଖଟା ପଳା। ଏଥିପାଇଁ ଭଗବାନ ନାମ କରନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଭଗବାନ ଶକ୍ତିମାନ, ଆପଣ ଭାବନ୍ତୁନି, ଏଇ ପୁରୀ ମନ୍ଦିର କିଏ କରିଛି କହିଲେ? ପୁରୀ ମନ୍ଦିର ଯେଉଁ ତିଆରି ହେଇଛି, ଆପଣ ମନ୍ଦିର ଖାଲି ଦେଖିଲେ, ଏ ଲିଙ୍ଗରାଜ ଦେଖିଲେ, ଏ ତୁମେ ଏଡ଼େ ଗୋଟେ କ୍ରେନ୍ ଲଗେଇକି ସେ ବୁଲୁଛି ଦିନ ରାତି, ସେ ଘୁରେଇକି ତୁମେ ଉପରେ ଗୋଟେ ପଥର ଥୋଉଛ, ଆକୁ କିଏ ଥୋଇଛନ୍ତି? କିନ୍ତୁ କେମିତି କେମିତି କାରୁକାର୍ଯ୍ୟ ହେଇଛି, କେମିତି ବଡ଼ ବଡ଼ ପଥର କେତେ ବର୍ଷରୁ ରହିଲାଣି, କେମିତି ସବୁ ସେଟ୍ଅପ୍ ହେଇଛି, କେମିତି ଭଗବାନ କରିଛନ୍ତି? ଆଉ ଭଗବାନ ବିଗ୍ରହ କଥା ତ ମୁଁ ତ ବିଗ୍ରହଙ୍କର ଲୀଳା ମୋର ଟିକେ ବିଗ୍ରହଙ୍କୁ ଭଲ ପାଏ। ଆପଣ ରାସଗୋବିନ୍ଦପୁର ଯାଉନାହାନ୍ତି କି? ରାସଗୋବିନ୍ଦପୁର ଯାଉନାହାନ୍ତି? ମୟୂରଭଞ୍ଜ ରାସଗୋବିନ୍ଦପୁର, ସେଇଟା ବାଲେଶ୍ୱର ଆଉ ଇଏ ବର୍ଡ଼ରରେ କମଳତା ପାର ହେବେ, କମଳତା ରୋଡ଼ ରେଲୱେ ଷ୍ଟେସନ୍ରେ ସେଠି ଓହ୍ଲେଇ ଗଲେ ରାସଗୋବିନ୍ଦପୁର ବସ୍ ଅଛି, ନା ବାରିପଦା ବସ୍ରେ ଗଲେ ମୁଁ ସେଠୁ ରାସଗୋବିନ୍ଦପୁର ଯିବି। ତା ନାଁ ରାସଗୋବିନ୍ଦପୁର ପରେ ହେଲା ରାସଗୋବିନ୍ଦପୁର ବ୍ଲକ୍, ଭଗବାନ ସେଠି ରାସ କଲେ। ଈଶାମାନନ୍ଦ ପ୍ରଭୁ ପୁରୀ ଆସୁଥିଲେ ତାଙ୍କ ବିଗ୍ରହ ଧରି, ତାଙ୍କ ନିଜର ବିଗ୍ରହ ଥିଲେ ଛୋଟ ବିଗ୍ରହ, ଆଉ ବିଗ୍ରହ ଧରିକି ଆସନ୍ତି, ତାଙ୍କ ରାତିରେ ସେଠି ରୁହନ୍ତି, ସକାଳୁ ପୂଜା କରନ୍ତି, ଭଗବାନ ଭଲ ପାଆନ୍ତି ନା। ଆଉ ସକାଳେ ଯେତେବେଳେ ପୂଜା କରୁଥିଲେ ନା ରାତିରେ ସନ୍ଧ୍ୟାବେଳେ, ଶ୍ୟାମାନନ୍ଦ ପ୍ରଭୁ କହିଲେ, ଭକ୍ତ ତ ଭାବୁକ ନା, କହିଲେ ପ୍ରଭୁ ମୁଁ ତ ବୁଢ଼ା ହେଇଗଲାଣି, ପୁରୀ ଆସିଛି, ଆଉ ବୃନ୍ଦାବନ ଯାଇପାରିବିନି, ବାଟରେ ଯଦି ମୋର ଦେହାନ୍ତ ହେଇଗଲା। ଭଗବାନ ସାଙ୍ଗେ ସେ କଥା କୁହନ୍ତି, ତାଙ୍କର କ'ଣ ଦେହାନ୍ତ ହେଇଯିବ? ଭଗବାନ ତୁମେ ଜଣେଇବେନି, କହିଲେ ମୋତେ ଟିକେ ରାସଲୀଳା ଦେଖେଇବେ ନା। ଭଗବାନ କହିଲେ ରାସଲୀଳା ମୁଁ ସବୁବେଳେ କରିପାରିବିନି, ଆଉ ଯେଉଁ ଲୀଳା କହିବି କହିବି, ରାସଲୀଳା କହିଲେ ବୃନ୍ଦାବନ କରିବି ନା, ରାସ ଏଠି କରିଦେବି ଏଇଟା ବୃନ୍ଦାବନ ହେଇଯିବ ନା, ନା ମୋ ତରଫ ତ ରାସଲୀଳା କରିବେ ଆପଣ, ମୁଁ ଦେଖିବି, ମୋତେ ଲାଗୁଛି ବେଶୀ ଦିନ ବଞ୍ଚିବିନି। ଆରେ ତୁମେ କେତେ ଦିନ ବଞ୍ଚିବ, କୃଷ୍ଣ ଜାଣନ୍ତିନି ନା କ'ଣ, ଏ କୃଷ୍ଣଙ୍କର ଇଚ୍ଛା ସେଇଠି ରହିବା ପାଇଁ। ରାସ ଗୋବିନ୍ଦପୁର, ଗୋବିନ୍ଦ ସେଠି ରାସ କରିଥିଲେ, ସେ ଠାକୁରଙ୍କ ନାମ ହେଉଛନ୍ତି ବିନୋଦ ବିହାରୀ, ତାଙ୍କ ନାଁ ପରେ ତାଙ୍କ ବିଗ୍ରହଙ୍କର ନାମ ହେଲା ବିନୋଦ ବିହାରୀ। ତ ରାତିରେ ଶ୍ୟାମାନନ୍ଦପୁର ଯେତେବେଳେ ଅଳି କଲେ ରାସ କଲେ, ପୁରା ଭୋଗ ଦେଖିଲେ ଶ୍ୟାମାନନ୍ଦପୁର, ଭଗବାନ ଗୋପୀମାନଙ୍କ ସହିତ ନୃତ୍ୟ କରୁଛନ୍ତି, ତାଙ୍କର ଯେଉଁ ଭାବ, ଗୋପୀମାନେ କିଭଳି ସେବା କରିବା ପାଇଁ କେମିତି ବ୍ୟାକୁଳ ଦେଖିଲେ ରାତିରେ। ସକାଳେ ଉଠିଲେ ସ୍ନାନଟାନ କରେଇଲେ, ଠାକୁରଙ୍କୁ ସ୍ନାନ କରେଇକି ପୁରୀ ଆସିବେ ନା, ଉଠିଲା ଉଠିଲା ବେଳକୁ ଆଉ କ'ଣ ଠାକୁର ଉଠିଲେ, ଉଠିଲେନି, କହିଲେ ଉଠୁନା କାହିଁକି ନା, ମୁଁ ଯିବିନି, ମୁଁ ରାସ କରିଦେଲି, ଏଇଟା ବୃନ୍ଦାବନ ହେଇଗଲା ନା, ଆଉ ବୃନ୍ଦାବନ ପରେ ତେଜ ପାଦ ମେକଅପ୍ ନ କରିଛନ୍ତି, ମୁଁ ରାସ କଲି ମୁଁ ଛାଡ଼ିକି ଯିବିନି, ମୁଁ ଏଠି ରହିବି, ଛୋଟ ପିଲା ଭଳିଆ ହୁଅନ୍ତି, ପଳେଇ ଆସ, ମୁଁ ଯିବି ନା, ମୁଁ ପୁରୀ ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରି, ମୁଁ ଯିବିନି, ମୁଁ ଏଠି ରହିବି ନା। ଆଉ ଶ୍ୟାମାନନ୍ଦପୁର କାନ୍ଦିଲେ, ପ୍ରଭୁ ଆପଣ ଯିବେନି, ମୁଁ କ'ଣ କରିବି, ଆପଣ ଚାଲନ୍ତୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ଆରେ ସେଇ ସ୍ୱରୂପ
ରସର ବୈଚିତ୍ରତା ଅଛି ନା, ଭଗବାନ କାହିଁକି ଆମର ଏଠି କୃଷ୍ଣ ବଳରାମ ଅଛନ୍ତି, ଆମେ ପୁଣି ମାୟପୁର କାହିଁକି ଯାଉଛେ, ମାୟପୁର ଭକ୍ତ ପୁଣି କାହିଁକି ଆସୁଛନ୍ତି ପୁରୀ, ଆମର ଆମ ଆମେ ସେ ଭଗବାନ ଦେଖି ତାଙ୍କ ରସ ବୈଚିତ୍ରତାକୁ ଉପଲବ୍ଧି, ଭେରାଇଟିନେସ୍ ହେଉଛି ଆମର ଲାଇଫ୍ର ପ୍ରକାର, କ'ଣ କହୁଛନ୍ତି ଇଂଲିଶରେ, ମା ଭେରାଇଟିନେସ୍ ଇଜ୍ ଦି ମଦର୍ ଅଫ୍ ଏନ୍ଜୟମେଣ୍ଟ ପ୍ରପାତ କହନ୍ତି ତାଙ୍କ ଇଂଲିଶ ଆଉ ତାଙ୍କର ଷ୍ଟେଟମେଣ୍ଟ, ଏଇଟା ମଦର୍ ଅଫ୍ ଏନ୍ଜୟମେଣ୍ଟ ନା ଭେରାଇଟିନେସ୍, ଆମେ ଆଳୁଟାକୁ 10 ପ୍ରକାର ଭାଜିକି ଖାଉଛନ୍ତି ଆଉ, ଏ ଆଳୁ ଦମ କରିବେ, ସେ ମଟର ଆଳୁ ପକେଇବେ, ଆମର ଏନ୍ଜୟମେଣ୍ଟରେ ଆମର ସବୁ ଭେରାଇଟିନେସ୍ ଦରକାର, ସେଟା ଭଗବାନ ବିଭିନ୍ନ ଆଜି ଜଗନ୍ନାଥ ସ୍ୱରୂପ ରହୁଛନ୍ତି, କାଲି ମହାପୁରୁଷ ସ୍ୱରୂପ ରହୁଛନ୍ତି, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଲୀଳା କରିଛନ୍ତି ଭେରାଇଟି, କହିଲେ ତୁମେ ଆସ କହିଲେ ନା ମୁଁ ଯିବିନି, କାନ୍ଦିଲେ ମହାପୁର ଯେତେବେଳେ କାନ୍ଦିଲେ ଗାଁ ଲୋକ ସବୁ ପାଖ ଲୋକ ଚାଲିଲେ, ବାବା କାହିଁ କାନ୍ଦୁଛ, ଆମ ଠାକୁର ଉଠୁନାହାନ୍ତି, ଠାକୁର ବଡ଼ ଯେ ଏଡ଼ି ବଡ଼ ଛୋଟ ଠାକୁର, ସେ ଏତେ ବଡ଼ ଠାକୁର ବିଗ୍ର ଉଠୁନାହାନ୍ତି, କ'ଣ ଉଠିବେ ନା, ତୁମେ ଉଠେଇପାରୁନ, ସବୁ ଲୋକ ଉଠେଇଲେ ଉଠିଲେ, ହା ହଲା ହେଇଗଲା, ଠାକୁର ଉଠୁନାହାନ୍ତି, ଠାକୁର ଉଠୁନାହାନ୍ତି, ବାରିପଦା ରାଜା ଆସିଲେ, ବାରିପଦା ରାଜାଙ୍କ ଦେଇ ଖବର ଗଲା, ରାଜା ହାତୀରେ ଆସିଲେ, ଏଇ ବାବା ମ୍ୟାଜିକ୍ କରୁଛି, ଠାକୁର ଉଠେଇନି କ'ଣ, ମ ସେଠୁ ଯେତେ ଉଠେଇଲେ ଆଉ ଉଠିଲେନି, ସେଠୁ ହାତୀ ଲଗେଇଲେ, ହାତୀ ଲଗେଇଲେ କୃଷ୍ଣଙ୍କ ହାତ ହାତ ଏଇ ଯେଉଁ ହାତରେ ଏମିତି କୃଷ୍ଣ ଏମିତି କରିଛନ୍ତି ନା, ଭଗବାନଙ୍କର ଏଇ ମଝିରେ ହସ୍ତ ଆଉ ବକ୍ଷ ଭିତରେ ତ କିଛି ଥାଏ ନା, କ'ଣ ଗ୍ୟାପ୍ ଥାଏ ନା, ତା ଭିତରେ ନେଇ ରସିଟା ଉଡ଼େଇକି ହାତୀ ଟାଣିଲା, ହାତୀ ଯେତେବେଳେ ଟାଣିଲା ଆଉ କ'ଣ, ହାତୀ ଯେତେବେଳେ ଟାଣିଲା ହାତଟା ଚାଲିଗଲା, ବରଂ ଠାକୁର ସେଠି ଆଣିଲେ, ଏବେ ସେ ବିଗ୍ରହ ଅଛନ୍ତି ଭିତରେ ଅଛନ୍ତି, କହିଲେ ସେ ଦେଖେଇବେ, ସେ ବି ସେ ବିଗ୍ରହ ଅଛନ୍ତି ଆଉ ବହୁତ ଆଉ ସେ ବିଗ୍ରହ ସେମିତି ଅଛି, ସେ କହିଲେ ସବୁ ଠାକୁର କହିଲେ କହିଲେ ଭଙ୍ଗା ହାତ ଠାକୁର, ଠାକୁର କହିଲେ ଥରେ ପୂଜାରୀ ମୋତେ ଆଉ ଗୋଟେ ରଖନି, ମୋତେ ଭଙ୍ଗା ହାତ କହୁଛନ୍ତି, ଆଉ ଗୋଟେ ବିଗ୍ରହ ପ୍ରତିଷ୍ଠା କର, ମୋତେ ସାଇଡ଼୍ରେ ରଖିଦିଅ, ଏବେ ଠାକୁର ସାଇଡ଼୍ରେ ଅଛି, ଆଉ ଭଗବାନଙ୍କର ମହିମା କେତେ କେତେ ଭଗବାନ ଶକ୍ତିଶାଳୀ ଜାଣିଛନ୍ତି ନା, ରାସଗୋବିନ୍ଦପୁର ଏରିଆ ହେଲା, ବାରିପଦା ସେ ଏରିଆ ହେଲା, ହାତୀ ଏରିଆ, ତାଙ୍କ ବଗିଚା ଭିତରେ ଠାକୁର ଏବେ ପଶିବେନି, କାରଣ ହାତୀ ଯେହେତୁ ଠାକୁରଙ୍କୁ ଟାଣିକି ହାତ ମଙ୍ଗେଇଛି, ଏବେ ଦେଖିବେ ଲିଚୁ ବଗିଚା ଭର୍ତ୍ତି ହେଇଛି, ହାତୀ ସେବାଟେ ବୋଲି ବଜାର ଭିତରେ ଦେଇକି ରାସଗୋବିନ୍ଦପୁରରେ ଯିବେ ଠାକୁର, କିନ୍ତୁ ତାଙ୍କ ଠାକୁରଙ୍କ ଜାଗାକୁ ଏବେ ବି ହାତୀ ଗୋଟିଏ ପଶୁନାହାନ୍ତି, ଦୁନିଆ କେଉଁଠି ପହଞ୍ଚିଲାଣି ବିଜ୍ଞାନ ଯୁଗରେ, ହାତୀ ସେଇ କରବାଟେ ଦେଇଛେ, କିନ୍ତୁ ଭଗବାନଙ୍କ ବଗିଚାକୁ ପଶିବେନି, ଭଗବାନ ଶକ୍ତି ନାହିଁ, କ'ଣ କହୁଛୁ କି କିଏ ଜାଣୁ ନ ଜାଣୁ, ମୋର ତ 100% ବିଶ୍ୱାସ, ଆମେ ସେ ଦେଖୁଛୁ ପ୍ରଭୁ ଏହା କରିଛନ୍ତି, ଆଉ ଉତ୍କଳ ଦେଶକୁ ସେମାନେ ଠାକୁର ଦେଶ କୁହାଯାଏ, ଉତ୍କଳ ଜଣେ ଭାଗ୍ୟବାନ ହେଇଛନ୍ତି, ଜନ୍ମ ହେଇଛନ୍ତି ବହୁତ ଭାଗ୍ୟବାନ, ଆମ ଗାଁ ଗହଳିରେ ଆମ ଠାକୁରମାନଙ୍କ କଥା କହୁଛି, ଆମେ ଯଦି ଭଗବାନଙ୍କୁ ବିଶ୍ୱାସ ନ କରିବା, ଏମାନେ ଆଉ କେଉଁ ଦେଶର ଲୋକ ବିଶ୍ୱାସ କରିବେ, ରାମକୃଷ୍ଣ ଆସିପାରିଥାନ୍ତି ଉତ୍ତର ଭାରତରେ, ତାଙ୍କର ଏତିକି ଲୀଳା ନାହିଁ, ଆମ ଉତ୍କଳ ଯେତିକି ଲୀଳା ଅଛି, ତାଙ୍କ ଠାକୁର ତ ଆମେ ଏଠି ପଳେଇ ଆସୁଛନ୍ତି ଆଉ, ସାକ୍ଷୀ ଗୋପାଳ ସବୁ ପଳେଇ ଆସୁଛନ୍ତି ଏଠି, ମହାପ୍ରଭୁ ପଳେଇଲେ ଏଠି, ସେଥିପାଇଁ ଓଡ଼ିଆମାନେ ସବୁଠୁ ବଡ଼ ପୂଜାରୀ ବିଶ୍ୱରେ, ବର୍ତ୍ତମାନ ଯେଉଁ କୌଣସି ସେଣ୍ଟର୍କୁ ଯିବେ ହାତ ମାରିବେ ଏଠି ଓଡ଼ିଆ ପୂଜାରୀ ଥିବ, କାହିଁକିନା ଓଡ଼ିଶା ଆମ ଠାକୁର ଦେଶ, ଆମ ଠାକୁର ପୂଜା କରି ଆମର ଗୋଟେ ଭଗବାନ ସର୍ବଶକ୍ତିମାନ, ଦେବତାଙ୍କ ସବୁ ଭଗବାନ ଯେତେବେଳେ ଆଦେଶ ଦେଇଛନ୍ତି ନା, ଶକ୍ତି ପ୍ରେରଣ କରିଛନ୍ତି, ତ ମାନେ ସେମାନେ ତତସ୍ତେ ମନ୍ଦରଗିରି ମୌଜସା ଉତ୍ପାଟ୍ୟ ଦୁର୍ମଦା ନଦନ୍ତ ଉଦଧି ନ୍ୟୁନ ସକ୍ତା ପରିଗବା ହବ, ଶକ୍ତିଶାଳୀ ତାଙ୍କର ଦୃଢ଼ ବାହୁ ଦ୍ୱାରା ବଡ଼ ଉତ୍ସାହରେ ଅମୃତ ପିଇବା, ଏ ଉତ୍ସାହରେ ଆଣୁଛନ୍ତି ଉଦ୍ୟମ, ଏଇଟା ତାଙ୍କର ଯଦି ଆଣିଲ ଆଣିଲ ବାଟରେ ରଖି ରଖି ଭଲ ଆଣିଥାନ୍ତ, ମହାରାଜ କଥା କହୁଛି ବାଟରେ ରଖି ରଖି ଆଣିଥିଲେ ଅସୁବିଧା କିଛି ହେଇନଥାନ୍ତ, ଏକାଥରେ ତ ହୋହାଲା ହେଇଗଲେ ଆଉ ଉଠେଇକି ଆଣିବେ ଆଉ, ଆଗର ଦେବ ମାନେ ବୁଝିପାରୁଛୁ ନା ନାହିଁ କ'ଣ, ଯେ ଦେବତାମାନେ କହିବେ ଆମକୁ କାଟିଲାଣି ବୋଲି, ଅସୁରମାନେ ହସିବେ, ମୁଁ ଏଠି ବସିକି ଚିନ୍ତା କରିଥିଲି, ଆରେ କେହି କ'ଣ କହୁନାହାନ୍ତି ହାତ କାଟିଲା ବୋଲି, କେହି କହିବେନି, ଅସୁରମାନେ ଯଦି କହିବେ ଦେବତାମାନେ ହସିବେ, କିଏ ଏତେ ବଳବାନ ଦେଖାଉଥିଲ କାହିଁ ହାତ ତୁମର କାଟୁଛି, କେହି କାହା କହୁନାହାନ୍ତି, ଦେଖିଛ ନା ବଡ଼ ବଡ଼ ଓଜନ ଜିନିଷ ଧରିଲା ପରେ କିଛି ପରେ ହାତ ଆଉ କାମ କରିନି ଖସି ପଡ଼େ, ସେଇଆ ହିଁ ହେଲା, ଦେବତାମାନେ କଷ୍ଟ କରିନି କହୁନାହାନ୍ତି, ଏକା ସାଙ୍ଗରେ ଅସୁରମାନେ କଷ୍ଟ କରିନି କହୁନାହାନ୍ତି, ପଡ଼ିଗଲା ଦୂରବାହ ବହୁଶ୍ରାନ୍ତ ଶକ୍ର ବୈରଚନାଦୟ ଅପାରୟନ୍ତ ସ୍ତମ୍ଭୋଢୁମ୍ବିବସାବିଚହୁପତି, ଓଜନ ଜିନିଷ ଛାଡ଼ିଦେବେ ନା, ମନ୍ଦର ଏତେ ଉଚ୍ଚ, ଦୂରବାହ ବହୁତ ଶ୍ରାନ୍ତ, ବହୁତ ଦୂରରୁ ଆଣୁଛନ୍ତି, ରଖି ରଖିକି ଭଲ ଆଣିଥାନ୍ତ, ସମ୍ମାନ ଜିନିଷ ଆଉ, କ'ଣ ଜଗତ ଭଗବାନ ଦେବତା ଅସୁର ଭିତରେ ଏମିତି ଚାଲିଛି, ଆଉ ଆମେ ମାନବ ଭିତରେ ଏଇଗୁଡ଼ା ହେଉଛି, କେଉଁଟା କ'ଣ ଏଇଟା ବଡ଼ କଥା ନୁହେଁ, ଏଗୁଡ଼ା ସବୁ ଚାଲିବ ଦୁନିଆରେ, ଜଗତ ତ ଜଗତ କେଶବ ତୟା ଜଗତ ବିଚିତ୍ର, ଇଏ କିଏ କାହାକୁ କହୁନାହାନ୍ତି, ସମସ୍ତଙ୍କ ସମ୍ମାନରେ ସେ ଗୁରୁଦେବ କୁହନ୍ତିନି, ସେ ସଭା ବସିଛି, ଅଫିସର ମାନ ଅଫିସରଙ୍କ ନାଁ ଡକା ହେଉଛି,
ନାସାବଙ୍ଗର ବର୍ତ୍ତମାନ ସିଏ ଆମର କ'ଣ ସମାଜସେବୀ ପୁରସ୍କାର ପାଇବେ, ସିଏ ଆମର ଦେଶସେବୀର ପୁରସ୍କାର ପାଇବେ ଡକାଯାଉଛି। ତା ଭିତରେ ଜଣଙ୍କର ନାଁ ଡକା ହେଇଗଲାଣି, କିନ୍ତୁ ସିଏ ଆସିକି ପହଞ୍ଚି ହଠାତ୍ ତା ଚପଲ ଭିତରେ କଣ୍ଟାଟା ରହିଛି, ଚପଲ ଭିତରେ କଣ୍ଟାଟା ପଶିଯାଇଛି, ଚାଲିଲା ବେଳକୁ କଣ୍ଟା ଫୁଡ଼ିଯାଉଛି, ନାଁଟା ଡକା ହେଲାଣି, ଆସିଲା ବେଳକୁ କଣ୍ଟାଟା କାଢ଼ିବ କହିଲେ ତା ଗୋଡ଼ରେ କଣ୍ଟା ପଶିଛି। କିନ୍ତୁ କଣ୍ଟା ବରଂ ମୋତେ ଫିଡ଼ିଂ ମାନେ କ'ଣ କହୁଛି ପିଞ୍ଚିଂ କରୁ, ମୁଁ ଯିବି ନା, ମୋ ନାଁ ଡକା ହେଉଛି ଆଉ ପାତରେ କଣ୍ଟା ଆଣେ ଫୁଡ଼ି ହେଉଛି, ବାବୁଙ୍କର ନାଁ ଡକା ହେଇଗଲାଣି ବା ଆସୁଛନ୍ତି ଆଉ କ'ଣ କରିବେ, ସଂସାର ସବୁ ଏଇଭଳିଆ କଷ୍ଟ ବର୍ତ୍ତମାନ ଭିତରେ ବାହାରି ଚାଲିଛି। ଉପରେ ଦେଖିବ ସବୁ ବଡ଼ ବଡ଼ ଘର, ସେ ସବୁ ପୁରା ମରା ହେଇକି ପୁରା କ'ଣ କୁଆଡ଼େ ଯେତେବେଳେ ଦେଖିବେ ସେ ପଶୁଛନ୍ତି ଖାଲି କେଉଁଠିକି ନା, ସେ ସ୍ୱର୍ଗପୁରରେ ଆମର ଉଦ୍ୟାନ ଭିତରେ ପଶିଲା ଭଳିଆ ମୁଁ ଦେଖୁଛି, ସେ କ'ଣ ମଲ୍ ଭିତରେ ଖାଲି ପଶୁଛନ୍ତି, ରିଲିଆନ୍ସ ଭିତରେ ତା ଭିତରେ ପଶୁଛନ୍ତି, ସେ ଯେତେବେଳେ ଦେଖିବେ ପଶୁଛନ୍ତି କ'ଣ ସ୍ୱର୍ଗରେ ଅପସରା ଯେମିତି ଆସିକି ପଶନ୍ତି ସବୁ ଉଦ୍ୟାନ ଭିତରେ, କ'ଣ କିଣିବା ପାଇଁ ଆସୁଛନ୍ତି ଭାଇ ଭିତରେ କଣ୍ଟା ଗୁଡ଼ାକ ଲାଗିଛି, କଣ୍ଟା ଗୁଡ଼ା କାଢ଼ା ଏବେ ଏ ହୃଦୟ ଭିତରେ ଏଗୁଡ଼ା ରାଗଦ୍ୱେଷ ଗୁଡ଼ା କାଢ଼ା, କାହିଁକି ଏମିତି କେତେ କଷ୍ଟ ପାଉଛ ତୁମେ, ଗୋଟେ ଭଲ ପାଇବା ତୁମେ ଦେଖିନ, ସେ ଯାଉଥିବେ ସେ ଗାଡ଼ିରେ ଦେଖିବ ସେ ତାକୁ ମୁହଁଟା ଏମିତି କରିଥିବ, ସେ ତାକୁ କେତେବେଳେ ସମସ୍ତେ ଗୋଟେ ହସ ହସ ଦେଖୁନି। ମୁଁ ବହୁତ ବାର କରେ, ମୁଁ ବିଦେଶ ଗୁଡ଼ା ଯାଉଛି ସବୁଆଡ଼େ ଯାଉଛି ନା, ମୋର ନେଚର ଏଇଟା, ଲୋକଟା କାହିଁକି ଦୁଃଖୀ, ଆଉ କେହି ଯେ ଗୋଟେ ଲୋକେ ଦୁଃଖ ଲୋକେ ଦେଖିବେ ନା ବସିବି ତା ପାଖରେ, ଏଇଟା କାହିଁକି ଦୁଃଖୀ ହେଇଛି କ'ଣ କଥା, ଏୟାରପୋର୍ଟ ଗୁଡ଼ାକରେ ମୁଁ ଦେଖୁଛି ସେ ବିଦେଶୀ ଛୁଆଟା ତଳେ ଶୋଇଯାଇଥିବ, ଏ ଫ୍ଲାଇଟ୍ ଟାଇମ୍ରେ ଗୋଟେ ଗୋଟେ କ'ଣ ଉଠେଇଲି ମୁଁ, ସେ ମୁଁ ଦେଖୁଥାଏ ସେ ବୋର୍ଡ଼ରେ ଦେଖୁଥାଏ ଦେଖୁଥାଏ ଦୁଇ ଘଣ୍ଟା ଲେଟ୍ ହେଇଗଲା, ସେ ଶୋଇଗଲା, ଏ ଛୁଆଟା ଶୋଇଗଲାଣି, ଝିଅ ପିଲାଟା ତାଙ୍କୁ ଛୁଇଁପାରିବି, ତ ଡାକିଲେଣି ଦସ୍ତର ସେ ଉଠୁନି, ଆଉ ସେଠି ବି ଡାକିବେ ବି ହଇରାଣ ବିଦେଶୀ ଲୋକ, ସେ କ'ଣ ଭାବିବେ ବାବା ଯେ ନାଲି କପଡ଼ା ପିନ୍ଧି କ'ଣ କାହିଁକି ମୋତେ ଡାକୁଛି, କହିକି କ'ଣ ଫ୍ଲାଇଟ୍ ବାଲା ସେ ତାଙ୍କ ଆନାଉନ୍ସ କଲେ ପଳେଇଯିବେ ନା, ସେ ବାଧ୍ୟ ହେଇକି ଗୋଟେ ଆଉ ଗୋଟେ ଲୋକ କହିଲି, ମୁଁ ସେ ପିଲାଟା ଶୋଇଛି ତାକୁ ଡାକିଦିଅ ନା, ଡାକ ତାକୁ ଉଠାଅ, ସେ ଫ୍ଲାଇଟ୍ଟା ପଳେଇଯିବ କୁଆଡ଼େ, ଟିକେଟ୍ ଫିକେଟ୍ ହଇରାଣ ହବ, ସେ ଯାହା ଆସିକି ତା ବ୍ୟାଗ୍ ବ୍ୟାଗ୍କୁ ଟାଣିଲା, ତାଙ୍କୁ ଗୋଟେ ଶୁଣିଲାନି, ତା ମୁଣ୍ଡ ତଳେ ତା ବ୍ୟାଗ୍ଟା ଦେଇଥିଲା, ତାକୁ ଟାଣିଲା ପରେ ସେ ଉଠିଲା, ତା କହିଲା ନାଉ ଦିସ୍ ଫ୍ଲାଇଟ୍ ଟାଇମ୍, ସେ କହିଲା ଥ୍ୟାଙ୍କ ୟୁ, କହିକି ଉଠିଲା। କେତେ ଦୁଃଖରେ ଲୋକ ସଂସାର ବଞ୍ଚୁଛନ୍ତି, କେତେ ଗୋଟେ ସରଳ ଜିନିଷ ଜାଣିପାରୁନାହାନ୍ତି, ଭଗବାନଙ୍କୁ ଧରିଦେଲେ ନା ଆମ ହୃଦୟ ହୃଦୟ ମିଳିଯିବ, ଜୀବନରେ ସୁଖ ଦୁଃଖ ଆସିବ, କିନ୍ତୁ ଏ ଯେଉଁ ମିଳେଇବାର ଶକ୍ତିଟା ଦୁଇଟି ଜିନିଷରେ ମିଳୁଛି, ଟ୍ୟୁବ୍ରେ ସଲ୍ୟୁସନ୍ ଆମ ବେଳେ ଦିଆହେଉଥିଲା, ଟ୍ୟୁବ୍ଟା ଯେତେବେଳେ ଲିକ୍ ହେଇଯାଏ ନା ସେ ଟ୍ୟୁବ୍ଟାକୁ କାଟିକି ଟ୍ୟୁବ୍ରେ ଲଗା ହେଉଛି, ମଝିରେ ଗୋଟେ ଅଠା ଖାଲି ହେଉଛି, ସେଭଳିଆ ହୃଦୟ ଭିତରେ ହୃଦୟଟା ମିଶିବ, ଏ ପ୍ରଭୁଙ୍କୁ ମଝିରେ ରଖିଦେବେ, ଆମ ଜୀବନ ବହୁତ କଷ୍ଟ, ସଂସାର କଷ୍ଟ ସବୁଟା କଷ୍ଟ ଲାଗିବ, ଆଉ ଏତେ ଏଇ ସମ୍ମାନ ଯୋଗୁଁ କେହି କରିଲେନି, ବାଟରେ ଆଣିଲେ ଅପାରୟନ୍ତମ ବଢ଼ୁମ୍ ଅପାରୟତସ୍ତମ ବଢ଼ୁମ୍ ବ୍ୟବସାୟ ବି ଯୋଗୁଁ ପ୍ରତି ବ୍ୟବସାୟ ହେଇକି ଛାଡ଼ିଦେଲେ ଆଉ। ଦେଖନ୍ତୁ ଭଗବାନ ସବୁ କେମିତି କିଛି କରୁଛନ୍ତି, ନ୍ୟପତନ ସହ ଗିରିସ୍ତତ୍ର ବହୁ ନମର ଦାନବାନ ଚୂର୍ଣ୍ଣୟାମାସ ମହତା ଭାରି କନକାଚଳ। ତା ମନ୍ଦର ପର୍ବତ କେଉଁଥିରେ ଥିଲା, କନକାଚଳ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଭଗବାନ କେମିତି ସ୍ୱର୍ଣ୍ଣ ହେଲା ବର୍ତ୍ତମାନ କହିବେ, ଆରେ କେମିତି ସ୍ୱର୍ଣ୍ଣ ହେଲା, ସ୍ୱର୍ଣ୍ଣ ତୁମେ କ'ଣ ତିଆରି କରିଛ, ତୁମ ବୈଜ୍ଞାନିକ ତିଆରି କରିଛ ସ୍ୱର୍ଣ୍ଣ, ବୈଜ୍ଞାନିକ ଭଗବାନ ଭଗବାନ ତିଆରି କରିଛନ୍ତି ସ୍ୱର୍ଣ୍ଣ, ପ୍ରସ୍ତର ଭିତରେ ରଖିଛନ୍ତି, ଯିଏ ଖଣି ଭିତରେ ତୈଳ ରଖିପାରୁଛନ୍ତି, ସମୁଦ୍ର ଭିତରେ ତୈଳ ରଖିପାରୁଛନ୍ତି, ପେଟ୍ରୋଲ ରଖିପାରୁଛନ୍ତି, ଏ ଯେଉଁ ଗୋଲ୍ଡ ମାଇନ୍ସ ଗୁଡ଼ା ସବୁ ନାହିଁ କି, ଗୋଲ୍ଡ ମାଇନ୍ସ ଗୁଡ଼ାକ ସେଇଟା କ'ଣ, ତା ଦ୍ୱାରା ସବୁ ମାଇନ୍ସ ନା, ସେଇଟା ଷ୍ଟୋନ୍ ଗୁଡ଼ାକୁ ବାହାରୁଛି ଗୋଲ୍ଡ ଗୁଡ଼ା, ମଣିଷ ତ କିଛି ସୃଷ୍ଟି କରୁନି, ମଣିଷ କ'ଣ ସୃଷ୍ଟି କରିଛି, ମଣିଷ କେବଳ ପ୍ଲାଷ୍ଟିକ୍ ସୃଷ୍ଟି କରିଛି, ଏ ସୃଷ୍ଟିକୁ ବିଧ୍ୱଂସ କରିବା ପାଇଁ, ଧ୍ୱଂସ କରିବା ପାଇଁ କେବଳ ଗୋଟେ ପୃଥିବୀ ଉପରେ ଭାର ହେଉଛି ମଣିଷ, ଭଗବାନଙ୍କର ଜିନିଷକୁ ରିସାଇକେଲ ଗୋଟେ କ'ଣ ରିସାଇକେଲ ହେବାକୁ, ରିସାଇକେଲ କରିବା, ଭଗବାନ ଜିନିଷ କିଛି ରିସାଇକେଲ କରିବା ଦରକାର ନାହିଁ, ସୂତା କରିଥିଲେ ବୃକ୍ଷରୁ ଆସିଥିଲା ସୂତା, ସେ ଫୋପାଡ଼ି ଦେବ, ସେ ତାର ମାଟିରେ ମିଶି, ସବୁ ମାଟିରେ ମିଶୁଥିଲା, ମଣିଷ ଯାହା ତିଆରି କରିଛି କିଛି ମାଟିରେ ମିଶିବନି, ପ୍ରଭୁପାଦ ରାଗୁଛନ୍ତି କାହିଁକି ଏତେ ଭେରାଇଟିର କାର୍ ଗୁଡ଼ା ତିଆରି କରୁଛ, ଏତେ ମଡ଼େଲ କାହିଁକି ଚେଞ୍ଜ କରୁଛ, ଲୋକମାନଙ୍କ ତ ଏଞ୍ଜୟିଂ ସ୍ପିରିଟ୍ ଅଛି ନା, ସେମାନେ ମଡ଼େଲ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ପୁରୁଣା ଜିନିଷ ସବୁ ବିକିବେ, ଏଗୁଡ଼ାକ ପୃଥିବୀ ଉପରେ ଭାର ହେବ, ଏ ଆଇରନ୍ସ ଗୁଡ଼ାକ ପ୍ଲାଷ୍ଟିକ୍ସ ଗୁଡ଼ାକ ଫାଇବର ଗୁଡ଼ାକ ଏସବୁ ଫାଲତୁ ଆଇଡ଼ିଆ, ତୁମେ କାହିଁକି ହଜାର ବାର ମଡ଼େଲ ଚେଞ୍ଜ କରୁଛ, ଯଦି ଲାଟେଷ୍ଟ ମଡ଼େଲ ତୁମେ ଚାହୁଁଛ ତୁମେ ଚେଞ୍ଜେସ୍ କରନି, ସୃଷ୍ଟି ଉପରେ ଗୋଟେ ଭାର ହେଇଯିବ, ଯୁଆଡ଼େ ଦେଖିବ ପ୍ଲାଷ୍ଟିକ୍, ଯୁଆଡ଼େ ଦେଖିବ ସବୁ ପଲିଥିନ୍, ଯୁଆଡ଼େ ଦେଖିବ ଏଇଟା କ'ଣ ହେବ, ସୃଷ୍ଟି ଭଗବାନଙ୍କର ଇଚ୍ଛାଟା ନୁହେଁ, ଭଗବାନ ସୃଷ୍ଟି କରିଛନ୍ତି ସବୁକିଛି, କନକା ଚଲାବ ଏବେ କୌଣସି ପିଲାଙ୍କୁ ବୁଝାଉଥିଲି ମୁଁ, ଦେଖ ବାପା ଆମ ଓଡ଼ିଶା ଲୋକ, ଆମର ଚାଷୀ ଚାଷୀ ଲୋକ, ଭଗବାନ ଜାଣନ୍ତି କଳିଯୁଗରେ ଚାଷବାସ କରିବେନି, ତାଙ୍କ ପାଇଁ କୋଇଲା ରଖିଛନ୍ତି, ସେ କୋଇଲା ଗୁଡ଼ାକ ଆମର ପିଞ୍ଚିକି
ବିକିକି ଏଗୁଡ଼ାକ ଆମ ସରକାର ଚଳୁଛି ନା, ଅଧିକା ପାଉଛି କୋଇଲା, ରାସ୍ତା ଆଣିଲେ ସେ ଚାଷବାସ ସେଠି ହେବନି, ଖରା ପଡ଼ିବ, ଗହମ ଟିକେ ପାଇବା ପାଇବେ ତ ଆଉ କିଛି ହେବନି, ସେଠି ସେଠି ମାର୍ବଲ ରଖିଦେଇଛନ୍ତି। ହିମାଚଳ ପ୍ରଦେଶରେ ବରଫ ପଡ଼ିବ, ସେଠି ଆପେଲ୍ ଗଛ ରଖିଦେଇଛନ୍ତି। ଆମେ ଧାନ ବିକି ବିକି ଯେତିକି ନ ପାଇବା, ସେ ତିନି ମାସରେ ଆପଲ୍ ବାସ ସେତିକି ପାଇଥିବ। ଯିଏ ଯେଉଁଠୁ ବଞ୍ଚିବେ ତାଙ୍କ ପାଇଁ ଭଗବାନ ସବୁ ସୃଷ୍ଟି କରି ରଖିଛନ୍ତି। ମଣିଷ କ'ଣ କରିଛି, କେବଳ ପ୍ରକୃତିକୁ ନଷ୍ଟ କରୁଛି। ପ୍ରଭୁପାଦ ବହୁତ ଦୁଃଖ କରୁଥିଲେ ଏଥିପାଇଁ। ପ୍ରକୃତିକୁ ଅତ୍ୟାଚାର କରନି, ପ୍ରକୃତିକୁ ତୁମେ ଅତ୍ୟାଚାର କରୁଛ ମାନେ ସମସ୍ତଙ୍କ ଉପରେ ଏଇଟା ପଡ଼ିବ। ସେଥିପାଇଁ ସାଧୁ ସମାଜ ଆଜି ସୁଖରେ ନାହାନ୍ତି, ଗୋମାତାଙ୍କ ହତ୍ୟା ହେଉଛନ୍ତି, ବୃକ୍ଷ ଗୁଡ଼ା କାଟୁଛନ୍ତି। ଆମେ ବି ସମାଜରେ ରହୁଛୁ ନା, ସାଧୁ କାହିଁକି ଗୋମାତା କଥା କୁହନ୍ତି ମନେ ରଖନ୍ତୁ। ଆମେ ଦେଶର ଯେମିତି ଗୋଟିଏ ଅଲଗା ଲୋକମାନେ ଯେଉଁ ସବୁ କହୁଛନ୍ତି ଗାଈ ରକ୍ଷା କର, ଗୋ ରକ୍ଷା କର, ଆମେ ସେ ଉଦ୍ଦେଶ୍ୟରେ କହୁନୁ। ଆମେ ଯଦି ସତ୍ୟ କଥାଟା ନ କହିବୁ, ଆମକୁ ସେ ପାପଟା ଲାଗିବ, କାରଣ ଆମେ ଜଗତରେ ରହୁଛୁ, ସେଥିପାଇଁ ଆମେ ଜଣେଇ ଦେଉଛୁ ଆମ ଦୋଷ ଗଲା। ବୃକ୍ଷ କାଟିପାରିବେନି, ଅନେସେସରେ ତୁମେ କାଟେନି, ଏସବୁ ପ୍ରତିକ୍ରିୟା ଗୁଡ଼ା ଭୋଗିବାକୁ ପଡ଼ୁଛି। ସେଥିପାଇଁ ଭଜନ ହେଉନି, ଶାନ୍ତିରେ ରହିପାରୁନି। ନିପତିତ ଗିରିସ୍ତତ୍ର ବହୁନ ବହୁନ ଶବ୍ଦ ଲାଗିଲା, ଗିରି ଯେତେବେଳେ ପଡ଼ିଗଲା ଛାଡ଼ିଦେଲେ, ମାନେ କନକାଞ୍ଚଳ ନା ବହୁତ ଭାରି ପଡ଼ିଗଲା, ପଡ଼ିଗଲା ଯେତେବେଳେ ବହୁନ ଅମର ଦାନବାନ, ଦୁଇ ଜଣ ଅମର ଆଉ ଦାନବ, ଅମର କିଏ ଦେବତା ଆଉ ଦାନବ ରାକ୍ଷସ, ଚୂର୍ଣ୍ଣୟ ମାସ ମହତା ଭାରି ନା କନକାଚଳ, ସ୍ୱର୍ଣ୍ଣଟା ଅଧିକା ଭାରି, ସ୍ୱର୍ଣ୍ଣଟା ଦେବନି କେତେ ଓଜନ କରି, ସ୍ୱର୍ଣ୍ଣଟା ଭାରି ଅଧିକା, କନକାଚଳ ପଡ଼ିଲା ସବୁ ଚୂର୍ଣ୍ଣ ବହୁନ ମାନେ ବହୁତ ଚାଲିଗଲା। ପ୍ରସ୍ତରାତ ଅପେକ୍ଷା ଭାରା ଦିଗ୍ଞାତ ପୂର୍ବ ସେଠି ଲେଖିଛି, ତାତ୍ପର୍ଯ୍ୟରେ ଦେଖିବେ ଯତ କନକାଚଳମ କନକ ସାୟତ୍ୱାତ୍ଚଳ ଯତ୍ର ଅଚଳମ କନକସ୍ୟ ପ୍ରସ୍ତରାତ ଅପେକ୍ଷା ଭାରା ଦିଗ୍ଞାତ, ସ୍ୱର୍ଣ୍ଣର ଭାର ଅଧିକା ପ୍ରସ୍ତର ଅପେକ୍ଷା। କ୍ୱିଣ୍ଟାଲ ସ୍ୱର୍ଣ୍ଣ ଆଉ କ୍ୱିଣ୍ଟାଲ ଗୋଟେ କ୍ୱିଣ୍ଟାଲ ପ୍ରସ୍ତର, ତାର ଆକୃତି ଦେଖ ନା, ତାଙ୍କ ଦେଖ ତୁମେ କେମିତି ହେବ, ଗୋଟେ ଓଜନ ଲାଗିବ ଅଧିକା ଭାରି ହେବ ଆକୃତି, ତାର ସାଇଜ୍ ହିସାବରେ, ଲେନ୍ଥ ୱାଇଡ୍ ହିସାବରେ। ଏବେ ଆରମ୍ଭ ହେଲା, ଏବେ ପ୍ରତିଶ୍ଳୋକକୁ ଲକ୍ଷ୍ୟ କରିବେ, ଭଗବାନ ବର୍ତ୍ତମାନ ସମୁଦ୍ର ମନ୍ଥନ କରିବେ, ଦେବତା ମସୁରମାନଙ୍କୁ କହିଦେଲା ପରେ ବି ହେଲା, ଏବେ ସବୁକିଛି ବ୍ୟବସ୍ଥା କରିଦେଲେ ଭଗବାନ। ଦେଖନ୍ତୁ ଭୂମି ଦେଇଗଲେ, ବୃକ୍ଷର ମଞ୍ଜି ଦେଇଦେଇଛନ୍ତି, ଜଳ ଦେଉଛନ୍ତି, ବାୟୁ ଦେଉଛନ୍ତି, ଆକାଶ ରହିଛି, ଆମକୁ ବୁଦ୍ଧି ଦେଲେ, ଜ୍ଞାନ ଦେଲେ, ତାପରେ ବି ଦୈବ ଚୈବାର୍ତ୍ର ପଞ୍ଚମ ସେ ଅନୁକୂଳ ନହେଲେ ହେବନି, ସେ ସବୁକିଛି କରୁଛନ୍ତି। ସେ ଓଡ଼ିଶାରେ ମୋତେ କେତେ ପରମ୍ପରା ଭଲ ଲାଗେ, ମୁଁ ଯୁଆଡ଼େ ଯାଏ ଓଡ଼ିଶା କଥା କୁହେ, ଆମର ଭାଗବତ ପରମ୍ପରା, ଏ ଧାନ କାଟିବେ ଲୋକ ଦେଖୁନାହାନ୍ତି, ଧାନ ବୁଣିବେ ସିଏ ଅକ୍ଷୟ ତୃତୀୟା ନା, କହିବେ ମୁଠି ଅନୁକୂଳ କରା ହେବ, କୁଆଡ଼େ ଚାଲିଗଲା, ମୋତେ ଏତେ ଦୁଃଖ ଲାଗୁଛି। ମୋର ଖାଲି ସେ ପୁରୁଣା କଥାଟା ସବୁ ମନେ ପଡ଼ୁଛି, ମୋତେ ଏଟା ସଭ୍ୟତା ଭଳିଆ ଲାଗୁନି, ଆପଣଙ୍କୁ ଖୋଲା କହୁଛି, ମୁଁ ଘୃଣା କରୁନି କାହାକୁ, କିନ୍ତୁ ଏଟା ସଭ୍ୟତା ଭଳିଆ ଲାଗୁନି, ଏଠି ସ୍ନେହ ନାହିଁ, ମମତା ନାହିଁ, ଟ୍ରାଡିସନ୍ କିଛି ନାହିଁ, କେବଳ ଅର୍ଥ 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 ବାସ୍। ଆଗରୁ ଧାନ ଖଳାକୁ ପୂଜା କରାଯାଏ, ଧାନ ଖଳା ଅବସ୍ଥା କ'ଣ କହୁଛି ସେଇଟା ଗଦା ନା, ଗଦା ଯେତେ ଦିନ ରହିବ ସେତେଦିନ ଦୀପ ଦିଆଯିବ, ଲକ୍ଷ୍ମୀ ଏଠି ଅଛନ୍ତି, ସେ ମେଇ ଖୁଣ୍ଟି କୁହନ୍ତିନି, ତାକୁ ପୂଜା କରାହେବ। ଜଣଙ୍କ ଭିତରେ ଏହାର କ'ଣ ପ୍ରାମାଣିକତା ଅଛି, ବର୍ତ୍ତମାନ ଟ୍ରାକ୍ଟର ନେଉଛନ୍ତି, ଚଷି ଦେଉଛନ୍ତି, ଆଣି ଯଦି ଫୋପାଡ଼ ଦେଉଛନ୍ତି କ'ଣ, ଆରେ ଏଥିରେ ତୁମେ ଧାନଟା ପାଉଛ, କିନ୍ତୁ ତୁମର ନାସ୍ତିକ ଭାବଟା ବଢ଼ିଯାଉଛି ନା, ତୁମେ ଈଶ୍ୱର ଉପରେ ନିର୍ଭର ଶିଖିଲନି, ସେଥିପାଇଁ ତୁମେ ଯେତେ ଆଣୁଛ ବି ତୁମେ କୃଷ୍ଣଙ୍କ ଯେ ଉପରେ ଡିପେଣ୍ଡ କରୁନ, ସବୁବେଳେ ତୁମେ ଗୋଟେ ଅଭାବ ଫିଲ୍ ହେଉଛି, ଲ୍ୟାକିଂସ ସବୁବେଳେ ଅଭାବ, ତ ଭଗବାନ ଯିଏ ମାନୁନି ନାସ୍ତିକ ତୁମେ ହେଲା, ଧନ ରୋଜଗାର କଲେ କ'ଣ। ଓଡ଼ିଶା ପରମ୍ପରା ବହୁତ ସୁନ୍ଦର, ତାଂସ୍ତଥା ଭଗ୍ନ ମନସ ଭଗ୍ନ ବାହୁରୁ କନ୍ଦରାନ ବିଜ୍ଞାୟ ଭଗବାନ ସ୍ତତ୍ର ବଭୁବ ଗରୁଡ ଧ୍ୱଜ, ଭଗବାନ ସେଇଠି ଅନ୍ତର୍ଧ୍ୟାନ ହେଇଯାଇଥିଲେ, ବର୍ତ୍ତମାନ ପୁଣି ଆସିକି ପହଞ୍ଚିବ। ବିଜ୍ଞାୟ ଭଗବାନ ସ୍ତତ୍ର ବଭୁବ, ସ୍ତତ୍ର ବଭୁବ ଯେଉଁଠି ପଡ଼ିଥିଲେ, ସେମାନେ ମନ୍ଦର ପର୍ବତ ପଡ଼ିଯାଇଛି, ବହୁ ଅସୁର ଦାନବ ଏମାନଙ୍କର ଚୂର୍ଣ୍ଣ ହେଇଯାଇଛି, ବଳି ମହାରାଜଙ୍କ ସୈନ୍ୟ ପକ୍ଷରୁ କିଏ ଯାଇଛନ୍ତି, ଇନ୍ଦ୍ରଙ୍କ ସୈନ୍ୟ ପକ୍ଷରୁ ଯାଇଛନ୍ତି, ଏମାନଙ୍କର ମନ ଭାଙ୍ଗିଗଲା, ମନ ଭାଙ୍ଗିଯିବ ନା, ସଂସାର କରନ୍ତୁ, ବାବାଜୀ ହୁଅନ୍ତୁ, କର୍ମ ହିସାବରେ ବହୁତ ଦୁଃଖ କଷ୍ଟ ଆସିବ, ମନଟା ଭାଙ୍ଗିଯିବ ଆଉ। କିନ୍ତୁ ଯିଏ ଏଇ ଭଗବାନଙ୍କର କଥା ମାନୁଛି ନା, ଭଗବାନ କ'ଣ କହିଲେ, ଇନ୍ଦ୍ରିୟାଣ ମନଶ୍ଚାସ୍ମି, ମନକୁ ବଳ ଭଗବାନ ହେଇଥିଲେ, ପ୍ରଭୁ ଦେବେ ନା ମନକୁ ବଳ, ମାନେ ବଞ୍ଚିବା କ'ଣ ସଂସାର ସହଜ ହେଇକି ଆଜ୍ଞା, ଯାହାକୁ ମନକୁ ବଳ ଦେଉନାହାନ୍ତି ଦେଖୁନା, ଛୋଟ ଛୋଟ ପିଲା ଗୁଡ଼ାକ ଆତ୍ମହତ୍ୟା କରିଦେଉଛନ୍ତି, ନୂଆ ବିବାହ ହେଇଛନ୍ତି ଆତ୍ମହତ୍ୟା କରିଦେଉଛନ୍ତି, କ'ଣ କରିଦେଉଛନ୍ତି, ମନକୁ ଆଉ ବଳ ମିଳୁନି,
मानसिक बल मन विकृति हो जाए सब बहुत दुख पाए मानसिक विकार व्यक्ति हो व्यक्ति भल थ खाऊ पीऊ खाली मन कारण मन को किसी बल मिलूनी भागवत यह समस्त को संवाद दौरान भक्त माना शुद्ध भक्तिर संवाद जो मैंने बंचे से तुम्हें मानसिक बल संसार पाइबनी देह बल पाइब ये खाई बहुत मोटा मोटा हाँ ये जो चाट फाट एगुटा कौन खाई सब मानसिक बल मिलन माइंड की स्ट्रेंथ दरकार कहीं मन सुख दुख को लेकिन चलो सुख दुख तार पहिया भाया पहिया कौन कौ चक भाया तार ये जीवन चक्र एटा सुख दुखर चक्र एटा आसव मन को बल दरकार ना से भक्ति ठाकुर लिखले सुखे दुखे भूल ना गो बदने हरि नाम कर भूल ना केत सुख दुख आसव हरे कृष्णा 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 हरे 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 राम राम हरे हरे विज्ञाय भगवान स्तत्र भगवान भगवान प्रार्थना करना भगवान जान दे देख कौन है मानी स्तत्र बभुव गरुड़ध्वज ये जो भग्न मनोस टीकाकर जन लिखिले भग्न मनोस नष्ट उत्साह आ उत्साह रे ना ये हबनी भगवान को इंद्र भी उत्साह चलीगला भगवान कही समुद्र मंथन करने आम तो टेकुटक ये अवस्था है मंथन कौन कर उत्साह चलीगला पुणी भगवान आस उत्साह दे भक्तिर उत्साह निश्चा धरिया ये उत्साह कमी आस आज्ञा भगवान देवे ना उत्साह कौन आमको हाथ ताली मारिक केतनी किए चल समस्त कहे भल भक्त टी दोष देखे कह भल पिला सहला आप उत्साह मांग संसार से भल कम करते भल कम करते समस्त उत्साह देते जो टी खराब कम देला संसार किए पाख पशे ना उत्साह भगवान ही देवे परमात्मा सहित आम कनेक्शन रखा पड़े से कथा कल गला मन पड़ा से सब भूलीगले मोर ही मन ना आप अज्ञान अवध बाड़क धर्म पथे सत्य पथे धर्म पथे हाँ हाँ नहीं जाओ सत्य पथे धर्म पथे नहीं जाओ तप हाँ जड़े कहले बुझीपरि सत्य पथे धर्म पथे प्रभु सत्य पथरे धर्म पथरे मत नहीं जातु मो अज्ञान अवध ये प्रार्थना कले भगवान मन को बल ए छोट पिला सब गाँवलु के तत्व जिन सब सत्यपथर धर्मपथर प्रभु ही आपन नहीं जातु मत मुझे उत्साह सब चलीगला भगवान श्रीकृष्ण गरुड़ध्वज सॉरी अजित भगवान आस पहुँची गले विज्ञा भगवान तत्र बभुव गरुड़ध्वज गिरीपाता विलोक्यामरदानवान इक्षया जीवयामास निर्जरान निब्रणन यथा यथा निर्वणान्यथा गिरीपात विनिष्पीतान विनिष्पिष्टान गिरी जो पड़गले विशेष भाव निष्पिष्ट होता पेषित हो जाता भगवान देखीदेले भगवान देखी करुणा आसा केत सिद्धांत तो अच्छी देखु भगवान भगवान आम दुख शुणुंत कि ना हाँ दीटा सिद्धांत अच्छी भगवान आम सिद्ध आम दुखटा शुणुंत कि ना ना अच्छा आपण क्या कथा शुणी आपण कथा जी मानव आपड़ा कथा शुणे ना जी न मानुच हजार डाकिले भी आप शुणे भगवान सच्चिदानंदमय ये सब कमेन्ट्री सिद्धांत मुझे सब जिन जाऊनि से भगवान आम डाक शुणी कि ना भगवान डाक शुणी भगवान सच्चिदानंदमय तुम्हें दुख स्पर्श करें आम गरीबटा को भिक्षा दौचे केमी कहीं दौचे मत कौन तार कथाटा जो आम कर्म स्पर्श करुचे आम दौचे आम आम भगवान आम दुखटा भगवान पाखे के पहुँचे आम गुहार के पहुँचे कथाटा मानव आप पुह देख कथा न मानु आप कि भी देवे संसार सब बड़ हूँ कथ मानवा किसी लोक दुष्ट पुह गुड़ी देखे बापा सब तार टा सब शपथ कर पुहता कथ मानु चलाखिया पुह कौन कर जानते ना आप चलाखिया पु कौन करे मामू घर को जी सांगे सांगे गाड़ी स्टार्ट कर पोछापोछी कर रेडी मामू घर को नहीं चलो पुह कह जानी बापा कथा मानिगले जहाँ टाँग पैसा सब कथ न मानी बापा किसी दबन
ଆମର ଅସୁବିଧା ସେଇଆ ନା, ଆମର ଯୋଗ୍ୟତାରେ ଏତିକି ଭଗବାନ କଥା ମାନିବ, ଯେତେ ଦୁଷ୍ଟ ହୁଏ ଯାହା ହୁଏ ଭଗବାନ ଆମକୁ ସବୁ ଦେଇଦେବେ, ସେ ସବୁ ଶୋଧନ କରିକି ଦେବେ। କିନ୍ତୁ ଯଦି ଆମେ ଭଗବାନ କଥା ମାନୁନେ ଆମ ଡାକଟା ଭଗବାନ ପାଖରେ ପହଞ୍ଚି ପାରିବନି। ଆମେ ତ ମଣିଷ ହିଁ ଭଲ ପାଉନା, ଆମ କଥା କିଏ ନ ମାନିଲା ଭଗବାନ କେମିତି, ଭଗବାନ କଥା ନ ମାନିଲା ଆମେ ଡାକିଦେଲେ ଆମେ ଯେତେ ମଳା ଜପ କଲେ ବି କ'ଣ, ନାଇଁ କେବେ ଶୁଣିବେନି ଭଗବାନ, ହବନି। ସେ ଗୁରୁ ହେଲେ ଏଥିପାଇଁ ଦାୟୀ, ଗୁରୁ ଦାୟୀ ତ ଆମେ, ଗୁରୁ ହେଲେ ମିଡ଼ିଏଟର, ଗୁରୁ କ'ଣ ଗୁରୁଙ୍କର କାମ ହେଲା ଏତିକି, ସେ ମଝିରେ ରହିକି ଏତିକି କହୁଛନ୍ତି, କ'ଣ କହୁଛନ୍ତି ଗୁରୁ, ଭଗବାନ କଥାଟା ମାନ। ଏଥିପାଇଁ ତାଙ୍କୁ ଏତେ ବଡ଼, କାରଣ ଆମେ ଗୋଟିଏ ଜିନିଷ ଆମେ ଡାକିବା ପାଇଁ ଚାହୁଁଛେ, ମୋ ଦୁଃଖଟା ଭଗବାନଙ୍କୁ ଜଣାଇବା ପାଇଁ ଚାହୁଁଛେ, କିନ୍ତୁ ଆମ ଦୁଃଖଟା ଭଗବାନ ପାଖରେ ପହଞ୍ଚି ପାରିବନି। କାହିଁକି ଭଗବାନ ପାଖରେ ପହଞ୍ଚି ପାରିବନି, ଭଗବାନ ହେଲା ସଚ୍ଚିଦାନନ୍ଦମୟ, ଦୁଃଖ କ'ଣ ସେ ଜାଣନ୍ତିନି, ଆମ ଦୁଃଖଟା ତାଙ୍କୁ କେମିତି ସ୍ପର୍ଶ କରିବ। ତେଣୁ ଭଗବାନ ଆମ ଦୁଃଖଟା ଭଗବାନଙ୍କୁ କେମିତି ସ୍ପର୍ଶ କରିବ, କେମିତି ଡାକ ଶୁଣିବେ, ସେଥିପାଇଁ ଗୁରୁ ଆସନ୍ତି। ଗୁରୁ କେବଳ ସେ ଗୋଟିଏ ଜିନିଷ, ଭଗବାନ କଥା କାହିଁକି କୁହନ୍ତି, କାହିଁକି ସବୁବେଳେ ଭଗବାନ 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 କାହିଁକି କୁହନ୍ତି, ଏଇଟା ତୁମେ ତାଙ୍କ କଥାଟା ମାନିନିଅ, ମାନିନେଲେ ତୁମ କଥା ତୁମେ ତାଙ୍କ ସହିତ ଯୁକ୍ତ ହେଇଗଲ, ତୁମର ପ୍ରେୟାରଟା ପହଞ୍ଚିବ ନହେଲେ ପହଞ୍ଚିବନି। ଗିରିପାତାନ ବିନିସ୍ପିଟାନ ବିଲୋକ୍ୟମ ଅମର ଦାନବାନ, ଭଗବାନ ଦେଖିଦେଲେ, ଭଗବାନଙ୍କର ଦୟା ଆସିଗଲା ଦେଖିଦେଇକି, ଅମର ଦାନବ ଦୁଇ ଜଣଙ୍କୁ ଦେଖିଦେଲେ, ବିଲୋକ୍ୟ ବିଶେଷ ଭାବରେ ଦେଖିଲେ, ଆ ବଳି କେମିତି ପଡ଼ିଛି, ଇନ୍ଦ୍ର କେମିତି ପଡ଼ିଛନ୍ତି, ବଳି ଇନ୍ଦ୍ରଙ୍କ କଥା ଏମାନେ ଦୁଇ ଜଣ ମଧ୍ୟ ଠିକ୍ ଥିବେ କି କ'ଣ, ଟିକେ ଇଞ୍ଜୋର୍ଡ ହେଇଥିବ ହେଇଥିବ, ସେ ବ୍ୟାଣ୍ଡେଜ୍ ବୁଡ଼ା ଯାଇନି, ସେଠି ତ କେହି କୁଆଡ଼େ ନାହାନ୍ତି, ସବୁ ତ ପଡ଼ିକି ରହିଛନ୍ତି, ଦେବତା ଅସୁର କେହି କୁଆଡ଼େ କିଛି କହିଲେନି, ସମ୍ମାନ ହେବ ବୋଲି ମାନେ ସମ୍ମାନ ଯିବ ବୋଲି ଟେକାଟେକି କରିକି ଆଣିଲା, ହାତ ବାସ୍ ଓଡ଼ିଆରେ କୁହନ୍ତି ହାତ ଗୋଳେଇଗଲା, ଛାଡ଼ିଦେଲେ, ସବୁ ନିଷ୍ପେଷିତ ହେଇଗଲେ ପ୍ରାୟ। କିନ୍ତୁ ଭଗବାନଙ୍କର ଶକ୍ତି ଦେଖନ୍ତୁ, ଆରମ୍ଭ ହେଲା ବର୍ତ୍ତମାନ ସମୁଦ୍ର ମନ୍ଥନ, ଭଗବାନ କିନ୍ତୁ ପଦେ ପଦେ ରହୁଛନ୍ତି, ଇଚ୍ଛା ଜୀବ ଆମ ଆସ, ଭଗବାନ ଦୃଷ୍ଟିପାତ କରିଥିଲେ, ଇଚ୍ଛା ଆସ ପାଇଁ ଲେଖିଛନ୍ତି, ସବୁ କେବଳ କୃପା ଦୃଷ୍ଟିରେ ବଞ୍ଚାଇ ଦେଲେ, ଏଥିପାଇଁ ମନ୍ଦିର ପ୍ରତିଦିନ ଆସନ୍ତି, ଭଗବାନ ଭଗବାନଙ୍କର ଗୋଟେ କୃପା ଦୃଷ୍ଟି ଅଛି, ପ୍ରତିଦିନ ଯାଉଛି ପ୍ରତିଦିନ ଯାଉଛି, କେତେବେଳେ ଭଗବାନ ଗୋଟେ କୃପା ଦୃଷ୍ଟି ପକାଇଦେବେ ମୋ ଉପରେ, ମୋ ଜୀବନ ମୋ ଶରୀର ଶୁଦ୍ଧ ହୋଇଯିବ, ଏଥିପାଇଁ ଆମେ ମନ୍ଦିରକୁ ଯାଉଛେ, ଏଥିପାଇଁ ଭଗବାନ ସାଙ୍ଗରେ ଲାଗି ଲାଗିକି ରହୁଛେ। ପ୍ରଭୁଙ୍କୁ କୃଷ୍ଣ କୃପା ବିନା ନହେଁ ଦୁଃଖର ମୋଚନ, ମହାପ୍ରଭୁ ପାଇଁ କୃଷ୍ଣ କୃପା ବିନା ଦୁଃଖ ମୋଚନ ହୋଇପାରିବନି। ଇଚ୍ଛା ଜୀବୟା ମାସ ନିର୍ଜରାମ, ଯେଉଁ ଭୟ ରହୁଥିଲା, ମନୋବଳ ନଥିଲା, ଉତ୍ସାହ ଭାଙ୍ଗି ଯାଇଥିଲା, ସବୁ ପଳାଇ ଆସିଲା ସାଙ୍ଗେ ସାଙ୍ଗେ, ଆଉ ନିବ୍ରଣ ଅନ୍ୟଥା ନିର୍ପଣ ଅନ୍ୟଥା, ତାଙ୍କ ପୁରା ନିବ୍ରଣ ହେଇଗଲା, କେଉଁଠି ଯେଉଁ ଛିଡ଼ିଗଲେ ଆପଣଙ୍କ ଘା ଗୋଟେ ହେଇଗଲେ ସେଇଟା ଦାଗଟା ରହୁଛି, ଆଉ ଭଗବାନଙ୍କ କୃପା ଦୃଷ୍ଟିରେ ସଙ୍ଗେ ସାଙ୍ଗେ ସବୁ ଭଲ, ଏଇଟା ସମ୍ଭବ ନା, ନା ସମ୍ଭବ ନାହିଁ ଆଜ୍ଞା, ଆମେ ଭକ୍ତ ବୋଲି କହିବା, ପ୍ରମାଣ ମୁଁ କହିବି ତ ପ୍ରମାଣ ଦିଅ, ଭଗବାନଙ୍କର ଓଡ଼ିଶାରେ ପ୍ରମାଣ ଦେବେ, ଦୀନକୃଷ୍ଣ ଦାସ ଜାଣିଛନ୍ତି, ଦୀନକୃଷ୍ଣ ଦାସ ତାଙ୍କ ଘର କେଉଁଠି, ଓଡ଼ିଶାର ବୈଷ୍ଣବମାନେ ଯେଉଁ ଅଛନ୍ତି ନା, ଏତେ ବଡ଼ ବଡ଼ ରସିକ ବୈଷ୍ଣବ, ତାଙ୍କ ମୁଣ୍ଡ ଖରାପ ହୋଇଯିବ ଆପଣଙ୍କୁ ଶୁଣିଲେ, ଜଲେଶ୍ୱର ପାଖରେ ତାଙ୍କ ଘର ନାହିଁ, ଦୀନକୃଷ୍ଣ ଦାସ ନା, ହଁ ଦୀନକୃଷ୍ଣ କଲେଜ ଯେଉଁ ଡିଏନ୍ କଲେଜଟା ତାଙ୍କ ନାଁରେ ହେଇଛି ନା, ତାଙ୍କର କ'ଣ ହେଇଥିଲା ଜାଣିଛନ୍ତି, ତାଙ୍କର ଲେପୁର୍ସି ହେଇଥିଲା, ଜଗନ୍ନାଥ ଯେଉଁ ଭଜନ ଲେଖିଲେ ତାଙ୍କର ଆଙ୍ଗୁଠି ସବୁ କ'ଣ ଆଣିଲା, ଜାଣିନାହାନ୍ତି ଆପଣ ତାଙ୍କ ଦୀନକୃଷ୍ଣଙ୍କର, ମୁଁ ଖୋଜୁଛି ତାଙ୍କ ସବୁ ପଦାବଳୀ, ତାଙ୍କର ସେ ତ ଗାଇ ହେଉନି, କାରଣ ଆମେ ସେ ତାକୁ ଶିଖିବାକୁ ପଡ଼ିବ ସବୁ, ତାର ତାଳ ମାନ ଲୟ, ତାଙ୍କର ଦୀନକୃଷ୍ଣଙ୍କର, ହଁ ରାଧାରାଣୀଙ୍କର ସେ ବଡ଼ ବଡ଼ ଦୀନକୃଷ୍ଣଙ୍କର ବହୁତ ବଢ଼ିଆ ବଢ଼ିଆ ଭଜନ ସବୁ ସେ ଲେଖିଲେ ନା, ଭଗବାନ ଜଗନ୍ନାଥଙ୍କର ପୁରୀ ରହୁଥିଲେ ନା, ସେ ଲେଖିଲେ ପୁରା ଆଙ୍ଗୁଠି ସ, ଭଗବାନ ପାଇଁ କ'ଣ ଏ ଓଡ଼ିଶାରେ ପ୍ରମାଣ ଅଛି, ସବୁକିଛି ଭଗବାନ ସବୁକିଛି କରିଦେଇପାରିବେ, ସେଥିପାଇଁ ସେ ତ ଭଗବାନ ସବୁ ନିବ୍ରଣା, କୌଣସି ବ୍ରଣ ରହିଲାନି, କୌଣସି ଦାଗ ନାହିଁ, ସାଙ୍ଗେ ସାଙ୍ଗେ କୃପା ଦୃଷ୍ଟିରେ। ଆମେ ଜୀବନରେ ବହୁତ କିଛି ଚାହୁଁଛେ, ବହୁତ କିଛି ହେବନି, ମୋର ଏମିତି ହେବ, ମୋର ଭଜନ ହେବନି, ମୋ ଦେହ ଖରାପ, ଆରେ ବିଶ୍ୱାସ ଜଣଙ୍କର ଜୀବ କୃଷ୍ଣ ଦାସ, ଏଇ ବିଶ୍ୱାସ କରିଲେ ତାର ଦୁଃଖ ନାହିଁ, ରାଧା କୃଷ୍ଣ ବୋଲ ବୋଲ ବୋଲରେ, ଖାଲି ବିଶ୍ୱାସଟା କରୁନା, ଭଗବାନ ଅଛନ୍ତି, ଯେଉଁଦିନ ହେଲେ ମୋତେ ବି ସେ ପଚାରିବେ, ଯେଉଁଦିନ ହେଲେ କୃପା ଦୃଷ୍ଟି କରିବେ। ସେ ପିଲାଙ୍କୁ ସେ କହୁଥିଲି, ଦେଖ ତୁମେ ଯଦି ଭଗବାନଙ୍କୁ ବିଶ୍ୱାସ କରୁନ, ଭଗବାନ ତୁମ କାହିଁକି ବିଶ୍ୱାସ କରିବ, ତୁମେ ବିଶ୍ୱାସ କରୁନ ଯେ ଭଗବାନ ମୋତେ ଭକ୍ତି ଦେଇପାରିବେ, ଭଗବାନ କ'ଣ ଭାବୁଛନ୍ତି,
ये विश्वास करूनि जे मुँ तांको भक्ति देपारि मुँ काहीँकि तांको देवि सी त मते विश्वास करनि मुँ काहीँकि विश्वास करनि कृपा दृष्टिरे इच्छा जीव आमास निर्जर निवृणन सेथिपाइँ प्रतिदिन भगवानको दर्शन कराए अमृत दृष्टि कौन है आप कनकाचल 10,000-88,000 माइल पड़ जा भगवान केमती से भगवान कौन कले देखु देवता मैंने धन्य भक्त जो गरुड़ पीठ से बसिक जाए क्यों की वैकुंठ को सेत भगवान न था ध्रुव महाराज गला बेल भगवान थी पार्षद आसते ना कि भगवान बस मंदिर बस देवता असुर दी पक्ष बस समुद्र मंथन जगह को लेकिन गले ना प्रभुपद तात्पर्य पढ़ लिखी गिरीम चारुप्य गरुड़े हस्ते नैकेन लीलया आरुह्या प्रजजवधिम सुरासुर गणैवृत ये लीला रे भगवान देखोतले मोचे भगवान ए गोटी लीला रे भगवान पूरा तंगर भगवत लीला विष्णुंगर भगवत जो भगवत्ता को प्रतिपादित करछन गिरीम चारुप्य गरुड़े एक हस्तेन लीलया ए शब्द क्यों लगे दशम सुंदर लगे एक हस्तेन छत्र का लीलया छत्ता को छत्त को छोट पिला उठाती भगवान गोवर्धन सिंह उठे एक हस्तेन लीलया खेली खेली छतटा को उठे छत छतु कहले पे बुझे ये पलिथिन बिक्री हो छतु ये छतु कौन देखी टाउन देखु कि छतु जगन्नाथ कौट देखी हाँ हाँ ये बिक्री छतु देखी बिक्री छतु देखी छतु देख छतु ना कौन चाला घर छतु हुए ना चाला पुआल छतु हुए ये कौटे बिक्री छतु ये गोटे छत्र का छत्ता जमी छतु सेमती पिला पचारे क्षीर देखी चम्फेड छुआ देख नहीं कि पिला पचार क्षीर देखी ना हाँ देखी क्योंटे ना ओम्फेड क्षीर से गाई जे क्षीर दिए जानती क्षीर मान ओम्फेड ऐसी बिक्री बिक्री छतु देखी जाओ छतु सर छतु छत्र का बता ना छत्ता भड़े दिए ये कौन सब देखिए सब किसी देखिए सीधे महाराज कहते ना जे गाँ गाँव रुआ नुह से भागवत बुझीपर गाँवली लोक ही भागवत बुझीपर कारण सब गाँव में गाँवली उदाहरण भागवत अच्छे भगवान गाँव रोते ना भगवान दुखी रोते द्वारकापुर सीटी गला भगवान द्वारका सीटी गाला सब कानी रात गाई चर रोते गाँव रही के बढ़िया किच्छू का रात का जप कला मोर पांचटा बेल मन लगे जहाँ है राधारणी ड्रेसटा किए सिलई कर टेलर किए थे मन पड़ा कहीं हटात धोती पिंधे हाँ धोती तो बुणाबुणी हो राधारणी कहते राधारणी सब गोपी ड्रेस पिंधे बोले मुझे जानी कौन गोपी ड्रेस काटाकाटी करा पड़ो से कमी टेलर फेलर कमी किए थे कि आने से धन्य से राधारणी माप नौ थे तो राधारणी कौन जाऊ गोटे जाऊ न थे ना शाढ़ी पिंधु थे सी राधारणी शाढ़ी पिंधु थे आ कमी कौन कर भगवान गाँव रोते ना गहम पेशुले बिल मंगल ठाकुर देखु ना दामोदर सूत्र सब सब मैंने शुआ सारिक रखी थे शुआ सारी मैंने सब गोविंद दामोदर माधव कहते ग्रामीण जीवन गोटे बड़ सुंदर जीवन ये सब कौन ये सब जीवन प्रपा से वेस्ट भर्जिनियार कही तुम ये कौन से बाहर जिनस आ प्रपा विदेशी मान कही क्या 1977 यहाँ हूँ 1923 2023 है ना मुझे वर्ष भी जानी लिखला बेल डेट पचार वर्ष पचार गा किए मन रखुच प्रभात कहते तुम्हें किसी बाहर आणनी इलेक्ट्रिक रखनी प्रभात घर को सब जाऊे से प्रभु मुझे भेटी प्रभात कहते मो प्रभात मो घर को जाते मुझे काठ से घर करी प्रभात चल प्रभात घर गला बेल बसा चेयर ना से गोटे कह गए काठ कर दे पथर कारण वेस्ट भर्जिन पहाड़ था गोटे काठ उपर पकई आज्ञा से ही करते बर्तमान स्पार्क मानक काठ पकाचन ना तुम बढ़ी बढ़ी कुआ जीव तुम बढ़ी बढ़ी से ट्राइबल सिविलइेसन को जी जीव कुआ बापा से पूरा भुवनेश्वर देखा बेलू से कौन संग्रहालय से आदिवासी जिनस भल लगुच कारण से आदिवासी तुम कहनी आदिम मानव आम आम से जिन भल लगे पहाड़ गुंफा प्रकृति भल लगे ना तुम्हें प्लास्टिक गुड़ा कौन भल लगे प्रभात से जाते प्रभात गल कुकिंग कर काठ कुकिंग करके झील को प्रभात गेल करते प्रभात
ପ୍ରଭୁ ତୁମକୁ ଇନ୍ସପିରେସନ୍ ଦେଉଥିଲେ, ତୁମେ ସବୁବେଳେ ଏମିତି ବଞ୍ଚ, ପ୍ରକୃତିରେ ବଞ୍ଚ, ସିଟିକି ଯାଅନି। ପ୍ରଭୁ କହୁଥିଲେ ସିଟିରେ ପ୍ରଚାର କର, କ'ଣ କହୁଛ କଣ୍ଟ୍ରି ସାଇଡ଼, ତାଙ୍କୁ ବିଦେଶରେ କୁହନ୍ତି, କଣ୍ଟ୍ରି ସାଇଡ଼ରେ ରୁହ, ସିଟିକି ଯାଅ ପ୍ରଚାର କରିକି ଆସ, ତୁମେ ସେଠି ରହିଲେ ଭଜନ କରିପାରିବେନି। ପ୍ରଭୁ କାରଣ ବିଦେଶୀମାନଙ୍କର ଅଲଗା, କିନ୍ତୁ ଆମମାନଙ୍କୁ ତ ବଞ୍ଚିବାକୁ ପଡ଼ିବ, ଭଗବାନ ଏଠି ଅଛନ୍ତି, ଆମେ କୁଆଡ଼େ ଛାଡ଼ିକି ଯିବା। କିନ୍ତୁ ସବୁବେଳେ ଲୋକମାନଙ୍କୁ ପ୍ରେରଣା କରନ୍ତି ସେମାନେ ଗ୍ରାମୀଣ ଜୀବନ, କାରଣ ଗ୍ରାମୀଣ ଜୀବନଟା ହେଉଛି ସରଳ ଜୀବନ, ସମୟ ମିଳିବ, ଆଉ ଏଇ ଯେଉଁ ଅଫିସ୍ ଲାଇଫ୍ରେ ସମୟ ମିଳିବନି। ସେଥିପାଇଁ ସବୁ ଭକ୍ତମାନେ ଦୀକ୍ଷା ନିଅନ୍ତି, ସମସ୍ତେ ଗୋଟେ ଚ୍ୟାଲେଞ୍ଜ, କ'ଣ କରିବି ଭଜନ, ମାନେ ଭଜନ କେମିତି କରିବି, ତୁମେ 12 ଘଣ୍ଟା କାମ କଲା, ତୁମ ମୁଣ୍ଡ ତ 12 ଘଣ୍ଟା ରହିଗଲା ମେଟେରିଆଲ ଜିନିଷରେ, ଆଉ ଅଛି କ'ଣ, ଖାଲି ଅଛି ଟାୟାର୍ଡ଼ନେସ୍ଟା ଅଛି, ସେତିକି ଯାହା ଚାଣ୍ଟିଂ କରିବ। ଘରେ ସେମିତି ନାହିଁ, ଘରେ ଧାନ କାଟୁଛନ୍ତି, ମୁଁ ଦେଖିଛି ଆମର ସେ ଧାନ ପାଖରେ କାଟୁଛନ୍ତି, ମୁଁ ପଚାରେ କେବେ ଧାନ କାଟିବ, ବାବା ଯାଉ ଆଉ 10 ଦିନ ପାଗ ତ ଭଲ ଅଛି, ଆଉ ଧାନ ଗଦା ମାରିଦେଉଛନ୍ତି ପଳାଉଛନ୍ତି ବାସ୍, ଧାନ 10 ଦିନ ପରେ। ସେ ଚାଷୀ ଏକମାତ୍ର ମାଲିକ, ଆଉ ସମସ୍ତେ ଚାକର, ମୁଁ ଦେଖୁଛି ଆଉ ତାଙ୍କ ଇଚ୍ଛା ହେଲା ରହୁଛନ୍ତି, ନା ଜମି ପଡ଼ିଆ ପକାଇ ଦେଉଛନ୍ତି, ସବୁ ଭଲ। ଲୋକମାନଙ୍କୁ କହିବା ଦରକାର ତୁମେ ସବୁ ଚାଷ କର, ଗାଈ ରଖ, ତୁମେ ସୁଖରେ ରହିବ। ସମସ୍ତେ ଚାକିରି କରିବେ ମାନେ ନାହିଁ, ଭଗବାନ ନା ଭଗବାନ ଏକ ଏ ଲୀଲା ଆଇ ଏ ଛତୁକତର ଆଣିକି ପଳାଇଗଲି, ଗୋଟେ ହାତରେ ଭଗବାନ ଉଠାଇଦେଲେ, ସର୍ବଶକ୍ତିମାନ ପ୍ରମାଣିତ କରୁଛନ୍ତି ସବୁ ଦେବତା ଅସ୍ତ୍ରମାନଙ୍କର ଯେଉଁ ବଳ, ଭଗବାନ ଗୋଟେ ଅଙ୍ଗୁଠିର ବଳ, ସେତି ଏକ ହସ୍ତେ ଲୀଲୟା ଖେଳି ଖେଳିକି ଆରୁହ୍ୟ ପ୍ରଜଜ ଅବୁଧିମ ଗରୁଡ଼ର ଉପରେ ରଖିଦେଲେ ଏକ ହସ୍ତରେ, ଅସୁରାସୁର ଗଣ ବୃଦ୍ଧି, ବଡ଼ ସୁନ୍ଦର ସିନ୍ ଏଇଟା, ବଡ଼ ବଢ଼ିଆ ଦୃଶ୍ୟ, ଗରୁଡ଼ ମଝିରେ ରହିଛନ୍ତି, ଗରୁଡ଼ କେଉଁଠି ରଖିଥିବେ ଜାଣିବେ, ସେ ବେକ ପାଖରେ ବୋଧେ ରଖିଥିବେ, କେଉଁଠି ରଖିଥିବେ, ସେ ଆଗରେ ରଖିଥିବେ କାହାକୁ, ମନ୍ଦରକୁ ବସିଥିବେ ଭଗବାନ ତା ପାଖରେ, ଦୁଇ ପଙ୍ଖରେ ବସିଛନ୍ତି କିଏ, ଅସୁରମାନେ ବସିଗଲେ ଗରୁଡ଼ ଉପରେ, କାହିଁକି ବସିଲେ, ଆଜି ସେ ପଢ଼ିଲା ବେଳେ ମନକୁ ଆସିଲା, ଅସୁରମାନଙ୍କର ଆଜି ଭାଗ୍ୟ ହେଲା ଭଗବାନଙ୍କୁ ଦର୍ଶନ କରିବା, ଗରୁଡ଼ ଉପରେ ବସିବା, କେବଳ ତାଙ୍କର ବାପା ଜଣେ ଭକ୍ତ, ଭକ୍ତ ସମ୍ବନ୍ଧ ଥିଲେ ଯେତେ ଖରାପ ଲୋକ ହେଲେ ବି ତୁମେ କେବେ ବି ଭଗବାନଙ୍କୁ ଦେଖିପାରିବ। କଶ୍ୟପଙ୍କର ବଂଶଜ ନା, ତାଙ୍କର ପୁତ୍ର ନା, ଆଜି ଗରୁଡ଼ ପଠିଲେ ବସ ଭଗବାନଙ୍କୁ, ଭଗବାନ ତାଙ୍କୁ ବସେଇଲେ, ଭଗବାନ ଏଠି ଦେଖେଇଲେ, ମୁଁ ସର୍ବଶକ୍ତି ମା ଚାଲି, ମୋ ବିନା କୌଣସି କାର୍ଯ୍ୟ ହେବନି। ସମୟ ହେଇଗଲେ, ଆଚ୍ଛା ଭଗବାନଙ୍କର ଶକ୍ତି ଦେଖିଲେ ଜଣକ, ତାପରେ ବର୍ତ୍ତମାନ ଭଗବାନଙ୍କର ବାହନର ଶକ୍ତି ଦେଖ, ଗରୁଡ଼ର ଶକ୍ତି ଦେଖ। ଅବରୂପ୍ୟ ଗିରିସ୍କନ୍ଦା ସୁପର୍ଣ୍ଣ ଅପତତାମ୍ବର ଯଜୌ ଜଲାନ୍ତ ଉତ୍ସୃଜ୍ୟ ହରିଣାମ ସବିସର୍ଜିତ। ଆଚ୍ଛା ସମୁଦ୍ର କୂଳରେ ନେଇକି ଭଗବାନ ରଖିଲେନି, ପୁରା ନେଇଗଲେ କେଉଁଠିକି, ଗରୁଡ଼ ପୁରା ଫ୍ଲାଇଟ୍ ଭଳିଆ ଯାଇକି ଲ୍ୟାଣ୍ଡିଂ, ଏ ତାଙ୍କର ତ ଲ୍ୟାଣ୍ଡିଂ କରିବ, ସେ ଭୂମି ହେଲେ ଲ୍ୟାଣ୍ଡିଂ କରିବ, ନହେଲେ ସେଠି ହେଲେ ଘୁରିକି ବୁଲିବ, ଗରୁଡ଼ ସେ ଠିଆ ହେଇଗଲେ ସେମିତି। ବର୍ତ୍ତମାନ ଭଗବାନ ଓହ୍ଲେଇଲେନି, ଗରୁଡ଼କୁ ଠାରି ଦେଲେ, ତୁମେ ଓହ୍ଲା, ଦେବତା ଅସୁରମାନେ ଦେଖନ୍ତୁ ମୋ ବଳ ହାତରେ କ'ଣ ଦେଖିଲେ, ତୁମ ଚଞ୍ଚୁର ବଳ ଦେଖନ୍ତୁ, ଚଞ୍ଚୁ ମାନେ କ'ଣ ଥଣ୍ଟ, ଓଡ଼ିଆରେ ଥଣ୍ଟ କୁହନ୍ତିନି, ଗରୁଡ଼ ଥଣ୍ଟରେ ଉଠେଇଲେ କାହାକୁ, ମନ୍ଦରକୁ ଉଠେଇଲେ, ସମୁଦ୍ର ଭିତରେ ଥୋଇଦେଲେ, ଏମିତି ଦେବତା ଅସୁର ବୋକା ହିଁ ଚାହିଁଛନ୍ତି, କେତେ ବଳବାନ ଭଗବାନଙ୍କର। ଅବରୂପ୍ୟ ଗିରି ସ୍କନ୍ଦାତ୍, ଭଗବାନଙ୍କର ତାଙ୍କ ସ୍କନ୍ଦରୁ ଗିରିକୁ ଅବରୂପ୍ୟ ସୁପର୍ଣ୍ଣ ପତତାମ୍ବରମ, ପତତାମ ସୁପର୍ଣ୍ଣମ ଗରୁଡ଼, ଯେ ପକ୍ଷୀମାନଙ୍କ ଭିତରେ ଭଗବାନ କେମିତି କହିଛନ୍ତି, ମୁଁ ପକ୍ଷୀମାନଙ୍କ ଭିତରେ ଗରୁଡ଼, ଗୀତାରେ କହିନାହାନ୍ତି କ'ଣ, ପକ୍ଷୀମାନଙ୍କ ଭିତରେ ଗରୁଡ଼, ହଁ ବୈନତେଷ ପକ୍ଷୀଣ, ପଶୁମାନଙ୍କ ଭିତରେ ମୁଁ ହେଉଛି ସିଂହ, କହିନାହାନ୍ତି ମୃଗାଣ ମୃଗେନ୍ଦ୍ରିୟ ହମ, ଭଗବାନ ତାଙ୍କ ବିଭୂତି ଗୁଡ଼ା ଦେଖାଉଛନ୍ତି ଆଉ, ତେଣୁ ଚଞ୍ଚୁରେ ଆଣି ତଳେ ରଖିଦେଲେ, ଯଜୌ ଜଲାନ୍ତ ଉତ୍ସୃଜ୍ୟ, ଜଲୌ ଯଜାନ୍ତ ଉତ୍ସୃଜ୍ୟ ହରିଣାଶ ବିସର୍ଜିତ, ସବିସର୍ଜିତ ପ୍ରେଷିତ ପଳା। ପ୍ରପାତି ତାତ୍ପର୍ଯ୍ୟ ଲେଖିଥିଲେ ଆପଣ ପଢ଼ି ନେବେ, ଗରୁଡ଼କୁ କହିଦେଲେ ତୁମେ ଓହ୍ଲେଇଦେଲ, ବର୍ତ୍ତମାନ ଏଠୁ ପଳାଅ, କାହିଁକିନା ବାସୁକି ଆସିବ, ତୁମେ ରହିଲେ ଆମେ ବାସୁକି ଆସିବେ। ଭଗବାନ କେମିତି ମ୍ୟାନେଜ୍ କରୁଛନ୍ତି ଦେଖୁଛନ୍ତି,
ଛେଳିକି ବାଘକୁ ସିଂହକୁ ସମସ୍ତେ ଗୋଟେ ତୁଠରେ ପାଣି ପିଇକି ଚଳୁଛୁ, ଯିଏ ସଂସାର କରିବ ଯିଏ ମଠ ଚଳାଇବ ଏଇଭଳିଆ ଆଜ୍ଞା ସମସ୍ତଙ୍କୁ ଗୋଟେ ତୁଠରେ ପାଣି ପିଇବାକୁ ପଡ଼ିବ। କେତେ ମ୍ୟାନେଜ୍ କରୁଛନ୍ତି, ଦେବତା ଅସୁରଙ୍କ କାନ୍ଧରେ ବସେଇକି ଆଣିଲେ, ଦୁଇ ଜଣଙ୍କୁ ବର୍ତ୍ତମାନ ଅମୃତ ସିଏ ଜୟ କରି ନେଇଛନ୍ତି, ତାଙ୍କୁ ଅମୃତ ପିଇବେ, ଭଗବାନ ସୁଖରେ ଅଛନ୍ତି। ସେନେ ଭକ୍ତକୁ ଦେଖିଲେ ଟିକେ ସୁଖୀ ହୁଅନ୍ତି, କମ୍ ସେ କମ୍ ଭକ୍ତ ଟିକେ ନାମ କୀର୍ତ୍ତନ କରୁଛି, ଇଏ କିଛି ମଗାମଗି କରୁନି, ମୋ ଭକ୍ତ ଟିକେ ମୋତେ ଭଲ ପାଉଛି। ନହେଲେ ମ୍ୟାନେଜମେଣ୍ଟ କରିବା କେତେ କଷ୍ଟ ବିଷ୍ଣୁଙ୍କର ଦେଖନ୍ତୁ। ଗରୁଡ଼ ସବୁ କାମ କଲା ପରେ ଗରୁଡ଼ କହିଥିଲେ, ପ୍ରଭୁ ମୁଁ ଟିକେ ଦେଖିବି ସମୁଦ୍ର ମନ୍ଦିର, କହିଲେ ତୁ ପଳା, ତୁ ଦେଖିନି ବା, ତୁ ପଳାନି, ଏଠି ତୁମେ ରହିଲେ କିଛି କାମ ହେବନି, କାରଣ ବାସୁକି ଆସିବନି। ପ୍ରଭୁଜୀ ତାଙ୍କ ତାତ୍ପର୍ଯ୍ୟ ଲେଖିଛନ୍ତି, ଦି ଲର୍ଡ ଇଜ୍ ନୋନ୍ ଆଜ୍ ଯୋଗେଶ୍ୱର ବିକଜ୍ ଅଫ୍ ହିଜ୍ ଓମ୍ନିପୋଟେଣ୍ଟ, ବିକଜ୍ ଅଫ୍ ହିଜ୍ ଓମ୍ନିପୋଟେଣ୍ଟ। ତାଙ୍କର କ'ଣ ଓମ୍ନିପୋଟେଣ୍ଟ ଓଡ଼ିଆଡ଼େ କ'ଣ କୁହାଯିବ, ତାଙ୍କର ଅଚିନ୍ତ୍ୟ ଶକ୍ତି ହେତୁ ସେ ହେଉଛନ୍ତି ଭଗବାନ। ଇଫ୍ ହି ଲାଇକ୍ସ ହି କ୍ୟାନ୍ ମେକ୍ ଏନିଥିଙ୍ଗ ଲାଇଟର ଦ୍ୟାନ୍ କଟନ୍ ଅର୍ ହେଭିୟର ଦ୍ୟାନ୍ ଦି ୟୁନିଭର୍ସ। ସେ ଯଦି ଚାହିଁବେ ସବୁ ଜିନିଷକୁ ତୁଳା ଭଳି ହାଲୁକା କରିଦେଇପାରିବେ, ଆଉ ବିଶ୍ୱ ଭଳି ଭାରି କରିଦେଇପାରିବେ। ତେଣୁ ଗରୁଡ଼ ଉଠେଇଛନ୍ତି, ଯାହା ସବୁ କରିଛନ୍ତି ବାହାରେ ଭଗବାନ କରିଛନ୍ତି, ସେ ସବୁ ସବୁ ତାଙ୍କର ଶକ୍ତି, ସେ ଚାହିଁଲେ ସବୁ କରିଦେବେ। ଖାଲିକି ଶୁଣିବ ସମୁଦ୍ର ମନ୍ଥନ, କିନ୍ତୁ ଦେବତାମାନେ ବୋକା ଏମିତିକା, ଅସୁର ସମସ୍ତେ ବୋକା ହେଇଛନ୍ତି, ବୁଦ୍ଧି କାହାର ନାହିଁ, ଆମର ହିଁ ବୁଦ୍ଧି ନାହିଁ, ଏ ପ୍ରଭୁଙ୍କ ବୁଦ୍ଧିରେ ଚାଲିଛେ ନା, କେତେବେଳେ କ'ଣ ବୁଡ଼ିଯିବ ସମୁଦ୍ର ମନ୍ଥନ ହଉ, ଦେଖିଲାକୁ ଗଲାଣିରେ ବାପ ମନ୍ଦର ପର୍ବତ ମନ୍ଥନ ହବ, ଜଳ ଭିତରେ ଓହ୍ଲେଇଲେ, ଓହ୍ଲେଇଲା ପରେ ମନ୍ଥନ କରିବେ ନା, ବାସୁକି ଆସିବ, ରହିବ ତା ଆଧାର କେଉଁଠି ଅଛି, ପାଣି ଭିତରେ ପଳେଇଲା, ଅନୁ ଅନୁ ଜଳ ଭିତରେ ବୁଡ଼ିଗଲେ, ସେଠି ପଡ଼ିଲା, ତାକୁ ଭଗବାନ ଉଠେଇକି ଆଣିଲେ, ଏଠି ଭଗବାନ ଛାଡ଼ି ଦେଇକି ଗଲେ, କହିଲେ ଠିକ୍ ଅଛି ତୁମେ ରଖ ମୁଁ ଚାଲିଲି, ଗରୁଡ଼କୁ ପଠେଇ ଦେଇକି ଭଗବାନ ତ ଚାଲିଲେ, ଦେଖିଲା କି ବୁଡ଼ିଗଲେ, ପୁଣି ଦେବତାମାନେ ହାଏ ଗଲାରେ ଗଲେ ଗଲା ଗଲା କୁଆଡ଼େ ଗଲା, ଏତେ କଷ୍ଟ ଉଠେଇକି ଆଣିଲେ, କ'ଣ କ'ଣ କରିବା କ'ଣ କରିବା ସମୁଦ୍ର ମନ୍ଥନ, ପୁଣି ଭଗବାନ ମନ ସେଇ ପଡ଼ିଲେ, ପୁଣି ଭଗବାନ ଆସିଲେ, ଭଗବାନ ସେଇଠି ଥିଲେ, ଅଯୋଧ୍ୟ ଭଗବାନ ସାଙ୍ଗେ ସାଙ୍ଗେ କୁର୍ମ ରୂପ ଧରିଲେ। ପ୍ରଭୁ କେତେ ଏଥିରେ କ'ଣ ବୁଝୁଛନ୍ତି ନାହିଁ, ଲୀଳା ନୁହେଁ, ଆମକୁ ଭଗବାନ ଏଇଭଳି ସାହାଯ୍ୟ କରିବେ, ଖାଲି ବଚନ ମୋତେ ମାନିକି ଚାଲ, ଅଚିନ୍ତ ଶକ୍ତି ପ୍ରଭାବରେ ସେ ଆମକୁ ସବୁବେଳେ ଆମ ପାଖରେ ରହିବେ। ଆମର ଓଡ଼ିଆରେ ଗୋଟେ ଭକ୍ତ ପାଖରେ ଛାଇ ଭଳିଆ ସେ ରୁହନ୍ତି, ଅର୍ଜୁନଙ୍କର ଆଦିପୁରାଣ ଲାଗୁଥିଲେ, ଆପଣ ଛାଇକୁ ଆପଣ ଅଲଗା କରିଦେଇପାରିବେ, ଆଦିପୁରାଣ ନା, ହଁ ଆଦିପୁରାଣ, ଛାଇ ଏବ ସତତମ ହରି ସେଥିରେ ଅଛନ୍ତି, ଆଉ ସେ ତ ପ୍ରୟୋଗ ଭାଗବତ କଥା ହେଲେ ବହୁତ ଦେଖିବାକୁ ପଡ଼ିବ, ସେଟା ସବୁ ରହୁଛି ନା, ସ୍ମୃତିରେ ପଳାଉଛି, ଆଜିକାଲି ଆଉ ବେଶୀ ହେଉନି ଭାଗବତ କଥା, ହରି ଛାୟା ଭଳିଆ ଥାନ୍ତି। ଭକ୍ତ କେମିତି ମୋତେ ଉଦ୍ଧାର କରିବେ, ତାଙ୍କ ସେ କେମିତି ଦେଖନ୍ତୁ ଅଚିନ୍ତ ଶକ୍ତି ବେଳରେ, ଦେବତା ଅବସର ଯାହା ଜାଣିପାରୁନାହାନ୍ତି, ଆମେ କ'ଣ ଜାଣିବା, ଆମେ କେମିତି ଗୋଲୋକ ବୃନ୍ଦାବନ ଯିବା, କେମିତି ତାଙ୍କୁ ଦର୍ଶନ କରିବା, କେମିତି ନାମ ପ୍ରଭୁ ଆମକୁ ଉଦ୍ଧାର କରିବେ, ସବୁ ତାଙ୍କର। ସେଥିପାଇଁ ମହାପ୍ରଭୁ ଗୋଟେ ସରଳ ସୂତ୍ର ଦେଲେ, ଶରଣାଗତ ହେଇଯା, କୃଷ୍ଣ ମୁଁ ତୁମର, କୃଷ୍ଣ ତୁମାର ହଉ ଯଦି ବୋଲେ ଏକ ବାର, ତାପରେ ମାୟା ବନ୍ଦ ହୋଇତେ କୃଷ୍ଣ ତାରେ କରେ ବାର, ଥରେ କେହି ହାତ ଟେକି କହୁଛି ପ୍ରଭୁ ମୁଁ ଆପଣଙ୍କର, ତାକୁ ଭଗବାନ ଏ ମାୟାବନ୍ଧରୁ ଉଦ୍ଧାର କରି, ଆଉ ଯେଉଁ ଭକ୍ତ ଷୋଳମଳା ଜପ କରୁଛି ତାକୁ ଭଗବାନ ଉଦ୍ଧାର କରିବେନି, ସେ ବିଶ୍ୱାସ ରଖିବା ଦରକାର ନା, କୃଷ୍ଣ ମୁଁ ଯାହା ବି ହେଲେ ମୁଁ ଆପଣଙ୍କର, ଏଇ ଅଭିମାନ ହିଁ ଆମକୁ ଏ ସଂସାର ଉଦ୍ଧାର କରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଠି କଥାକୁ ବିଶ୍ରାମ ଦେବା, ଗ୍ରନ୍ଥରା ଶ୍ରୀମଦ୍ ଭାଗବତମ୍ କି ଜୟ, ଶ୍ରୀଲ ପ୍ରଭୁପାଦଜୀ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ଶ୍ରୀ ଶ୍ରୀମ ରାଧାଗୋବିନ୍ଦ ଦାସ ଗୋସ୍ୱାମୀ ମହାରାଜ କି ଜୟ, ସମ୍ବିତ ବୈଷ୍ଣବ ଭକ୍ତବୃନ୍ଦ କି ଜୟ, ନେତା ଏକ ପ୍ରମାନନ୍ଦେ ହରି ହରି।